श्रीमद गौर गोविंद गोस्वामी गुरुदेव अभय चरण कमल तले निज को समर्पित करी तंकर चरण कमल तले दंडवत प्रणाम पूर्वक
ଏବଂ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ସୁଷମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ କୃପା ଭିକ୍ଷା କରି ଏବଂ ପ୍ରଣତି ନିବେଦନ କରି ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କ କୃପାରୁ ଆମମାନେ ଦୀର୍ଘ ତିନି ଦିନ ଧରି ଭଗବାନଙ୍କର ଭକ୍ତଙ୍କର ଲୀଳା ବିଶେଷ କରି ପାଣ୍ଡବମାନଙ୍କର ଲୀଳାକୁ ଆମମାନେ ଶ୍ରବଣ କରୁଛେ। ତେବେ ଗତକାଲି କଥା ଯେଉଁଠି ବିଶ୍ରାମ ଥିଲା ତାର ସମ୍ୟକ ସୂଚନା ଦେଇ ଆମମାନେ ଆଗକୁ ଯିବା। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ଶୟନ କରିଥିବା ଅବସ୍ଥାରେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ନିହତ କରିଛନ୍ତି ଏବଂ ଏହି ସମ୍ବାଦ ପାଣ୍ଡବମାନଙ୍କର ଶିବିରରେ ପହଞ୍ଚିଲା ପରେ ଏକ ଶୋକର ଛାୟା ଖେଳିଯାଇଛି ଏବଂ ପାଣ୍ଡବମାନେ ଆତତାୟୀ ଅଶ୍ୱତ୍ଥାମାର କାର୍ଯ୍ୟ ବୋଲି ଜାଣିକି ସମସ୍ତେ ଅଶ୍ୱତ୍ଥାମାକୁ ଆକ୍ରମଣ କରିବା ପାଇଁ ଯାଉଛନ୍ତି, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ଅର୍ଜୁନ ହିଁ ଯାଉଛନ୍ତି ଏବଂ ଭଗବାନ ଅର୍ଜୁନଙ୍କ ରଥ ହିଁ ବସିଛନ୍ତି। ଏବଂ ଅତି ନିକଟରେ ଦେଖି ଅଶ୍ୱତ୍ଥାମା ଯେ ଶିଶୁବଦ୍ଧ କରିଛି ବାଲଘାତି ଆତତାୟୀ, ସେ ବ୍ରହ୍ମବନ୍ଧୁ କ'ଣ କଲେ ନା ଭୟରେ ବ୍ରହ୍ମାସ୍ତ୍ରକୁ ଛାଡ଼ିଦେଲେ, ଗତକାଲି ଆମେମାନେ ଶୁଣୁଥିଲୁ। ଏବଂ ଯେଉଁ ବ୍ରହ୍ମାସ୍ତ୍ରର ପ୍ରୟୋଗ ସେ ଶିଖିଛନ୍ତି କିନ୍ତୁ ଉପସଂହାର ଶିଖିନାହାନ୍ତି, ଫେରିବାକୁ କେମିତି ପଡ଼ିବ ସେ ଜାଣନ୍ତି ନା। ଏବଂ ପିତା ଜାଣନ୍ତି ଏ ଚପଳ ମତି ସଦୃଶ ବାଳକ, ଦ୍ରୋଣାଚାର୍ଯ୍ୟ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ଉପସଂହାର ବିଦ୍ୟା ଶିଖେଇଲେ ନା। ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କଦାପି ମୋର ପୁତ୍ର, ଯେହେତୁ ତାକୁ ମୁଁ ଉପସଂହାର ବିଦ୍ୟା ଶିକ୍ଷା ଦେଇନି, ସେ କଦାପି ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବେ ନା। କେବଳ ଅର୍ଜୁନଙ୍କ ସହିତ ଈର୍ଷାନ୍ୱିତ ବୋଲି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିଖେଇଦେଲେ ପ୍ରୟୋଗଟା, କିନ୍ତୁ ପ୍ରାଣନ୍ତ ଜୀବନର ମନୁଷ୍ୟର ଅତିପ୍ରିୟ ହେଉଛି ପ୍ରାଣ। ପ୍ରାଣ ଧନପ୍ରିୟ ନା ପ୍ରାଣପ୍ରିୟ? ବର୍ତ୍ତମାନ ପ୍ରାଣପ୍ରିୟ କୁହାଯାଇପାରିବନି, କଳିଯୁଗରେ ଧନ ହିଁ ପ୍ରିୟ। ଅଲଗା ଯୁଗରେ ପ୍ରାଣପ୍ରିୟ ଥିଲା, କିନ୍ତୁ କଳିଯୁଗରେ ଧନ ପ୍ରିୟ। ଲୋକ ତ ପ୍ରାଣକୁ ବି ବାଜି ଲଗେଇ ଧନ ରୋଜଗାର କରୁଛନ୍ତି ନାଇଁ। ଶରୀରଟା ଆପଣଙ୍କର ସୁସ୍ଥ ରହିଲେ ତ ଆପଣ ବଞ୍ଚିବେ ନା। ବର୍ତ୍ତମାନ ତ ଲୋକ ଶରୀରକୁ ବାଜି ଲଗେଇ ହିଁ ଧନ ରୋଜଗାର କରୁଛନ୍ତି। ଶରୀର ଗୋଟେ ଯନ୍ତ୍ର, ଯେଭଳି ଆପଣ ଗୋଟେ ମେସିନ୍ ରଖିଛନ୍ତି, ଆପଣ ମେସିନ୍ର ନିୟମ ହିସାବରେ ଚାଲିବେ, ଆପଣଙ୍କ ନିୟମ ହିସାବରେ ମେସିନ୍ ଚାଲିବେନି। ଯେଉଁ ଜିନିଷ ବାହାରିଛି ମୋବାଇଲଟା ହଉ କମ୍ପ୍ୟୁଟରଟା ହଉ, ତାର ରୁଲ୍ସ ଆଣ୍ଡ ରେଗୁଲେସନ, ତାର ଫିକ୍ସ ଯାହା କୁହାଯାଏ ମେକାନିଜିମ ଅଛି, ଆପଣ ତା ହିସାବରେ ଚଲେଇବାକୁ ପଡ଼ିବ। ଏ ଶରୀର ଗୋଟେ ଶୃଙ୍ଖଳ ଜିନିଷ, କିନ୍ତୁ ମନୁଷ୍ୟ ବର୍ତ୍ତମାନ ଧନକୁ ଏତେ ପ୍ରିୟ କରିଛି, ସେ ପ୍ରାଣକୁ ବି ବାଜି ଦେଇଦେଉଛି, ପ୍ରାଣକୁ ବାଜି ଦେଇ ବହୁ କାମ କରାଯାଉଛି। ଆଉ ଅଶ୍ୱତ୍ଥାମା ତ ବ୍ରାହ୍ମଣ କୁମାର, ପ୍ରାଣ ଏତେ ପ୍ରିୟ ଲାଗିଲା, ସେ ଜାଣିଲେ ଯେ ମୁଁ କେବେ ହେଲେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ଅଛନ୍ତି, ଆଉ କୌଣସି ଅସ୍ତ୍ର ଦ୍ୱାରା ବର୍ତ୍ତମାନ ମୁଁ ଅର୍ଜୁନଙ୍କୁ ପରାହତ କରିପାରିବିନି। ସେଥିପାଇଁ ବ୍ରହ୍ମାସ୍ତ୍ର ନିକ୍ଷେପ କରିଦେଲେ, ପ୍ରୟୋଗ କରିଦେଲେ, କିନ୍ତୁ ଉପସଂହାର ଜାଣନ୍ତି ନା। ଗତକାଲି ଶୁଣୁଥିଲେ ଏ ବିଶାଳ ପୁଞ୍ଜ ଆଲୋକକୁ ଦେଖିକି ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସ୍ତୁତି କାଲି ଶୁଣୁଥିଲେ, କୃଷ୍ଣ କୃଷ୍ଣ ମହାବାହୁ ଭକ୍ତାନାମ ଅଭୟଂ କରମ ତ୍ୱମେକ ଦେହମାନାନାମ ଅପବର୍ଗ ଅସି ସଂସ୍କୃତି। ହେ କୃଷ୍ଣ, ଆପଣ ଆପଣ ଭକ୍ତକୁ ରକ୍ଷା କରନ୍ତି, ଆପଣ ଏ ଜଗତକୁ ଆସିଛନ୍ତି, ଭକ୍ତମାନଙ୍କୁ ଆପଣଙ୍କ ବନ୍ଧୁମାନଙ୍କୁ ଏଇ ଅବତାରରେ ବିଶେଷ ଭାବରେ ଆନନ୍ଦିତ ଦିଅନ୍ତି, ଆପଣ ମାୟାକୁ ପରାସ୍ତ କରିଛନ୍ତି, ଆପଣ କୈବଲ୍ୟ ସ୍ଥିତ ଆତ୍ମନି। ଏଇଭଳି ସ୍ତୁତି ପରେ ପଚାରିଲେ ଇଏ କ'ଣ ଆସୁଛି? ଭଗବାନ କହିଲେ ବ୍ରହ୍ମପୁତ୍ର ଦ୍ରୋଣପୁତ୍ର ଅଶ୍ୱତ୍ଥାମା ବର୍ତ୍ତମାନ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଏ ବ୍ରହ୍ମାସ୍ତ୍ରକୁ ନିଷ୍ଫଳ କର। କାଲି ଶୁଣୁଥିଲେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଦେଲା ପରେ ଅର୍ଜୁନ ଉଭୟ ବ୍ରହ୍ମାସ୍ତ୍ର
तेज जो ब्रह्मांड को ग्रास करने को बसला भगवान मत नहीं आप जानते महाभारत एभली प्रसंग अच्छा व्यासदेव से निकटरे थिले महाभारत युद्ध समय रे बहुत लोकंकर प्रश्न आसे व्यासदेव केमती लिखिले गीता व्यासदेव महाभारत युद्ध समय रे उपस्थित थिले गीता को श्रवण करिसंती एमती लेखि नांती लोक माने जेहेतु साधारण लोक माने जेहेतु पढ़ी पारु नांती तांको समय नाही से भाव त हम व्यासदेव लिखि देछि मु आमे भी लिखि देबो किछि नाही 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 व्यासदेव भगवत गीता को सुनी भगवान कहला बेले योद्धा मान भी सुनी अर्जुन युद्ध बंद है अर्जुन को उपदेश चली समस्त श्रवण कर महाभारत युद्ध थी व्यासदेव देखले जो ये ब्रह्मास्त्र को प्रयोग करदे व्यासदेव से मुनि मान सहित बस हरिकथा आलोचना कर चपल कुमार अश्वत्थामा तुम्हें कौन करो ताको उपसंहार शीघ्र कर जानिछ ये अस्त्र अर्थ कौन ये विश्व को ध्वंस कर सृष्टि को ध्वंस कर व्यासदेव ये कहीकि व्यासदेव जानि नथिले जे जे अंकर पिता उपसंहार बा ब्रह्मास्त्र को फेरेबार विद्याटा को देना व्यासदेव बहु हर्षना करी चपल बालक तुम्हें चपल बालक भली काम करुछ ब्रह्मास्त्र को छाड़ी एभली गाली दे व्यासदेव चलीगले एवं भगवान का निर्देश रे उभय अस्त्र को उपसंहार करी बंधा गला काली काली सुनुथले इड कथा विश्राम थिला भगवान कर भगवान तो रथरे दंडायमान हैछंती उपवेशन करिछंती अर्जुन बांधिले पशु रसनय अजथा जाग्ञी का पशु को यज्ञ रे बलि देवा पाई पशु को जेमती बंधा हेता अश्वत्थामा जे द्रोणंकर पुत्र जहांकर चरण कमल कले अर्जुन पड़ा दरकार ये क्षत्रिय से ब्राह्मण किंतु कर्म व्यक्ति को सम्मान दिए जाति सम्मान दिए कहीं जाति कूल ये गर्व को नहीं संसार रे से सम्मान योग्य हो पार कर्म आम क्यों कर्म करुचे कर्म द्वारा जन लोक पूजित हुए कर्मरे हनुमान ये जाति खोजा हनुमान क्यों जाति रे आज्ञा पशु कपी चंचल कामी से पूज्य कहार पूज्य मनुष्य मानकर ना देवता मानकर ना हरिंकर पूज्य रामजी सबसे आदर प्रिय पात्र हनुमान जाति रे कई बड़ हुए नी कि मानव जाति रो कि पुणी मानव भितर किए अलग जाति रो कि देवता जाति रो बड़ कर्म रे हम जाति कूल कौन कर उच्च पदवी नहीं कि गर्व करवा उचित ना अश्वत्थामा ब्राह्मण कूल जन्म है पूज्य अवस्तु कितु बंधा गला पशु रसनया जथा बांधी भगवान कहले कौन धर्मविद व्यक्ति कौन सी बाड़क को हत्या करते अर्जुन तुम्हें आपको हत्या करो भगवान काली सुनु भगवान केते नीति दौले अर्जुन बिल्कुल सुनु ना अर्जुन वैष्णवता को देख भगवान परीक्षा कर जो मैंने वैष्णव हे जो मैंने विष्णु भक्त हे से चाहे राम भक्त हूँ चाहे कृष्ण भक्त हूँ चाहे बरांगर भक्त हूँ चाहे नृसिंह भक्त हूँ चाहे जगन्नाथ भक्त हूँ परीक्षा जीवन आसव कारण बिना परीक्षा क्या को संसार किसी फल मिले मिली जी आज चाकरी पाई पचारे सी भी परीक्षा दे बिना परीक्षा क्या कुछ दि जावन संसार संसार नियम भौतिक जगतर नियम आध्यात्मिक जगतर नियम यू हैव टू फेस एग्जामिनेशन परीक्षा आसव जीवन भक्त जीवन भी परीक्षा आसे पुणी भक्त जीवन परीक्षा संसार लोक करती ना किए करती भगवान भगवान परीक्षा करेंगे आपन गोटे सुना नहीं जा दुकान को बढ़िया शीघ्र नहीं सुना देखेदे से नहीं कस एसीड दे कस कते क्यारेट सुना ठीक ओरिजिनल कि ना भगवान भक्त को वैकुंठ को नवा पूर्व टेस्ट करिए अर्जुन को टेस्ट करुछन वर्तमान चल आपको हत्या कर ये ब्रह्मबंधु ये बालक मान हत्या करतताई
अर्जुन न शुणिले गत काल कथा विश्राम थिले प्रतिश्रुतम च भवता पांचाले श्रुणवता मम आहरिष्ये शिरस्तस्य जस्ते मानिनी पुत्रः। तुम्हें कही ना पांचाली की हे मानिनी हे भद्रे प्रमुजामी भद्रे हे भद्रे तुमार दुख को मु दूर करी ए द्रोणपुत्र अश्वस्थामार मस्तक को आणी मु तुम पाखरे पहुंचेबी तुम्हें तार ऊपर दंडायमान हो स्नान करिवो कही ना। देख भगवान के परीक्षा कर क्षत्रिय तार प्रतिज्ञा रक्षा कर मन रख जगत कहला लीला भूली जाए गोटे महाभारत लीला सृष्टि जीव हूँ क्षुद्र मनुष्य बहुत क्षुद्र मनुष्य जो निजी विशाल बोली भावुची से केवल जानवा दरकार तार विशाल बुद्धि विशाल जहाँ भी कहूँ केवल भगवान शक्ति चली विशालता आसल वायु यदि कह जाए संचालन वायु भगवान सृष्टि कर वायु ये वायु को श्वास प्रश्वास द्वारा जाऊँ हृदय क्रिया कर संसार रही मनुष्य निजी को बड़ बोली भाविया उचित ना कौन समय कौन सी प्रतिज्ञा भाई नवा उचित ना मुझा करदेवी मुझा करदेवी ना जीव बहुत क्षुद्र भगवान कह अर्जुन तुम्हें प्रतिज्ञा कर पूरण कर क्षत्रिय धर्म है प्रतिज्ञा कर पूरण कर यदि क्षत्रिय प्रतिज्ञा कर पूरण न कला तार जीवन बेकार से क्षत्रिय नुह गोटे महाभारत एमती लीला अच्छा युधिष्ठिर महाराज कर्ण सहित युद्ध करण सहित भीषण रूप कारण तीन जन को महाभारत युद्ध जितवा असंभव थे भितर जन हूँ अतिरथी कर्ण द्वितीय हूँ द्रोणाचार्य तृतीय हूँ पितामह भीष्म केवल ये तीन जनकर जहाँ कहते अतिरथी कबल रक्षा पाइले पांडव मैंने भगवान जेहेतु तांकर नाविक ना जड़े जड़े ये जड़े जड़े योद्धा महाभारत को गोटे गोटे सरर गोटे गोटे दिन में समाप्त कर निकट था केवल कर्ण गोमाता प्रति कर अभिशाप मुनि अभिशाप लग रही परशुराम अभिशाप लग रही नचे कर्ण भाई योद्धा संसार नहांती किंतु कर्ण युधिष्ठिर महाराज सहित युद्ध कला बेले जानी नहीं ये बड़ भाई बोली दुईज कर्ण जानते कि सी जानते युधिष्ठिर महाराज जानते कर्ण चरित्र बहुत अद्भुत चरित्र बहुत बड़ बड़ भूल काम कर नीति को बहुत गुरुत्व दे सब मन रखा दरकार नीति ठार धर्मटा श्रेष्ठ से नीति अलग धर्म अलग एवं जोड़ी देने हुए धर्म नीति खाली नीति कहले हम नीति बहुत जिनिष अच्छी कहाँ प्रजुज्य जानवाक पड़ो नीतिशास्त्र बहुत जिनिस कहुई सबूत समस्त आप्लाई पार धर्म नीति समस्त मानवा बाध्य नीति को प्रबल देला ना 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 मुझे दुर्योधन को कथा देती मान कृष्ण आपड़ बर्तमान मत कह कुी पुत्र कि फेरबी ना देख भगवान कथ का एने तो अभिशाप अच्छी कि भगवान कहते तथापि से मानना जीवन बहुत बहुत बड़ बड़ महापुरुष मैंने छोट छोट कम बड़ बड़ भूल कर देखें जीवन अनुताप करने को पड़ी आम क्षुद्र मनुष्य आम प्रति कर्म भूल अच्छी आम अहंकार करा उचित ना बहुत बड़ बड़ संसार लोक मैंने छोट छोट कथार भूल कम कर सीटा तक जीवन अनुताप करने को पड़ी आर्ण सब गोटे कथा को तार मन भितर आंदोलित करे भगवान मत निश्चित भगवान श्रीकृष्ण सबुद्रे क्षमा देदेवे कि द्रौपदी को वेश्या कही कथ मत के क्षमा देवे यहाँ से कन्विन्सड से भल भाव जानी मत भगवान सबुद्रे क्षमा देदेवे कि द्रौपदी जो वेश्या भरी सभार कही मत क्षमा देवे तार परिणाम मत भोग पड़ो जानी भल भाव बड़ बड़ महापुरुष वचन पटर खसीगला प्रतिज्ञा कथा कहि चाहे प्रतिज्ञा कर चाहे क्या खराब कथा कहन कि कथी बाकबाण फेरेना बाकबाण चलिया पूर्व बहुत सावधान हवा दरकार
कर्ण तो युद्ध करुछन्ती कर्ण संगे युधिष्ठिर महाराज युद्ध चली युधिष्ठिर महाराज बाण मारुछन्ती किंतु कर्ण को पार ना कर्ण कौन कर पूरा घायल कर दे देह शरीर चलुनि युधिष्ठिर महाराज टेकिकी नियागला शिविर को उठे नियागला एवं युधिष्ठिर महाराज सांग सांग कहीदे अर्जुन सीट कहले सांग सांग तुम्हें आज शिविर को फेरिया पूर्व कर्ण को बद्ध करके जीव कह कहले अर्जुन को तो अर्जुन मन आ लगुनी युद्ध कर्ण सहित युद्ध कला बेले कहीं भाई जो भाई अवस्था है ना मन खाली केवल भाई अरे भाई कौन भाई बंचे ना ना भगवान अच्छा पांडव मान चक्षुर पलक भली तथापि अर्जुन भातृस्नेह एत कारण धर्मराज युधिष्ठिर महाराज सब भल सुगुण है शरीर ना वचन धर्मराज से प्रत्यक्ष महाभारत युद्ध समस्त देखुले रथ आकाश रे चलता भगवान अच्युत रथ तले चलता महाभारत युद्ध रथ चका तले लगुन कि जो दिन भगवान कथार से कहले अशोत्थमा हत से दिन भूमि स्पर्श कल इत बड़ सत्यवादी एत बड़ निष्ठावान एत सौंदर्यवान घायल कर अर्जुन से दृश्य टा देखी चिंता जो मो भाई बचे अर्जुन कर्ण जिते मन लगे युद्ध कले भी अर्जुन बाण मारू ना ठीक से बाण मारू ना भगवान बुझीदे तेनाली भगवान कौन कले रथ उल्टा बाटे काटिक नहीं पलि आसे पलि आसला अर्जुन पचारे कृष्ण पचारे अर्जुन सखा युद्ध मन लगू ना मोर भाई को देखा अंतर व्याकुल होते आप चल नहीं गले ये वचन कथार मुझे जो देखले युधिष्ठिर महाराज एते क्रोध क्षत्रिय धर्म तो एते क्रोध क्षत्रिय आवेश पचार अर्जुन को अर्जुन तुम्हें कर्ण को मारिक आस ना ना ये कर्ण को मारी तो युद्ध भी करना दुई तीन टा माण मारिक पूरा पलि आसे मन लगुन भाई को देखा आल को मुह कले पुणी पचारे अर्जुन कर्ण बद्ध हो ना मत कह तल को मुह कले कले भीरु तू कर्ण को बद्ध न कर युद्ध क्षेत्र आसु तो से गांडीवधन को फोपाड़ी दे किए कहले युधिष्ठिर महाराज उल्टा फट हो गला संगे संगे गांडीवधन धरले किए अर्जुन मारे प्रस्तुत हो गले का युधिष्ठिर महाराज भगवान से अच्छा दंडाय मान देख भगवान जीवन रे कहीं जी भगवान को आश्रय न करे ये आश्रय कथा चार दिन पड़ी था चाहे पांडव हो चाहे कौरव संसार जी हो चाहे देव हो मुनि हो ऋषि हो किए भी हो साधु हो गृही हो भगवान आम सेंटर पॉइंट न रहिले जीवन केन्द्रबिंदु नहले जेकोसी जीवर जेकोसी समय विपद ग्रास कर जेकोसी व्यक्ति ये कौन करे भगवान कहले अर्जुन ये कि रूप मुझे केवे देखनी जो भाई को तुम्हें पूजा कर जो युधिष्ठिर महाराज मुखर तुम्हें दिने पदे कथा भी कह आज को मारे बाहर ना प्रभु मु क्षत्रिय क्षत्रिय धर्म है कौन जहा शपथ कर पूरण कर तुम्हें केवे शपथ कर मुझे शपथ करी भीमसेन एवं आमे दुई भाई शपथ करूँ एकांत जदि कही भीमसेन को कहे तुम्हें निश काटि दि भीमसेन कह मत ये कथा किए कह मुझे बध करी अर्जुन कह मत यदि किए कह गांडीवधन को फोपाड़ दि तुम बध करी कह प्रभु कौन मु क्षत्रिय मान प्रतिज्ञा कर भाई की मार देख भगवान के जीवन आशा भगवान कह ठीक अच्छे तुम युधिष्ठिर मार तो युधिष्ठिर को गुरुजन को मारवाटा कौन कहले शिखी रख आजिकल प्राय लोक बाप मा को मार्चन बंचला बेले मार्चन मरला पड़े कहे आम दबु बंचला बेले खाया देवे कि पा देवे बापा को मेडिसिन देवे मरला पड़े जी कौन श्राद्ध दवा श्राद्ध देवे पिंड देवे बंचला बेले तुम तो पिता माता मारी सारी बंचला बेले सेवा कल मरला पड़े तुम्हें कौन देखे पिंड देखे तुम हाथ ना कौन
गुरुजन को तू कहिबा कु व्यवहार करवा मृत्यु सहित सामान पितामाता खराब व्यवहार करवा मृत्यु सहित सामान तान बाबा मा को मारे जो पाप से पाप ब्रह्महत्या भगवान कह अर्जुन तुम्हें शपथ कर तुम शपथ को रक्षा करी युधिष्ठिर महाराज मरवे ना तुम्हें युधिष्ठिर महाराज को गाड़ी दिव मरण हो तुम गुरुजन अर्जुन लगे गाड़ी कह तुम्हारी ही महाभारत युद्ध तुम्हारी आम पत्नी द्रौपदी पांचाली विवस्त्र है तुम्हें जुआ खेल की सर्वनाश कल गाली दे सारे आज्ञा जो गाली दे सारे क्रोधटा तो शांत हो गला कह आज्ञा मोर पूरण हो गला कौन शपथ पूरण हो गला कि अर्जुन कौन भाविले जानते अर्जुन सांगे सांगे पुणी सर काढ़े गोटे सर जो काढ़ुले मारियापाई क्या युधिष्ठिर महाराज बर्तमान सर काढ़े धरणी की मारे ना कौन ना अग्नि प्रकट कर निजे पड़ी मरि मन कह ये कि रोल अरे ये कि अभिनय देख भगवान किभली जीवन आश्रय भगवान को जीव आश्रय कर दरकार निजर शक्ति सामर्थ्य बुद्धि बल को नहीं आम बाग्बाण से किसी कहीदे सफल हो ठीक जिन प्रतिक्रिया भोग जो अग्नि प्रकट कर भगवान अटको कह कहीं ना प्रभु झास देवी ना कहीं ना मु बड़ भाई के गाड़ी देली बड़ भाई केमी तु तुकार कर बहुत खराब गाड़ी देली भगवान बुझे कह अर्जुन तुम्हें शपथ करने पूर्व कभी विचार कर धनुष उठा पूर्व कभी विचार कर तुम्हें जदि बड़ भाई युधिष्ठिर को यह खराब भाषा कहीदेला तुम्हें ये अनुताप कर मरिया जाऊ जो मारी था सरटा उठी था कौन अवस्था कर कहले प्रभु यार तो प्राश्चित हम ना प्राश्चित कर मत रास्ता कह मु मरवि निश्चित कारण मु क्षत्रिय मु शपथ कर सारी मु अग्नि प्रकट कर वर्तमान मो बाण तो निष्फल हेनी कहे ठीक अच्छे तुम बाण को निष्फल करी तुम्हें अग्निदेव सांग कह व्यक्ति मरवा सहित कि सामान कलिजुग लोक प्राय बंचिक मरिक रही सब बंचीछन कि मरीच प्राय बंची केमती मरती भगवान दौरान कहे जी निजरा प्रशंसा कै से बंचिक मरीच देख ना कलिजुगर समस्ते निजर प्रशंसा कहीं पर प्रशंसी लोक गोटे खोज पाइवा कलिजुगर बड़ दुर्लभ आज्ञा परीक्षा करूँ आप स्त्री स्त्री निजर प्रशंसा कर स्वामी स्वामी प्रशंसा करही जड़े अंर प्रशंसा करवा भर खोज पातु बापा भी कह मोर भल पुटे पुह भी कह मोर भल बापाटे या भी शुणा कष्ट हो कारण अन्नर दोष देखार कलिजुग एत दक्ष अन्नर भल गुण आमको टोटाल देखा जाऊनि कला चषमा कलीर कला चषमा कह कली चषमा कलीर चषमाटा यहाँ अन्नर भल गुण किसी देखा जाए जो चाणक्य पंडित कुकुर आमर काकर बगर पशुपक्षी गुण को वर्णना कले कि मनीषर लोक कलिजुगर लोक एत भागा अन्नर दोषा को देखिए केवल टोटाल गुण देखा हे ये कली भगवान कहले देख अर्जुन तुम्हें निज निजर प्रशंसा कर तुम शपथ ही पूरण हम जो अग्नि प्रकट कर अग्निदेव आगे झास दवापी से सामान फल हम मृत्यु सहित सामान के ना निजर प्रशंसा करिया मुए घर करे द्वार करमी मनीष करती पुण्यक्षय करवा लोकर हुए नी करी कह लोकर हुए जे कि करनी पुण्य तार बालांस लिस्ट किसी ना बालांस सीट बर सी अधम भाविक सब रहा कि पुण्य करी कहला तार टोटाल गला कलिजुग लोक देखिए जी करे जी दान करेंगे जी कि कही ना से कहे से पलिशा लोक मैंने जाणी दी आगु लोक मैंने दान देलापर के कहे मो ना कह कि बर्तमान से पलिस बर्तमान दान नदा पूर्व से लोक कहीदे पूर्व तक ना आगे बोर्ड मार ये मंदिर पर ये एत कोटी दब ये एत कोटी दब से बर बेसी देवे कम देवे कारण से चाहते नाम आडभटाइज हो कलिजुगर निजे निजर प्रशंसा करवा मृत्यु कलिजुग ने सब जुगे
କହିଲେ ଅର୍ଜୁନ ତୁମେ ନିଜର ପ୍ରଶଂସା କର। କହିଲେ ହଁ ପ୍ରଭୁ ମୁଁ ପ୍ରଶଂସା କରେ, ମୋ ପାଇଁ ହିଁ ମହାଭାରତ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ ଯେତିକି ସୈନ୍ୟମାନଙ୍କୁ ମାରିଛି ମୁଁ ମାରିଛି, ଆଉ ମୋ ରଥରେ ଭଗବାନ ଶ୍ରୀକୃଷ୍ଣ ସାରଥି ହେଇଛନ୍ତି, ଆଉ କେଉଁ ପାଣ୍ଡବମାନଙ୍କର ରଥରେ ହେଇଛନ୍ତି? ମୁଁ ଅଗ୍ନିଙ୍କୁ ଖାଣ୍ଡବ ଦହନ କରିଥିଲି, ମୁଁ ଅଗ୍ନିଙ୍କ ନିକଟରେ ଧନୁସର ପାଇଛି, ସବ ନିଜର ଗୁଣଗାନ କଲେ, ନିଜର ଗୁଣଗାନ କରି ସେ ଚୁପଚାପ ରହିଲେ। ଭଗବାନ କହିଲେ ହଁ ଅର୍ଜୁନ ତୁମର ଏବେ ମୃତ୍ୟୁ ହେଇଗଲା। ଯୁଧିଷ୍ଠିର ମହାରାଜ ବାହାରିଲେ, କହିଲେ ମୋର ଆଉ ମହାଭାରତ ଯୁଦ୍ଧରେ ଆବଶ୍ୟକ ନାହିଁ, ମୁଁ ବର୍ତ୍ତମାନ ବଣଭୋଜି ନା କାହିଁକି ନା ଭାଇ, ଅର୍ଜୁନ ଯଦି ମୋତେ ମହାଭାରତ ଯୁଦ୍ଧ ସରିନି ତା ପୂର୍ବରୁ ମୋତେ ଏଇଭଳି ଭାଷା କହିଲେନି, ମହାଭାରତ ଯୁଦ୍ଧ ସରିଲା ପରେ, ମହାଭାରତ ଯୁଦ୍ଧ ସରିଲା ପରେ ପାଣ୍ଡବମାନଙ୍କ ଭିତରେ ଭେଦ ହେଇଯିବ, ଯୁଦ୍ଧର ପରିଣାମ ଫଳାଫଳ ନ ନିକଲରୁ କିଛି ସକ୍ସେସ ପାଇଛେ ଆମେ, କିଛି ସଫଳତା ଲାଭ କରି ଅର୍ଜୁନ ଯଦି ଏତେ ଗର୍ବ କରୁଛନ୍ତି ମୋତେ ଏମିତି କଥା କହିପାରିଲେ, ତାହେଲେ ଯୁଦ୍ଧର ପରିଣାମ ଯଦି ଆମେ ବିଜୟ ହଉ ତାହେଲେ ଅସୁବିଧା କ'ଣ ହବ ନା? ଲୋକ ନିନ୍ଦା ହେଇଯିବ, ପାଣ୍ଡବମାନଙ୍କ ବଂଶ ଭିତରେ ଭେଦ ସୃଷ୍ଟି ହେଇଗଲା, ତାହେଲେ ମୁଁ ବଣକୁ ପଳେଇବି। ଭଗବାନ ଅଟକେଇଲେ, କହିଲା ଦେଖ ଏସବୁ କିଛି ନାହିଁ, ଏସବୁ ମୋର ଲୀଳା, ମୁଁ ଦେଖଉଛି ସଂସାରିକ ଲୋକମାନଙ୍କୁ, ଦେଖ ତୁମର କେତିକି ସାମର୍ଥ୍ୟ, ମୋ ବିନା ତୁମମାନଙ୍କର କି ଅବସ୍ଥା ଦେଖ, ମୁଁ ଯଦି ନ ରହିବି, ମୁଁ ଯଦି ମଝିରେ ନ ରହିଥାନ୍ତି, ବର୍ତ୍ତମାନ ତୁମ ଯୁଧିଷ୍ଠିର ତୁମର କ'ଣ ଅବସ୍ଥା ହେଲା, ଅର୍ଜୁନର କ'ଣ ଅବସ୍ଥା ହେଇଥାନ୍ତା ଚିନ୍ତା କର। ବର୍ତ୍ତମାନ ଯୁଧିଷ୍ଠିର ତୁମକୁ ସରସିଆ ମାରିକି ବର୍ତ୍ତମାନ ଅଗ୍ନିରେ ପ୍ରବେଶ କରିଥାନ୍ତି। ଭଗବାନ ଆଶ୍ରୟ ନ ହେଲେ କେହି ପ୍ରତିଜ୍ଞା କରୁ ବା କେହି ସତ୍ୟ କଥା କହୁ ବା କିଏ କ'ଣ ବି କରୁ, ତାର ଶକ୍ତି ସାମର୍ଥ୍ୟ ତାର ସଫଳତାକୁ ଆଣିକି ଦବ ନା। ଏତିକି କହିସାରିଲା ପରେ ସୁତ ଉବାଚ ଏବଂ ପରିକିତା ଧର୍ମଂ ପାର୍ଥ କୃଷ୍ଣେନ ଚୋଦିତଂ ନୈଚ୍ଛତ ବ୍ରହ୍ମ ନୈଚ୍ଛତ ହନ୍ତୁ ଗୁରୁ ସୁତଂ ଯଦ୍ୟପି ଆତ୍ମାହନ ମହାନ। ଯଦ୍ୟପି ଆତ୍ମାହନ, ଯଦିଓ ପାଣ୍ଡବମାନଙ୍କର ସେ ଅର୍ଜୁନଙ୍କର ପୁତ୍ରକୁ ମାରିଛନ୍ତି କିଏ, ଅଶ୍ୱତ୍ଥାମା, କିନ୍ତୁ ଅର୍ଜୁନଙ୍କର ଭଲ ଗୁଣ କ'ଣ ଜାଣିଛନ୍ତି? ଭଗବାନ କହୁଛନ୍ତି ତୁମେ ତାକୁ ମାର, କିନ୍ତୁ ମାରୁନାହାନ୍ତି ନା, ଗୁରୁପୁତ ଗୁରୁପୁତ୍ର ଗୁରୁଦେବଙ୍କର ସେ ପୁତ୍ର, ମୁଁ ତାଙ୍କୁ ମାରିବିନି, ତାଙ୍କ ତୁ ମୁଁ ଉପକାର ପାଇଛି, ମୁଁ କେବେ ମାରିବି। ଆଚ୍ଛା ଭଗବାନ କାହିଁକି ମାରିବା ପାଇଁ କହୁଛନ୍ତି ନା, ଏବଂ ପରୀକ୍ଷିତମ ଧର୍ମମ ପାର୍ଥ କୃଷ୍ଣେନ ଚୋଦିତମ, ଚୋଦିତ ମାନେ ପ୍ରେରିତମ, କୃଷ୍ଣ ପ୍ରେରଣା କରୁଛନ୍ତି ତୁମେ ମାର, କିନ୍ତୁ ପାର୍ଥ ମାରିଲେ ନା। ଭଗବାନ କାହିଁକି ପ୍ରେରଣ କଲେ ନା, ପରୀକ୍ଷିତମ ପରୀକ୍ଷା, ଏଇ କଥା ମୁଁ ପ୍ରଥମରେ କହୁଥିଲି, ଜୀବନରେ ପରୀକ୍ଷା ଆସିବ, ବହୁତ ଲୋକ ଭୟ କରନ୍ତି, ଭକ୍ତ ହେଲେ ପରୀକ୍ଷା ଆସିବ, ଅଭକ୍ତ ହେଲେ, ଅଭକ୍ତ ହେଲେ କ'ଣ ପରୀକ୍ଷା ଆସିବନି, ସଂସାରରେ କ'ଣ ପରୀକ୍ଷା ନାହିଁ, ପରୀକ୍ଷା ବିବାହ ହେଇଛ ଆପଣ ସ୍ତ୍ରୀ ଗ୍ରହଣ କରିଛ, ସେଟା ଗୋଟେ ପରୀକ୍ଷା, ବଡ଼ ଜଟିଳ ସମସ୍ୟା, ଗୋଟେ ପରିବାର ଭିତରେ ଆମେ ଚଳିବା ଏତେ ସହଜ ନାହିଁ, ଜଣଙ୍କର ଗୋଟିଏ ପାଞ୍ଚ ପାଞ୍ଚଟା ଆଙ୍ଗୁଳିର ଗୋଟିଏ ଆଙ୍ଗୁଳି ଆମକୁ ସାହାଯ୍ୟ ନ କଲେ, ଚାରିଟା ଆଙ୍ଗୁଳି ଥିଲେ ସୁଦ୍ଧା ସେ ସଠିକ ସମ୍ପୂର୍ଣ୍ଣ କର୍ମ କରିପାରୁନି, ଅସମ୍ପୂର୍ଣ୍ଣ ରହୁଛି, ଗୋଟେ ପରିବାର ପାଞ୍ଚଟି ଆଙ୍ଗୁଳି ଭଳି, ଆଉ ପାଞ୍ଚ ଜଣଙ୍କୁ ନେଇ ଆଉ ସେଠି ରୋଲ ରହିଲା କାର, ଗୃହସ୍ୱାମୀ, ଘରର ଯିଏ ମାଲିକ ନା, ସେ ଦେଖୁଛନ୍ତି କେତେ ପ୍ରୋବ୍ଲେମରେ ପଡୁଛି, ସ୍ୱାମୀ ମାଙ୍କୁ କ'ଣ କହିବ, ବାପାଙ୍କୁ କ'ଣ କହିବ, ସ୍ତ୍ରୀ କ'ଣ କହିବ, ସ୍ତ୍ରୀ କୁଆଣ ଗ୍ରହଣ କରିଛି, ବାପା କତୁରୁ ଜନ୍ମ ହେଇଛି, ମା କତୁରୁ ଜନ୍ମ ହେଇଛି, କାହାକୁ କ'ଣ କହିବ କୁହ, ଏଟା ପରୀକ୍ଷା ନାହିଁ, ସଂସାର ପରୀକ୍ଷା ହଉ ବା ଭଗବତ ପରୀକ୍ଷା ହଉ, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଭଗବାନଙ୍କର ଶରଣାଗତ ହେବାକୁ ପଡ଼ିବ। ଆପଣ ଭାବୁଛନ୍ତି ପୂର୍ବ କାଳରେ ଏତେ ଜୋର ପାଟି କରନି ଭାଇ, ଜିନିଷ ତ ଉଠଉଛ ଉଠ, ଯେତେ ଜୋର ହାଲା କରୁଛ କାହିଁ, ପରୀକ୍ଷା ନିଶ୍ଚିତ ଆସିବ। ଆଉ ଆପଣ ଭାବୁଛନ୍ତି ପୂର୍ବ କାଳରେ ଘରେ ଯେଉଁ ଲୋକମାନେ ଥିଲେ, ପାଞ୍ଚ ଭାଇ ସାତ ଭାଇ ଗୋଟେ ଘର ଭିତରେ ରହୁଥିଲେ, ପାଞ୍ଚଟା ବୋହୁ ଛୁଆ ପିଲା ନେଇକି ତିରିଶ ଚାଳିଶ ପରିବାର, ତାଙ୍କ ନିଜର କ'ଣ ସାଧନ ଥିଲା, ସାଧନ ଏଇଟା ସେମାନେ ଜାଣନ୍ତି, ଆମେ ସଂସାରୀ ଲୋକ, କିନ୍ତୁ ଭଗବତ ବିଶ୍ୱାସଟା ତାଙ୍କର ଦୃଢ଼ ଥିଲା, ସେଥିପାଇଁ ସେଇ
ଭଗବତ ବିଶ୍ୱାସ ବଳରେ ହିଁ ସେମାନେ ଗୋଟେ ପରିବାରକୁ ଏକତ୍ରିତ କରି ରଖିପାରୁଥିଲେ। ବର୍ତ୍ତମାନ ସ୍ୱାମୀର ବିଶ୍ୱାସ ନାହିଁ କି ସ୍ତ୍ରୀର ଭଗବତ ବିଶ୍ୱାସ ନାହିଁ କି ଶାଶୁର ନାହିଁ କି ଶ୍ୱଶୁର ନାହିଁ, ଘରେ କ'ଣ ଗଣ୍ଡଗୋଳ ହବନି? ହବ, ସମାଜରେ ଗଣ୍ଡଗୋଳ ହବ, ଗୃହରେ ଗଣ୍ଡଗୋଳ ହବ, ସବୁଆଡ଼େ କିଏ ଚେକ୍ କରିପାରିବେନି ଏ ଜିନିଷକୁ। ଏ ଶକ୍ତି ଆମ ନିକଟରେ ନାହିଁ। ଦେଖୁଛନ୍ତି ଭଗବାନଙ୍କ ବିନା ପାଣ୍ଡବମାନଙ୍କ ଭିତରେ କି ଦୁଇ ଭାଇଙ୍କ ଭିତରେ କି ଅବସ୍ଥା ହବ ଯାଇଥିଲା ଶପଥ କରିକି। ଏଇ ଏ ମା ବସନ୍ତ ବସନ୍ତ ଯା ଏବଂ ପରୀକ୍ଷିତ ଧର୍ମମ। ଭଗବାନ ଅର୍ଜୁନଙ୍କୁ ଧର୍ମର ପରୀକ୍ଷା କରୁଛନ୍ତି। ଆଜି ବି ଯିଏ ବି ଆସି ମୁଁ ଆପଣଙ୍କୁ କହୁଥିଲି ପ୍ରଥମେ ଯିଏ ଅଫିସର ହଉ ବା ପିଅନ୍ଟେ ବି ହଉ, ସେ ଚାକିରି କାର୍ଯ୍ୟରେ ନିଯୁକ୍ତି ପାଇବା ପୂର୍ବରୁ ତାକୁ ପରୀକ୍ଷା ଦେବାକୁ ପଡୁଛି। ଆଉ ଅର୍ଜୁନ ଭଗବାନଙ୍କର ଭଗବତ ପକ୍କା ଭକ୍ତ, ଭଗବାନ ତାଙ୍କୁ ପରୀକ୍ଷା କରୁଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଠାକୁର ତାଙ୍କ ଟୀକାରେ ଗୋଟେ ବଢ଼ିଆ କଥା ଲେଖୁଛନ୍ତି, ତସ୍ୟଚ ଅୟମ୍ ସ୍ୱଭାବ ସ୍ୱୟଂ ସର୍ବଜ୍ଞୋପି। ଭଗବାନ କ'ଣ ଜାଣନ୍ତିନି କି? ଆଜ୍ଞା, ଭଗବାନ ଜାଣନ୍ତି ଏ ଗୁରୁପୁତ୍ର ବୋଲି। ସ୍ୱୟଂ ସର୍ବଜ୍ଞୋପି ଧର୍ମନିଷ୍ଠା ଖ୍ୟାପନାୟମ ତଦ୍ବଚ ଭକ୍ତାନ ପରୀକ୍ଷତେ। ଭକ୍ତମାନଙ୍କୁ ସେ ପରୀକ୍ଷା କରିବେ, ସେ ଜାଣନ୍ତି ମୋର ଭକ୍ତ କେତେ ତାକତ, ଭୀମ ବଳ କୁନ୍ତିକି ଜଣା, ସେଇଭଳିଆ ଭଗବାନ ଜାଣନ୍ତି ମୋ ଭକ୍ତ କେମିତି, କିନ୍ତୁ ସେ ପରୀକ୍ଷାଟା କରିବେ କାହିଁକି? ସମାଜରେ ଲୋକ ଖ୍ୟାପନ ପାଇଁ, ଲୋକମାନେ ଜାଣନ୍ତି ମୋ ଭକ୍ତ କେମିତି, ଭଗବାନ ଜାଣିଛନ୍ତି। ଏ ସଂସାର ଯିଏ ଆମକୁ ପରୀକ୍ଷା କରୁଛି ସିଏ ଆମକୁ ଜାଣିନି, ଆମକୁ ଆମ ପରୀକ୍ଷାରୁ ଜାଣିକି ଆମକୁ ଆପଏଣ୍ଟମେଣ୍ଟ ଦେଉଛି, କିନ୍ତୁ ଭଗବାନଙ୍କର ଓଲଟା ପରୀକ୍ଷା। ଭଗବାନ ଆମକୁ ଜାଣିଛନ୍ତି, ଆମକୁ ପରୀକ୍ଷା କରୁଛନ୍ତି ସଂସାର ଲୋକକୁ ଶିଖିବା ପାଇଁ। ତୁମେ ଶିଖ, ୟା ପାଖରୁ ପରୀକ୍ଷା ଦେବାକୁ ପଡ଼ିବ। ହଁ, ପ୍ରଭୁପଦ ମାନେ ଯେଉଁ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ମୋତେ ବଢ଼ିଆ ଲାଗିଲା କଥାଟି, ଦି ଗୋପି ଯୁ ଆର୍ ପୁଟ୍ ଇନ୍ ସଚ୍ ଏ ଟେଷ୍ଟ ଆଜ୍ ୱେଲ୍ ୱାଜ୍ ପ୍ରହ୍ଲାଦ ମହାରାଜ ଅଲ୍ସୋ ୱାଜ୍ ପୁଟ୍ ଟୁ ସଚ୍ ଟେଷ୍ଟ। ଅଲ୍ ପ୍ୟୁରିଟି ଭୋଟିଜ୍ କମ୍ ଆର୍ ସକ୍ସେସଫୁଲ୍ ଇନ୍ ଦି ରେସ୍ପେକ୍ଟିଭ୍ ଟେଷ୍ଟ ବାଇ ଦି ଲର୍ଡ। ଅଲ୍ ପ୍ୟୁରିଟି ଭୋଟିଜ୍, ଯେତେ ଶୁଦ୍ଧ ଭକ୍ତ ଅଛନ୍ତି, ଯେତେ ଜଣ ଆଜି ଭଗବାନଙ୍କୁ ପାଇଛନ୍ତି, ଦେ ଟେଷ୍ଟେଡ୍ ବାଇ ଦେୟାର ରେସ୍ପେକ୍ଟିଭ୍, ଦେ ଆର୍ ସକ୍ସେସଫୁଲ୍ ବାଇ ଦେୟାର ରେସ୍ପେକ୍ଟିଭ୍ ଟେଷ୍ଟ। ତାଙ୍କୁ ଟେଷ୍ଟ କରାଯାଇଛି। ଦୁଇ ଜଣଙ୍କ ଉଦାହରଣ ଦିଅନ୍ତୁ, ଗୋପୀମାନେ, ଗୋପୀମାନେ ପରୀକ୍ଷିତ ହେଇନାହାନ୍ତି? ଲୋକମାନେ ରାସଲୀଳା ଶୁଣିଲେ କୃଷ୍ଣ ଗାଳିଲେ, କୃଷ୍ଣ ଏମିତି ସେ ଏତେ ଗୋପୀଙ୍କ ସାଙ୍ଗରେ ନୃତ୍ୟ କରିଥିଲେ, କିନ୍ତୁ ନୃତ୍ୟ କରିଥିଲା ବେଳେ ସେ ଭଗବାନ। ଭଗବାନଙ୍କର ସବୁଠୁ ଅଧିକ ଅବତାର କେଉଁଠି ରହିଛି କୁହନ୍ତୁ? ସବୁଠୁ ଯେତେ ଲୀଳା ଅଛି, ଯେତେ ଅବତାର ଅଛନ୍ତି, ସବୁଠୁ ଦୟାମୟ ଲୀଳା, ଦୟାମୟ ଅବତାର ହେଉଛନ୍ତି କୃଷ୍ଣ ଅବତାର, ତା ଭିତରେ ରାସ ଲୀଳା। ରାସ ଶବ୍ଦ ଅର୍ଥ ଏମିତି ପୁରୁଷ ପୁଅ ଝିଅ ମିଶିକି ଡ୍ୟାନ୍ସ କରିବାଟା ଗୋଟେ ରାସ ନୁହେଁ। ରାସ ଶବ୍ଦ ସଂସ୍କୃତରେ କ'ଣ, ତା ଅର୍ଥ କ'ଣ, ଲୁଟୁ ପଢ଼ିଲେ ଜାଣିବେ। ସିଦ୍ଧର ସ୍ୱାମୀ ଲେଖିଛନ୍ତି, ରାସ ଅର୍ଥ କାମ ବିଜୟ ଲୀଳା। ସଂସାରରେ ସମସ୍ତଙ୍କ ନିକଟରେ କାମ ଅଛି, ଭଗବାନଙ୍କ ନିକଟରେ କାମ ନାହିଁ। ଭଗବାନ ଚାହିଁଲେ ବି କାମୀ ହେଇପାରିବେ, ତାଙ୍କ ଶରୀରଟା ପ୍ରେମମୟ ଶରୀର, ମଣିଷ ଚାହିଁଲେ ବି ପ୍ରେମୀ ହେଇପାରିବେ। ନେଚର, ବଡିର ନେଚର, ଭଗବାନଙ୍କର ସଚିତ ଆନନ୍ଦମୟ। ଆମର ରକ୍ତ ମାଂସ ଏଗୁଡ଼ାକ ସବୁ ଶରୀର ଅଛି, ଖାଦ୍ୟ ଖାଉଛେ, ରଜଗୁଣ ଅଛି, ସେଠି ସବୁ କାମ ସୃଷ୍ଟି ହେଉଛି ଶରୀରରୁ। ଭଗବାନଙ୍କ ଶରୀର ତା ନାହିଁ, ସଚିତାନନ୍ଦମୟ ଶରୀର। ଲଭ୍ ଆଉ ଲଷ୍ଟ, କାମ କ'ଣ ପ୍ରେମ କ'ଣ, ଓଡ଼ିଆରେ ଆଜି ଆମେ ଓଡ଼ିଆ ଲୋକ, କାମ ପ୍ରେମ ଦୁଇଟା ଆଙ୍କ ଲେଖିଲେ ବି ଲୋକ କେହି ବୁଝିପାରିବେନି, କିନ୍ତୁ ଇଂଲିଶରେ ଲେଖିଦେଲେ ସ୍ପଷ୍ଟ ଜଣାପଡ଼ିବ। ଲଭ୍ ଲଷ୍ଟ, ଲଷ୍ଟ ମାନେ କାମ, ଲଭ୍ ମାନେ ପ୍ରେମ। ଏଠି ଲଷ୍ଟ ଅଛି, ଏଠି ଲଭ୍ ନାହିଁ। ଲଭ୍ ୱାର୍ଡ଼ଟା କେବଳ ଆପ୍ଲିକେବୁଲ୍ ଭକ୍ତ ଆଉ ଭଗବାନଙ୍କ ନିକଟରେ। ଲଭ୍ ମିନ୍ସ ଅନ୍କଣ୍ଡିସନାଲ, ସର୍ତ୍ତବିହୀନ। ଲଷ୍ଟ ମିନ୍ସ ଦେର୍ ଇଜ୍ କଣ୍ଡିସନ୍। ଜଣେ ବିବାହ ହେଉଛି, ତାର କଣ୍ଡିସନ୍ ଅଛି, ଏ ଝିଅଟି ଭଲ, ଝିଅକୁ ଯେ ଏ ପୁଅଟି ଭଲ, ୟାର ଧନ ଅଛି, ଘର, ଏଇଟା କଣ୍ଡିସନ୍। ଗୋପୀମାନେ ଯେଉଁ ଆଜି ଭଗବାନଙ୍କୁ ପାଇଥିଲେ, ପରୀକ୍ଷିତ ପରୀକ୍ଷା ହେଇଛନ୍ତି, ଆଉ ଭଗବାନଙ୍କର ସବୁଠୁ କ'ଣ କୁହାଯିବ, ଉଦାର ପ୍ରେମମୟ ଲୀଳା। ଭଗବାନଙ୍କର ସବୁଠୁ ବେଶୀ ଅବତାର ସେଇଠି ହେଇଛି। କୁହନ୍, ସତ କୋଟି ଗୋପୀ ଥିଲେ ରାସରେ, କୃଷ୍ଣ କେତେ ଥିଲେ? 50 କୋଟି କୃଷ୍ଣ। ଦୁଇ ଦୁଇ ଗୋପୀଙ୍କ ଭିତରେ ଜଣେ କୃଷ୍ଣ ନା, ହିସାବ କରିଦିଅନ୍ତୁ। ଲୋକଙ୍କର ଟିକେ ସେନ୍ସ, ଏତିକି ସେନ୍ସ ନାହିଁ ଭଗବାନଙ୍କ ଉପରେ କମେଣ୍ଟସ ଦେବା ପୂର୍ବରୁ। ବହୁ ନାରୀ କୌଣସି ଗୋଟେ ପୁରୁଷ ନିକଟକୁ ଯିବେ, ଯେ କାମ ଦୃଷ୍ଟିରୁ ଆପଣ ଦେଖିବେ,
ଭଗବାନଙ୍କ ନିକଟରେ ତ କାମ ହିଁ ନାହିଁ। ଯଦି କେହି ଚିନ୍ତା କରେ, ଆରେ ବ୍ରଜ ସାରା ସପ୍ତକୋଟି ଗୋପୀ ଗୋଟେ ପୁରୁଷ ନିକଟକୁ କେମିତି ଯିବେ? ସେ ପୁରୁଷ ହେଇଥାନ୍ତା, କୌଣସି ପୁରୁଷ ଭୋଗ କରିପାରିବ? କୌଣସି ଦେହଧାରୀ ମଣିଷ ସପ୍ତକୋଟି ନାରୀଙ୍କୁ ଭୋଗ କରିପାରିବ? ସପ୍ତକୋଟି ପରୀକ୍ଷିତା ଭଗବାନ ଏମିତି ଗ୍ରହଣ କରିନାହାନ୍ତି, ପରୀକ୍ଷା କରିଛନ୍ତି ତାଙ୍କୁ। କଣ ପରୀକ୍ଷା କରିଛନ୍ତି? ବିଶ୍ୱନାଥ ଠାକୁର କହୁଛନ୍ତି, ଭର୍ତ୍ତୁ ଶୁଶ୍ରୂଷାଣାମ ସ୍ତ୍ରୀଣାମ ପରୋଧର୍ମ ଇତ୍ୟାଦି ନାମ ପ୍ରେମବତୀ ଗୋପୀନାମ ଜ୍ଞାନ ଯୋଗାଦି ଉପଦେଶମ। ତାଙ୍କୁ ପରୀକ୍ଷା କରୁଛନ୍ତି ଗୋପୀମାନଙ୍କୁ। ଗୋପୀମାନେ ମୁନି ଋଷି, ସେମାନେ ସାଧୁ ସର୍ବ ଧରିଛନ୍, ଏ ସାଧୁମାନେ ସେମାନେ ଗୋପୀ ଶରୀର ଧରିଛନ୍ କୃଷ୍ଣଙ୍କୁ ସେବା କରିବା ପାଇଁ। ପୂର୍ବ ଜନ୍ମରେ ଦଣ୍ଡକାରଣ୍ୟରେ ଚାରି ପ୍ରକାର ଗୋପୀ ଅଛନ୍ତି, ଇଏ ଗୋଟେ ପ୍ରକାର ଗୋପୀ, ଶ୍ରୁତିଚରା ମୁନିଚରା ଗୋପୀମାନେ ସବୁ ଅଛନ୍ତି। ଆପଣ ଭାବନ୍ତୁନି, ବୈଦିକ ଚର୍ଚ୍ଚା ଗୀତା ଭାଗବତ ଗୋଟେ ଗୋଟେ ନୋଭେଲ ବହି ଗୋଟେ କିଏ ଲେଖିଦେଇଛି ଏମିତି? ମୁନି ଋଷିମାନେ ଜୀବନ ଜୀବନକୁ ଚର୍ଚ୍ଚା କରୁଛନ୍ତି, ଶ୍ରବଣ କରୁଛନ୍ତି, ଏଥିରେ ଉଦ୍ଧାର ପାଇକି ପଳାଉଛନ୍ତି, ଛୋଟ ଗ୍ରନ୍ଥ ନା। ରାମାବତାର ରାମଚନ୍ଦ୍ର ମହାପ୍ରଭୁଙ୍କ ରୂପକୁ ଦେଖି ମୋହିତ ହେଇଯାଇଥିଲେ, ପ୍ରଭୁଙ୍କର ଏତେ ନବଦୁର୍ବାଦଳ ଶ୍ୟାମ ସର ଆମେ କେମିତି ଭୋଗ କରିବୁ? ଭୋଗ ମାନେ ପ୍ରଭୁଙ୍କୁ କିଭଳି ଭୋଗ ଦବୁ, କେମିତି ସେବା କରିବୁ? ଭଗବାନ କହିଲେ ନା, ଏ ଅବତାର ତୁମର କାମନା ପୂର୍ଣ୍ଣ ହେଇପାରିବନି, ମୋର ସେବା ପାଇପାରିବନି, କାରଣ ମୁଁ ପତିବ୍ରତା, ଏ ପତ୍ନୀ ବ୍ରତ, ଗୋଟିଏ ପତ୍ନୀ ଗ୍ରହଣ କରିବି, କୃଷ୍ଣ ଅବତାର ପୂରଣ ହବ। ସେ ଦଣ୍ଡକାରଣ୍ୟରେ ମୁନି ଋଷିମାନେ ସବୁ ଗୋପୀ ସ୍ୱରୂପ ଆସିବେ। ଏଠି ଯେଉଁ ସ୍ତ୍ରୀ ପୁରୁଷ ଚାଲିଛି, ଏଠି କିଛି ନା, ଏଠି ଗୋଟେ ଗୋଟେ ବଡି, ସ୍ତ୍ରୀ ସ୍ତ୍ରୀର ସ୍ୱର ଧରିଛି, ପୁରୁଷ ପୁରୁଷ ସ୍ୱର ଧରିଛି। କିଏ କହିଲା ଆଜ୍ଞା ମୁଁ ପୁରୁଷ ବୋଲି? ମୁଁ ପ୍ରମାଣ କରିଦେବି ଆପଣ ସ୍ତ୍ରୀ, କାରଣ ସ୍ତ୍ରୀ ଥିଲେ ପୁରୁଷକୁ ଭଲ ପାଇଛନ୍ତି, ବର୍ତ୍ତମାନ ପୁରୁଷ ସ୍ୱର ମିଳିଛି। କିଏ ପୁରୁଷ ଥିଲା ସ୍ତ୍ରୀଙ୍କୁ ଭଲ ପାଇଛି, ତାଙ୍କୁ ସ୍ତ୍ରୀ ସ୍ୱର ମିଳିଛି। ଅନ୍ତ ସମୟରେ ଯେଉଁ ଭାବନା ରହିବ ତଦରୂପ ସ୍ୱର ମିଳିବ। ଭଗବାନ କହିଲେ ଜଂ ଜଂ ବାପି ସ୍ମରଣ ଭାବମ ତେଜନ୍ ଅନ୍ତେ କଲେ ବରମ ତଂ ବଂ ଏବେତି କୋନ୍ତେ ସଦା ତଦ୍ଭାବ ଭାବିତା। ଭାବନା ଆଜ୍ଞା, ଯେଉଁ ମୃତ୍ୟୁ ସମୟରେ ଯଦି ନାରୀର ପୁରୁଷ ପ୍ରତି ଅଭିନିବେଶ ରୁହେ, ପୁରୁଷ ସ୍ୱର ମିଳିଲା। ପୁରୁଷର ଯଦି ମୃତ୍ୟୁ ସମୟରେ ତାର ନାରୀ ଚିନ୍ତା କରେ, ନାରୀ ସ୍ୱର ମିଳିଲା। ବାସ୍, କିଏ ଏଠି ପୁରୁଷ କିଏ ନାରୀ? ଏଇଠି ତ ଫିଲୋସଫି ଘଟିଯାଉଛି। ଗୋପୀମାନେ ଭଗବାନଙ୍କୁ ଚିନ୍ତା କରିଥିଲେ, ପ୍ରଭୁଙ୍କୁ ଚିନ୍ତା କରୁଥିଲେ। ସେମାନେ ଯେତେବେଳେ ଘରକୁ ଘର ତ୍ୟାଗ କରି ଗଲେ, ଭଗବାନ ତାଙ୍କୁ ଆହ୍ୱାନ କଲେ, ଘର ଛାଡ଼ି ଚାଲିଗଲେ, ଭଗବାନ ତାଙ୍କୁ ପରୀକ୍ଷା କରୁଛନ୍ତି। ପ୍ରଥମ ପରୀକ୍ଷା କ'ଣ? ନାରୀମାନଙ୍କର ପ୍ରଥମ ଧର୍ମ କ'ଣ? ସ୍ୱାମୀଙ୍କର ସେବା କରିବା। ସ୍ୱାମୀଙ୍କର ସେବା କରିବା ହେଉଛି ନାରୀର ପ୍ରଥମ ଧର୍ମ। ଭଗବାନ ଆପଣ ଭାବନ୍ତୁ ନା ଯେ ବୈଦିକ ମର୍ଯ୍ୟାଦାକୁ ସବୁ କାଟି ଦେଇଛନ୍ତି, ଆପଣ ପଢ଼ନ୍ତୁ ଭାଗବତମ, କିନ୍ତୁ ତୁମେମାନେ ବିବାହ ହେଇଛ, ସେମାନେ ମୁନି ଋଷି, ସେମାନେ ପୁଣି ବିବାହ କରିଦିଆ ହେଇଥିଲା, ସେ ବିବାହ ହେଇଥିଲେ ସେମାନେ ମୁନି ଋଷି, ସେ ଭଗବାନଙ୍କ ପାର୍ଷଦ। ତୁମେ ତୁମ ସ୍ୱାମୀଙ୍କର ସେବା କର, ଏଣେ କେଉଁଠି ଏଇଠି କାହିଁକି ଆସିଛ? ମୁଁ ତ ପରପୁରୁଷ, ମୋ ବହୁ କାହିଁକି ଆସିଛ? କିନ୍ତୁ ସେମାନେ ତତ୍ତ୍ୱ ଜାଣନ୍ତି, ଭଗବାନଙ୍କୁ କେହି ଭଲ ପାଇବାଟା କାମ ନୁହେଁ, ଏଇଟା ପ୍ରେମ। ଆଉ ଗୋପୀମାନଙ୍କର ସର୍ବୋଚ୍ଚ ସ୍ଥିତି, ଗୋପୀମାନଙ୍କ ନିକଟରେ କେବଳ ବିଶୁଦ୍ଧ ପ୍ରେମ, ଆଉ ରୁକ୍ମିଣୀ ଆଦି ରାଣୀମାନଙ୍କ ନିକଟରେ ପ୍ରେମ କାମ ନାହିଁ, କିନ୍ତୁ ସ୍ୱସୁଖ ବାସନା ତାଙ୍କର କିଞ୍ଚିତ ଅଛି, କିନ୍ତୁ ଗୋପୀମାନଙ୍କର କିଞ୍ଚିତ ନାହିଁ। ଭଗବାନ ପରୀକ୍ଷା କରିଦେଇଛନ୍ତି ନାରଦମାନଙ୍କ ଦ୍ୱାରା, ଗୋଟେ ଜ୍ୱର ଲୀଳା କଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଗଲା। ଆରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହୁଏ କି? ଔଷଧ ସ୍ମରଣମ ବିଷ୍ଣୁ, ଔଷଧ କାମ କରେନି ମଣିଷ ଶରୀରରେ। କିଏ କହିଲା ଆଜ୍ଞା ମୁଁ ଔଷଧରୁ ଭଲ ହେଇଛି ବୋଲି? ଔଷଧ ଆପଣଙ୍କୁ ଭଲ କରିପାରିବନି। ଯଦି ଗୋଟିଏ କମ୍ପାନୀରେ ସେ ହାର୍ଟ ସର୍ଜରୀ ହେଉଛନ୍ତି, ଔଷଧ ଖାଉଛନ୍ତି, ଔଷଧ ଭଲ କରିଦେଉଛି, ଯଦି ଔଷଧର ଶକ୍ତି ଅଛି ତାହେଲେ ଆପଣଙ୍କ ଦେହରେ କାମ କଲା, ଆଉ ଜଣଙ୍କ ଦେହରେ କାହିଁକି କାମ କରୁନି? ଯଦି ଡକ୍ଟର ଜଣଙ୍କୁ ଭଲ କରିପାରୁଛି ତାହେଲେ ସେ ଡକ୍ଟର ପାଖକୁ, ସେ ହାର୍ଟ ହସ୍ପିଟାଲର ସେ ଡକ୍ଟର ପାଖକୁ ସବୁ ରୋଗୀ ନେଇ ପହଞ୍ଚେଇବା, ଦେଖିବା ସେ ଭଲ କରିଦେବୁ। ପ୍ରହ୍ଲାଦ ମହାରାଜ ମନା କରିଛନ୍ତି, ଭାଗବତରେ ମନା କରାଯାଇଛି, ପ୍ରଭୁ ଆପଣ ଆଶ୍ରୟ ନହେଲେ ଔଷଧ ବି ଶରୀରରେ ରୋଗୀର ଶରୀରରେ କାମ କରିବନି। ଭଗବତ ଆଶ୍ରୟ, କର୍ମଫଳ ଧ୍ୱଂସ ହେବାକୁ ଥିବ, ଔଷଧଟା କାମ କରିବ, ନହେଲେ କାମ କରିବନି, କେବେ କାମ କରିବନି। ଭଗବାନଙ୍କର ପ୍ରଚ୍ଛନ୍ନ ଭାବରେ ସବୁଥିରେ ହସ୍ତ ଅଛି, ଭଗବାନ କେମିତି ଜ୍ୱର ହବ? ଔଷଧ ସ୍ମରଣମ ବିଷ୍ଣୁ,
যে আয়ুর্বেদর প্রথম চরক সে লেখিলে আপনার আয়ুর্বেদর প্রথম চরক সব ঔষধ তৈরি করেছেন সে প্রথমে লেখিছেন বিষ্ণুঙ্কর নাম বিনা নাম স্মরণ বিনা ঔষধ কার্য করে না যে প্রথম ঔষধ তৈরি করেছেন পৃথিবীর সেই নীতি ঔষধে স্মরণ বিষ্ণু কি ঔষধ খাইলা বেড়ে হে প্রভু মো কর্মফল কু ধ্বংস কর এটা কাম করু নাহলে কাম করি ভগবান পুনি জ্বর কেমতি হব ভগবান পরীক্ষা করে দেখ দেখ মো গোপী মানকর স্থিতি কিভাবে কোণ নারী শরীর রহিলে যে সে সাধারণ নারী হয়ে না কোণ কে আমি সাধারণ নারী দেখিছে আমি কামটা কোণ জাঁচে প্রেমটা কোণ জাঁ প্রেম ভক্তটা কোণ জাঁ সে আমাকে এটি জিনিসটা লাগুছে কে আপনার ভাগবত তো আলিঙ্গন চুম্বন শব্দ অছি এ শব্দটা আছে যে গোপী মানে কাহা আলিঙ্গন করছেন মা পুয় আলিঙ্গন করা বাপা পুয় আলিঙ্গন করা স্বামী স্ত্রী আলিঙ্গন করা সমান কেউ ভাবনার কি আলিঙ্গন করছি ভাই ভাই আলিঙ্গন করা গোপী মানে ভগবান আলিঙ্গন করছেন আত্মা পরমাত্মা আলিঙ্গন করছি এসব শব্দ কু অপভ্রংশ অপব্যবহার করা হয়েছে যে প্রবচন দৌছেন সে জানতে না তত্ত্বটি কোটি অছি সে সিস্টমেটিক পড়ি না এটা সত্য কথা সে টিকা টিপ্পণী সিস্টমেটিক কিছু পড়ি না সে কৃষ্ণ ইয়া করলে রাসলীলা করলে এতে আরে কৃষ্ণ বিবাহ হলা বেড়ে কৃষ্ণ ভগবান ষোড়শহস্র শহে আট গোপী রাণী কু নেই সমস্ত ভবনের ভগবান পশিলে কেতে এক কৃষ্ণ হয়ে কি না যেত জন রাণী কু বিবাহ হলে সেতটা কৃষ্ণ হি প্রবেশ কলে তুমি কল দেখ তুমি এক রু দুই হুয় কি অছ সংসার আসলে দেখবা সে রাণী মানে কি কাই বিবাহ তা নজান কিন্তু আগে কমার্স দিয়ে ভগবান উপরে সমাজের উৎপাতর এই কারণ ভগবত অপরাধ ভগবান কু মানু নাস্তিক ভালো যে টোটাল তার মদমাংস খাওছি খাওছি ভগবান ভগবান কি জাননি সি গোটে টাইপের লোক কিন্তু এই যে অধা খণ্ডিয়া সে ধর্ম কি টিকে টিকে মানুথে ধর্ম গাণে খাঁচি দেবে টিকে টেস্টর মারি দেবে অধর্ম কি টেস্টর মারি দেবে এই লোক মানে ডেঞ্জর আজ সমাজ নষ্ট করেছেন তুমি জাঁ মানে ধর্ম উপরে কিছু কমেন্টস দিওনি কৃষ্ণ রাম এসব তাঁপরে কমেন্টস দিও তুমি জাঁ তুমি রিসর্চ কর না তুমি পড়ি ন লোক গীতা পড়বে হিন্দু ধর্মর ধর্মশাস্ত্র গীতা কেবে না কৃষ্ণ এমনি ভুল করছেন রাসলীলা করছেন কিন্তু রাসলীলা অর্থ কোণ জাঁ না ভগবান টেস্ট করি নিয়েছেন গোপী মানুষ ইয়ে পক্কা সাধু কি না আগে পরীক্ষা কলে জ্বর হয়ে গেল পঠাইলে নারদ মুনি সাংসা আসি পৌঁছি গল আরে নারদ সবুলে দ্বার কার আজ্ঞা প্রভু আপনার কোণ জ্বর হয়েছে মোর শরীর খারাপ অছি যদি শ্রেষ্ঠ ভক্তর পাদ রজকু আনি দিয়া যায় মোর দেহ ভালো হব আরে শ্রেষ্ঠ ভক্ত সংসারে কি অনেক তুমার পাখে অনেক আয়ে রাণী মানে কিছু কহিল না রাণী মানুষ মাগিলে কে আজ্ঞা আপনার টিকি সব অষ্ট পাট রাণী কহিলেন সত্য হম কহিলে রুক্মিণী কহিলে তোমার পাদ রজটা দিও ধূলিটা দিও ভগবান দেহরে বুড়লে ভগবান দেহ ভালো কহিলে কোণ আমি কোণ নরকুকু যাব না কোণ স্বামী কু আমি পাদ ধূলি দেবু তুমি কিভাবে সাধু কি স্বামী তাঙ্কর জ্বর হো যাও তুমি আউ কোটি ঔষধ আন আমি পাদ ধূলি দেবু কুঝিপারছেন নারদ মুনি কহিল আউ কে শ্রেষ্ঠ আঙ্কটার গোপী মানে শ্রেষ্ঠ দেখবা যা ব্রজপুরর পহঞ্চু পহঞ্চু গোপী মানে ঘেরি গেলে নারদ কহিল আচ্ছা আমার কৃষ্ণ ভালো অছেন না ভালো কথা কী পচারছ বর্তমান তাঁর জ্বর হয়েছে না কৃষ্ণ জ্বর হয়েছে না ঔষধ তুম নিকটে অছে না কোণ নিকটে অম নিকটে কোণ ঔষধ অলে তুমার পদ রজ দেলে কৃষ্ণ ভালো হবে গোপী মান ভিতরে প্রতিযোগিতা লাগিল নারদ মো কতুর নিও আগে মো পাখর নিও সে কুচি মো পাখর নিও নারদ পাগল হয়ে গেলে দেখি কহিল কত বস্তা একটু পদ রজ নিয়ে যাবি কারণ এমান নিকটে স্বসুখ বাসনা কামনা কিছু না রাণী মান ভিতরে মধ্যে রয়ে গেল সে কোণ কহিলেন আমি কোণ কৃষ্ণ কু পদ রজ দেবু কৃষ্ণ ভালো হয়ে যাবে আমি নরকু যাবু কি গোপী মানে কোণ কহিলেন বিচার বি কলেন আত্মা সুখ দুঃখ গোপীর নাহি কবি চার আত্মা সুখ দুঃখ গোপী নাহি কবি চার কৃষ্ণ সুখ হেতু করে সব ব্যবহার
प्रीति वांछा तारे बोली कमा आत्मेंद्रिया प्रीति वांछा तारे बोली कमा कृष्णेंद्रिया प्रीति वांछा धरे प्रेम नाम धरे प्रेम नाम आत्म सुख दुख गोपीर नाई को विचार कृष्ण सुख हेतु करे सब व्यवहार राणी मानकर निज सुख अछि नारद नारद जी पचारे गोपी तुम्हें पाद रज दौछ तुम तो नरक को जीव तुमर पाद धूली कृष्ण सर लगे तुम नरक को जीव कहला आम कोटि कोटि जन्म नरक रही प्रस्तुत कि कृष्ण सुख रहा ताले कुहंतु राणी मानंक ठारु गोपी माने श्रेष्ठ किन्न आत्मेन्द्रिय प्रतिवांछा तारे बोली काम कृष्णेन्द्रिय प्रतिवांछा धरे प्रेम नाम निजर इंद्रिय को सुख दबा होची काम एटा लस्ट इंग्लिश रे कहा जाए भगवान को सुख दबा होची प्रेम भगवान को सुख रे भगवान भक्त निज सुख चाहे ना भगवान को जो फल फूल भजन करे निशाभक्त से कि चाहे ना चैतन्य महाप्रभु कहले ना न धनम न जनम न सुंदरी कविता जगदीश कामये मम जन्मनी जन्मनेश्वरे भवतात भक्ति रहित गीत मुकाबला भक्ति चाहिए भक्तिर गोटे कामना नुहे कि प्रश्न करे ना भक्ति भक्त कहीं चाहिए भगवान का सेवा करने भक्त कौन प्रॉफिट चाकर हेले कार प्रॉफिट अच्छी ये केवल प्रेम आ संसार सब वस्तु काम बहटा काम कमी बुझी पार पुरुष बहुत हूँ नारी को कहीं ता सुख पाए ना नारी सुख पाए ता सुख पाए नारी बहुत हूँ पुरुष को ता सुख उभय उभयर सुख स्वार्थ को नहीं बहुत गोपी मान जो भगवान को भल पाते स्वसुख बासना किसी ना सुसुख बासना सुसुख बासना थे पादर जो दे था कि ये भल पाया संसार ना तो कथ प्रसंग टी डाइवर्ट हाँ तथा धर्य देखिए आप शुणे गोटे बेसिक जिनिस जाना दरकार समाज में प्राय लोक भगवान आक्षेप करती कृष्ण लीला जो से जानुना लव केवल गोपी मान भर अच्छे चैतन्य महाप्रभु जे नारी मुख देखती से कहीदेगले रम्या काचित व्रजवधु उपासना व्रजवधु वर्गेण जा कल्पिता यदि कई उपासना करने चाहिए कृष्ण को व्रजवधु मान जो सब त्याग कर सेवा कर पुरुष हो कि स्त्री चैतन्य महाप्रभु सन्यास स्ट्रिक्ट सन्यास कौन सी नारी मुंह को चाहिए ना कथबार्ता करते ना दूर प्रणाम कर समस्ते सेवक गोविंद कह प्रभु मालिनी प्रणाम कर महाप्रभु कह हरे कृष्ण चाहिए ना मुख को ये स्ट्रिक्ट सन्यास से कमी कहले कम ना निकट ए संसार रे प्रेम ना भगवान आ गोपी निकट भक्त निकट कम ना ये प्रेम ना कमी बुझे आमर गुरुदेव गपटी कहती गोटे पुआ गोटे झील को भल पाए झीटी कितना भक्त से जानी जे संसार भल ना भल ये क्या पाते ना जी जहाँ भल पाए स्वार्थपाई से स्वार्थर बाधा आसे भल पाया सर जी जहाँ भल पाँच कौन ताकि भल पाँच ना सी निजपाई भल पाँच तार निजर स्वार्थ अच्छे झीटी जानी सी जिते बुझेला पिलाटी रखेदे पढ़ापढ़ी करदे किसी कर कौन कर विचार कला कला ठीक अच्छे सब बेले कहला चल आम बहुत पलैवा झीटी तो बुद्धिमती कला ठीक अच्छे भगवान भक्त भगवान जे भक्त तेसम सतत युक्तानम भजतम प्रीतिपूर्वकम ददामी बुद्धि जोगतंग जे नमाम उपजानती बुद्धि समस्त मिलवानी संसार बुद्धि पशुपक्षी मिलूँ आज्ञा कि भगवत बुद्धि संसार को पार हवार बुद्धि भजन कर बुद्धि भगवान देवे जी भगवान भजन कर झीटी कहला संसार कौन मु ये संसार पशिया चाहूनी मत पिलाटे हैरान कर भल शिक्षा देवी कहला जाओ काली आस तुम बह मत पलवा ये जो घरे रुहे डोर टा को खोला कर खोला कर दिन सका ये तो सका कथबार्ता कर मेडिकाल गोटे टैबलेट धरिकी आ टैबलेट टा को रातिर खाई रात खाई झाडा बांति एक बार हो सुस्थ लोकटा जी झाड़ा बांति टैबलेट एमती टैबलेट खाई झाड़ा बांति हम ताक
ବାଲ୍ଟି ଭିତରେ ସବୁ ଭରି କରି ତା ବେଡ୍ ତଳେ ଏଇଭଳିଆ ବେଡ୍ ପଡ଼ିଛି, ବେଡ୍ ତଳେ ରଖିଛି ଭରି କରିକି, ଆଉ ନିଜେ ଘୋଡ଼େଇକି ଶୋଇଯାଇଛି। ଇଏ ଯେ ଇଏ ତ କାମୀ ସଂସାର, କ'ଣ ଲଷ୍ଟି ପର୍ସନ୍ସ, ତାଙ୍କୁ କ'ଣ ଦେଖାଯିବ କ'ଣ? ଚଣକି ପଣ୍ଡିତ କହିଲେ ନା ଯେ କାମାନ୍ଦ ସେ ସଂସାରର କାମ ଭଳି, ସବୁ କେବଳ ଦେଖିବେ ସବୁଆଡ଼େ କାମର ବସ୍ତୁ, ଭୋଗର ବସ୍ତୁ ଏନ୍ଜୟ କରିବେ। କେହି ବିଚାର କରୁନୁ, ମଣିଷ ବିଚାର କରୁନୁ, କିଏ ସୃଷ୍ଟି କରିଥିଲେ ଏଠି ଏତେ ପ୍ରକାର ମେଳା ଲାଗିଥିଲା, କିଏ ସୃଷ୍ଟି କରିଛନ୍ତି, କାହାର ବସ୍ତୁ ଇଏ? ଆଲେ ଭୋଗ କରିବୁ, ଚାଲ ଏନ୍ଜୟ କର। ଏଇ ଜୀବନର ବନ୍ଧନ କାରଣ ଇଏ ଝିଅଟି ତାର ସବୁ ମଳମୂତ୍ର ଯାହା ବାହାରିଛି ଗୋଟେ ବକେଟ୍ରେ ଭରି କରି ରଖିଛି। ଆଉ ସୁସ୍ଥ ଲୋକ 20-25 ଝାଡ଼ା ହେଇଗଲେ ଯାହା ଅବସ୍ଥା ହୁଏ ଜାଣିଥିବେ, ଘୋଡ଼େଇକି ମୁହଁକୁ ଘୋଡ଼େଇକି ଶୋଇଯାଇଛି। ସେ ତ କାମି, ସେ ଆସିଲା ଆସିଲା ଡାକିଲା, କବାଟ ଖଟକଲା, କହିଲା କବାଟ ଖୋଲା ଅଛି ଆସ, କବାଟ ଖାଲି ଆଉଜି ଦେଇଛି। ଝିଅଟି ଆସିଲା, ଆସିକି ମୁହଁଟାକୁ କାଢ଼ିଲା, କହିଲା କ'ଣ ମୋତେ ଲାଜ କରୁଛ ନା କ'ଣ? ମୁହଁଟାକୁ ଯେତେବେଳେ କାଢ଼ିଲା ବୁଢ଼ୀ ଭଳିଆ ଦେଖାଯାଉଛି। ଝାଡ଼ା ବାନ୍ତି ହେଇଗଲା ପରେ ଯାହା ଅବସ୍ଥା, ଡାଇରିଆ 5-10 ହେଇଗଲା ପରେ ଯେମିତି ଲୋକ ସେଭଳିଆ କହିଲା, ଇଏ ତାର ଦେଖି ଦେଇକି ପଳେଇ ଯାଉଛୁ। କହିଲା କୁଆଡ଼େ ଯାଉଛ? ହାତକୁ ଧରିଲା, କୁଆଡ଼େ ଯାଉଛ? ମୋତେ ଭଲ ପାଉଟି ତୁମେ, ନା ତୁମେ ସେ ଝିଅ ନୁହେଁ। କହିଲା କିଏ କିଏ କହିଲା ସେ ଝିଅ ନୁହେଁ? ମୁଁ ତ ସେଇ ଝିଅ। କହିଲା ନା ତୁମେ ଆଜି ଏମିତି ଦେଖାଯାଉଛ, ତୁମେ କାହାକୁ ଭଲ ପାଉଥିଲ? ତୁମେ ଯାହାକୁ ଭଲ ପାଉଥିଲ ମୁଁ ତାକୁ କାଢ଼ିକି ରଖିଦେଇଛି, କାହାକୁ ତୁମେ ଭଲ ପାଉଥିଲ? ମୋ ରୂପକୁ ତ ମୋତେ ଭଲ ପାଉଥିଲ କି? ମୁଁ ସେମ୍ ପର୍ସନ୍, ତୁମର ଯଦି ମୋ ପ୍ରତି ପ୍ରେମ ଅଛି ମୋତେ ଭଲ ପାଅ ବର୍ତ୍ତମାନ। ନା ତୁମେ ସେ ଝିଅ ନୁହଁ, ତୁମର ରୂପଟା ନାହିଁ, ଆଉ ମୁଁ ତାକୁ କାଢ଼ିକି ରଖିଦେଇଛି ରୂପଟାକୁ। ନା ମୋର ଶକ୍ତି ଅଛି, ମୁଁ ରୂପକୁ ଅଲଗା କରି ରଖିଦେଇଛି। କହିଲା କାହିଁକି ଦେଖେଇଲ? କହିଲା ବାଲ୍ଟି କାଢ଼, ନେଇ ଆସିଲ, କହିଲା ଦେଖ ବାଲ୍ଟିରେ କ'ଣ ଅଛି, ଦେଖିଲା ସେ ଗନ୍ଧ ହେଉଛି ଦୁର୍ଗନ୍ଧ। କହିଲା ଏଇଆ ଥିଲା, ଏଇଟାକୁ ତୁମେ ଭଲ ପାଉଥିଲ, ଏଇ ଜିନିଷଟା ମୋ ଶରୀରରୁ ପଳେଇଗଲା ପରେ ମୋ ରୂପ ନାହିଁ, ମୋତେ ଭଲ ପାଉଛ କୁହ? ନା ତୁମେ କାହାକୁ ଭଲ ପାଉଥିଲ? ମୋତେ ଭଲ ପାଉଥିଲ ନାହିଁ, କଫ ବାତ ପିତ ଏଇଟା ବାଲାନ୍ସ ହେଇକି ରହିଥିଲା ବୋଲି ମଳମୂତ୍ର ସ୍ୱରଟା ସୁନ୍ଦର ଦେଖାଯାଉ, ତାକୁ ଭଲ ପାଉଥିଲ, କାହାକୁ ଭଲ ପାଉଛ କୁହ? ଚୁପଚାପ ବୁଝିଗଲା, କହିଲା ରେ ବାବା ଇଏ ଠିକ ଭକ୍ତିମତୀ ଲୋକ, ୟା ପାଖରେ ଆଉ ଖେଳ ଚଳିବନି, ଚୁପଚାପ ଉଠିଲା ଚାରିଆଡ଼େ। ଭାଇ ସଂସାରର ଲଭ ଭଲ ପାଇବା ମାନେ ଆମେ ଏହାକୁ ଭଲ ପାଉଛେ, କଫ ବାତ ପିତ। ଆଜ୍ଞା ସ୍ୱାମୀ ସ୍ତ୍ରୀ କଥା କ'ଣ କହିବା, ଯେଉଁ ବାପା ମା ଜନ୍ମ ଦେଇଛନ୍ତି ଆମର, କେହି ମାର କୋଳରେ ବସିଲା ପରେ ତାର ଖରାପ ଚିନ୍ତା ଆସେ? ଆମ ଆଡ଼େ ତ ଅଛି, ଆପଣଙ୍କ ଆଡ଼େ ବି ଥିବ, ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ ସେମ୍ ଡିଷ୍ଟ୍ରିକ୍ଟ, ପୁଅ ଯେତେବେଳେ ଯିବ ବିବାହ ପାଇଁ ନା କ'ଣ ମା ତାକୁ କୋଳରେ ବସେଇ ଖାଇବାକୁ ଦିଏ, ସତେ କି ନାହିଁ? ଜନ୍ମ ଦେଇଛି ମା, ମା କୋଳରେ ବସିଗଲା ପରେ ମା କ'ଣ ନାରୀ ନୁହେଁ? କିନ୍ତୁ ଖରାପ ଭାବନା ଆସୁଛି, ଆତ୍ମଚିନ୍ତା, ଆତ୍ମଭାବନା ସେଇଠି ଅନୁଭବ କରିବା ଦରକାର। ଆରେ ମୋ ମା କୋଳରେ ବସିଛି କେତେ ଆନନ୍ଦ, ତାକୁ ଆନନ୍ଦ ଲାଗୁଛି, ମାର ଆନନ୍ଦ ଆସୁଛି। ମଣିଷ ଏ ଆନନ୍ଦଟାକୁ ସ୍ୱାଦ କରିକି ଜାଣିକି ମଧ୍ୟ ସେ ଜାଣିପାରୁନା ପ୍ରେମ କ'ଣ, କାମ କ'ଣ। କାମ ହଉଛି ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଗୋପୀମାନଙ୍କୁ, ଏଇ ଗୋପୀମାନଙ୍କ କଥାରୁ ପଳେଇଗଲେ ସେଠିକି, ଗୋପୀମାନଙ୍କୁ ଭଗବାନ ପରୀକ୍ଷା କରିଛନ୍ତି, ଅର୍ଜୁନଙ୍କୁ ନାହିଁ, ସମସ୍ତଙ୍କୁ ପରୀକ୍ଷା କରିଛନ୍ତି। ପରୀକ୍ଷାରେ ଯେଉଁମାନେ ବିଜୟୀ ହେବେ ସେମାନେ ବୈକୁଣ୍ଠକୁ ଯିବେ। ଗୋପୀମାନେ ରାସ ଆରମ୍ଭ ହେଲା, କହିଲେ ପଳା ପଳା ପଳା, ସତକୋଟି ଗୋପୀଙ୍କୁ କହୁଛନ୍ତି, ତୁମର ସ୍ୱାମୀ ସବୁ କହୁଛନ୍ତି ତୁମେ କୁଆଡ଼େ ଛାଡ଼ିକି ଆସିଛ ନା ଅର୍ଦ୍ଧରାତ୍ରିରେ? କିନ୍ତୁ ଗୀତାରେ କ'ଣ କହିଥିଲେ, ଗୀତାରେ ଏଣ୍ଡ କେଉଁଠୁ କଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ୍ ଶରଣମ୍ ବ୍ରଜ। ଗୋପୀମାନେ କହିଲେ ଆପଣ ବା ଗୀତାରେ କହିଛନ୍ତି ସବୁ ଧର୍ମ ଛାଡ଼ିକି ଆପଣଙ୍କର ଶରଣ ହେବା ପାଇଁ, ଆପଣ କ'ଣ ଏ କଥା କହୁଛନ୍ତି, ମୋତେ ପଳେଇଯିବୁ ସ୍ୱାମୀଙ୍କର ସେବା କରିବୁ? ଭଗବାନ ନାରୀ ଧର୍ମର ସେଠି ପ୍ରବଚନ ଷ୍ଟାର୍ଟ କଲେ, ଏମାନେ ସବୁ ସାଧୁ ନାରୀ ସର ଧରିଛନ୍ତି, ଇଏ ବି ଜାଣିଛନ୍ତି ପ୍ରବଚନ। କହିଲେ ଆପଣ ପ୍ରବଚନ ଦିଅନ୍ତୁ ଦେଖିବା, କି ପ୍ରବଚନ ଦେବେ? କୃଷ୍ଣ ପ୍ରବଚନ କହିଲେ, କହିଲେ ଦେଖ ସତୀ ନାରୀର ଧର୍ମ ଏମିତି, ସ୍ୱାମୀ ସେବା କଲେ ସବୁ ସିଦ୍ଧି ପାଇଯିବ, ଭଗବାନ ପ୍ରବଚନ ଦେଉଛନ୍ତି। ଗୋପୀମାନେ ଅପେକ୍ଷା କରି ରହିଛନ୍ତି ଜନ୍ମ ଜନ୍ମ ତପସ୍ୟା କରି, ଆଜି ଭଗବାନଙ୍କୁ ଟିକେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଭଗବାନଙ୍କର ନୃତ୍ୟ, ଭଗବାନଙ୍କ ସାଙ୍ଗରେ ନୃତ୍ୟ କରିବେ। ଏ ରାସ ମାନେ ବହୁ ନର୍ତ୍ତକୀ ମିଳିତ୍ୱା କୀର୍ତ୍ତନମ ଇତି ରାସ, ସୁଦର୍ଶନୀ ଲେଖିଲେ, ଆମ ବାଲେଶ୍ୱର ଲୋକ, ଆମର ବାଲେଶ୍ୱରରେ ମରେଇଗାଁ ତାଙ୍କର ଘର ଶ୍ରୀଧର ସ୍ୱାମୀ। ବିଶ୍ୱର କୌଣସି ପଣ୍ଡିତ ନାହିଁ ଯେ କହିପାରିବ ମୁଁ ଶ୍ରୀଧର ସ୍ୱାମୀଙ୍କର ଟୀକାକୁ ମାନିବି ନାହିଁ ବୋଲି, ଜଗନ୍ନାଥ ସେ ଟୀକାକୁ ହାତରେ ଧରିଛନ୍ତି, ପରୀକ୍ଷିତ ହେଇଯାଇଛି। ବେଣୁମାଧବ କାଶୀରେ, ବେଣୁମାଧବ ପୁରା ରଖିଛନ୍ତି ପଣ୍ଡିତର ଟୀକାକୁ, ଗୋଇଠା ମାରି ଫୋପାଡ଼ିଦେଲେ,
ସେ ଶ୍ଳୋକ ଉପରେ ପ୍ରତି ଶ୍ଳୋକ ଉପରେ ସଂସ୍କୃତରେ ରଚନା କରିଛନ୍ତି। ଆପଣମାନେ ଯେଉଁମାନେ ପଢ଼ିଥିବେ ପଢ଼ିନେବେ, ମୁଁ ତ ସଂସ୍କୃତ ପଢ଼ିନେ, ଏମିତି ପଢ଼ି ପଢ଼ିବ, ସାଧୁଗୁରୁଙ୍କ ଦୟାରୁ ବୈଷ୍ଣବମାନଙ୍କ ଦୟାରୁ ହେଇଛି। ସେ ଲେଖିଲେ ବହୁ ମିଳିତ୍ୱା ନର୍ତ୍ତକୀ କୀର୍ତ୍ତନ ମିତି ରାସ, ରାସଲୀଳା ମାନେ ଏଠି କୀର୍ତ୍ତନ ଆନନ୍ଦ ନୃତ୍ୟ, ସେଠୁ କାମ ଭୋଗ ଲୀଳା ନାହିଁ। ଭଗବାନ ପରୀକ୍ଷିତ କେମିତି ପରୀକ୍ଷା କଲେ ଗୋପୀମାନଙ୍କୁ, ଗୋପୀମାନଙ୍କୁ ନାରୀ ଧର୍ମ ଉପରେ ପ୍ରବଚନ ଦେଲେ, କହିଲେ ଦେଖ ସତୀ ନାରୀ ସବୁ ଫଳ ପାଇଯାଏ, ତୁମେ ମୋ ପାଖକୁ ଆସି କି ଫଳ ପାଇବ। କହିଲେ ଜଣେ ବ୍ରାହ୍ମଣ ଥାଏ, ସେ ବ୍ରାହ୍ମଣର ସ୍ତ୍ରୀ ହେଉଛି ସତୀ, କିନ୍ତୁ ଗୋଟିଏ ପିଲା, ତାର ଗୋଟିଏ ଛୋଟ ଛୁଆଟେ, କିନ୍ତୁ ବ୍ରାହ୍ମଣ ଯଜ୍ଞ କରିସାରିଲା ପରେ ସେ କ୍ଲାନ୍ତ ହେଇଯାଇଛି, ସେ ଆସି ସ୍ତ୍ରୀର କୋଳରେ ଶୋଇଗଲା, କିନ୍ତୁ ଅଗ୍ନିଟା ଯେଉଁ କୁଣ୍ଡଟାରେ ଯେଉଁ ନିଆଁ ଜଳୁଛି ନା ଯଜ୍ଞ କୁଣ୍ଡରେ, ଅଗ୍ନିଟା ସେମିତି ପ୍ରଖର ଅଛି, ଯଜ୍ଞ ସାରିକି ଆସିକି ଟିକେ ସ୍ନାନ ପୋଛା ପୋଛିକି ଶୋଇଗଲା, ଏମିତି ବସୁ ଶୋଇଯାଇଛି ମୁଣ୍ଡ ଦେଇକି ସ୍ତ୍ରୀର କୋଳରେ। କିନ୍ତୁ ଛୋଟ ପିଲା, ତାର ଗୋଟିଏ ପିଲା, ସେ ଖେଳୁଛି ସେଠି, ସେ ଖେଳି ଖେଳି କୁଆଡ଼େ ଯାଉଛି ନା ଅଗ୍ନିକୁଣ୍ଡ ଆଡ଼କୁ ଯାଉଛି। ଭଗବାନ ଏ ପ୍ରବଚନଟା ଦେଉଛନ୍ତି ଗୋପୀମାନଙ୍କୁ, କହିଲେ ଦେଖ ସତୀ ନାରୀ କିଭଳି ଫଳପ୍ରାପ୍ତ ହୁଏ, ଯୋଗୀମାନେ ଯେଉଁ ଫଳପ୍ରାପ୍ତ ହୁଅନ୍ତି ନା ସତୀ ନାରୀ, ସେ ଫଳପ୍ରାପ୍ତ ହୁଏ। ତା ମାନେ ତୁମେ ଘରକୁ ପଳା, ପରୀକ୍ଷା କରୁଛୁ ଇଏ ନାରୀ ବର୍ତ୍ତମାନ କ'ଣ କରୁଛି ନା, ଯଦି ମୋ ସ୍ୱାମୀକୁ ଉଠେଇଦେବି ତାହେଲେ ମୁଁ କ'ଣ ହେବି, ଅସତୀ, ସ୍ୱାମୀ ଶୋଇଶୟନ କରିଛନ୍ତି ନା ମୁଁ ଅସତୀ ହେଇଛି। ଏଣେ ପୁତ୍ରକୁ ରକ୍ଷା ନ କଲେ ପୁତ୍ର ଅଗ୍ନିକୁଣ୍ଡରେ ପଡ଼ିବ, କରିବି କ'ଣ, କହିଲେ ନା ପୁତ୍ର ବରଂ ଅଗ୍ନିକୁଣ୍ଡରେ ପଡ଼ୁ, କିନ୍ତୁ ମୁଁ ସତୀ ନାରୀ ସ୍ୱାମୀଙ୍କୁ କେବେ ହେଲେ କଷ୍ଟ ଦେବି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଗଲା, ଅଗ୍ନିକୁଣ୍ଡରେ ପଡ଼ିଗଲା, ସତୀ ନାରୀ ସେଭଳି ଧୈର୍ଯ୍ୟ ଧରିକି ସ୍ୱାମୀର ମୁଖକୁ ଚାହିଁକି ରହିଛନ୍ତି, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିଲା ପରେ ଗଲେ, ନାରୀ ଉଠିକି ଗଲେ, ଦେଖିଲେ କୁଣ୍ଡ ଭିତରେ, ଅଗ୍ନିକୁଣ୍ଡ ଭିତରେ ବାଳକଟି ସେଇଭଳି ଭାବରେ ରହିଛି, ସୁରକ୍ଷିତ ଅବସ୍ଥାରେ ରହିଛି। ଭଗବାନ ସେଠି ଗୋପୀମାନଙ୍କୁ ବୁଝାଇ କହିଲେ ଦେଖିଲେ ନାରୀ ଧର୍ମରେ ସ୍ୱାମୀଙ୍କର ସେବାରେ ଏତେ ବଡ଼ ଫଳ, ତୁମେ ଯା ଫଳ ପରୀକ୍ଷା କରୁଛନ୍ତି, ତୁମେ ପଳା, ତୁମେ ସ୍ୱାମୀଙ୍କର ସେବା କଲେ ସବୁ ଫଳ ପାଇବ, ମୋର ସେବା କରି କ'ଣ ପାଇବ, ମୁଁ ତ ପରପୁରୁଷ। କିନ୍ତୁ ଗୀତାରେ କ'ଣ କହିଥିଲେ, ମୁଁ ଏକମାତ୍ର ପୁରୁଷ, ମୁଁ ପୁରୁଷ, ଜଗତର ସମସ୍ତେ ନାରୀ, ଆଉ ମୁଁ ଆତ୍ମା, ଗୋପୀଙ୍କ ଅନ୍ତରରେ ଯିଏ ଅଛନ୍ତି ତାଙ୍କ ସ୍ୱାମୀଙ୍କ ଅନ୍ତରରେ ସିଏ ଅଛନ୍ତି, ସର୍ବତ୍ର ସିଏ ଅଛନ୍ତି, ସିଏ ପରମାତ୍ମା। ଉଲ୍ଟା ପ୍ରବଚନ ବର୍ତ୍ତମାନ ଦେଉଛନ୍ତି, ବୋଲେ ପଳ ପଳ, ଗୋପୀମାନେ ବି ଏକ୍ସପର୍ଟ, ସେମାନେ ବି ମୁନି ଋଷି ଥିଲେ ନା, ସେମାନେ ବି ପ୍ରବଚନ ଦେଲେ, କହିଲେ ହଁ କୃଷ୍ଣ ତୁମେ ଜଣେ ସତୀନାରୀର ପ୍ରବଚନ ଦେଲା, ଆମେ ଗୋଟେ ସତୀନାରୀର ପ୍ରବଚନ ଦେଲୁ, ତୁମେ ଶୁଣ। କହିଲେ ଜଣେ ସତୀନାରୀ ଥିଲେ, ତାଙ୍କ ସ୍ୱାମୀଙ୍କୁ ସେ ଖାଇବାକୁ ଦେବେ, ତାଙ୍କୁ ସବୁ ସେବା କରିସାରିବେ। ଦେଖନ୍ ଭଗବାନଙ୍କୁ ଭଗବାନ ପ୍ରବଚନ ଦେଇଛନ୍ତି, କିନ୍ତୁ ଭକ୍ତ ପ୍ରବଚନ ଭଗବାନଙ୍କ ପ୍ରବଚନ ଠାରୁ କଡ଼ା ପ୍ରବଚନ, ଭଗବାନ ପ୍ରବଚନ କଟିଯିବ, ସେଠି ଗୋପୀମାନେ କାଟିଦେଲେ। ତାପରେ ଭଗବାନ କହିଲେ ହଁ ଇଏ ପକ୍କା ଭକ୍ତ, ଆସ ଏବେ ମୋ ସାଙ୍ଗରେ, ତୁମେ ନୃତ୍ୟ କର, ମୋର ସେବା କର, ଯାଅ ବୈକୁଣ୍ଠକୁ ଯାଅ। 50 କୋଟି କୃଷ୍ଣ ହେଇଥିଲେ, ସେ ପଦାଙ୍କିତ ସ୍ଥାନ ଆଜି ବି ବଂଶୀବଟ ଅଛନ୍ତି, ଆପଣ ସେ ପଡ଼ିଆ ବୃନ୍ଦାବନ ତ ବଂଶୀବଟ, ଇଏ ତ ଅଲଗା କଳ୍ପର ଲେଲା, ଯେଉଁଠି ବଂଶୀବଟ 84 କୋଶ ପରିକ୍ରମା କଲେ ଆପଣ ଦେଖିବେ ବଂଶୀବଟ କି ବିଶାଳ ସ୍ଥାନ, ସେ ପଡ଼ିଆ ଆଜି ବି ପଡ଼ିଛି, ଏବେ ତ ସବୁ ଜମି ଧୀରେ ଧୀରେ ଲୋକମାନେ ନେଇଗଲେଣି, ବିଶାଳ ଆଖି ପାଇବନି, କେତେ ବଡ଼ ସେ ଜମି ନା କୁଆଡ଼େ କୁଆଡ଼େ ଲାଗି ତା ହିସାବ ହିଁ ନାହିଁ। ସେ ଗୋପୀମାନେ ବର୍ତ୍ତମାନ ବୁଝୁଛନ୍ତି କୃଷ୍ଣ ଜଣେ ସତୀନାରୀ ଥିଲେ, ସେ ସତୀନାରୀ ତାଙ୍କ ସ୍ୱାମୀଙ୍କୁ ଭୋଜନ କରେଇବେ, ସ୍ୱାମୀଙ୍କୁ ପାଦ ସମ୍ଭାହନ କରିବେ, ସ୍ୱାମୀ ଶୟନ କରିବେ, ସବୁ କର୍ମ କଲାପରେ ସେ ନିଜେ ଭୋଜନ କର, ସ୍ୱାମୀଙ୍କୁ ଗୋଟିଏ ମୁହୂର୍ତ୍ତ ବି ଘରୁ ବାହାର କରିବାକୁ ଦିଅନ୍ତି ନା, ସ୍ୱାମୀ ଯୁଆଡ଼େ ଯିବେ କର୍ମରେ ଫେରିବେ, କିନ୍ତୁ କିନ୍ତୁ ସ୍ୱାମୀଙ୍କର ଗୋଟେ ଜରୁରୀ କାମ ପଡ଼ିଛି। ଏ ପ୍ରବଚନ କିଏ ଦେଉଛନ୍ତି, କୃଷ୍ଣ କ'ଣ ପ୍ରମାଣିତ କରିଦେଲେ, କୃଷ୍ଣ କହିଲେ ଯେ ସତୀ ନାରୀ ତାର ସ୍ୱାମୀର ସେବା କଲେ ସଫଳ ପାଇବ, ଇଏ ବର୍ତ୍ତମାନ ପ୍ରମାଣ କରୁଛନ୍ତି। ହେ ପ୍ରଭୁ, ସିଏ ସ୍ତ୍ରୀଟି କ'ଣ କରନ୍ତି, ସ୍ୱାମୀଙ୍କୁ ତ କେବେ ବାହାରକୁ ଯିବା ପାଇଁ ଦିଅନ୍ତି ନା, କିନ୍ତୁ ସ୍ୱାମୀଙ୍କର ଜରୁରୀ କାମ ପଡ଼ିଛି, ସେ 2-3 ଦିନ ପାଇଁ ବାହାରକୁ ଯିବେ, ଏତେ ସତୀ ନାରୀ, ସେ କହିଲେ ଆପଣ ଯଦି ବାହାରକୁ ଚାଲିଯିବେ ତାହେଲେ ମୋ ପ୍ରାଣ ତ୍ୟାଗ କରିଦେବି, କାରଣ ମୁଁ ସତୀ ନାରୀ, ସ୍ୱାମୀଙ୍କ ବିନା ରହିପାରିବିନି, ଆପଣଙ୍କ ଦର୍ଶନ ସେବା ବିନା ମୁଁ କେମିତି ରହିବି,
ଭଗବାନ ଏଇଟା କହୁଛନ୍ତି ସେଇଟା ଭର୍ତ୍ତୃ ଶୁଶ୍ରୂଣାମ ସ୍ତ୍ରୀନାମ ପରମ ଧର୍ମ ନାରୀ ଧର୍ମ ନାରୀର ପରମ ଧର୍ମ ହେଲା ସ୍ୱାମୀଙ୍କର ସେବା ସ୍ୱାମୀ କହିପାରିବନି କିଛି ସ୍ୱାମୀଙ୍କୁ ପ୍ରଣାମ କରିବ ସକାଳେ ଉଠିଲା ମାନେ ସ୍ୱାମୀଙ୍କୁ ପ୍ରଣାମ କରିବ କେତେଜଣ କେତେଜଣ ମା ଏଠି ପ୍ରଣାମ କରୁଛନ୍ତି କହିଲେ ହାତ ଟେକିଲେ ନା କିନ୍ତୁ ମୁଁ ପ୍ରବଚନ ଦେଲା ବେଳେ ସେ ଜଣେ ମା ବା ଧନ୍ୟ ଯାଅ ଏତିକି ମା ପ୍ରଣାମ କରୁଛନ୍ତି ଧନ୍ୟ ବହୁତ ମୁଁ ଦେଖିଛି ଗାଁ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ପ୍ରଣାମ ଠିକ ଆପଣଙ୍କର ପୁତ୍ରମାନେ ଦୀର୍ଘାୟୁ ହେବେ ଆପଣଙ୍କର ବାର୍ଦ୍ଧକ୍ୟ ବା ଏ ଯେଉଁ ଅକାଳ ଜିନିଷ ହବ ନା ବୈଦିକ ନିୟମ ଅଛି କାରଣ ଯଜ୍ଞ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ ହେଲେ ସାକ୍ଷୀ କିଏ ରହିଲେ ବିଷ୍ଣୁ ଆଉ ପିତା କନ୍ୟା ପିତା କଣ କହିଲା ମୁଁ ବିଷ୍ଣୁ ପ୍ରୀତ୍ୟାର୍ଥେ କନ୍ୟାକୁ ସମ୍ପ୍ରଦାନ କଲି ଭଗବାନ ସାକ୍ଷୀ ରହିଛନ୍ତି ଛୋଟ କଥା ନାହିଁ ଆଜ୍ଞା ସେ ପତି ବୋଲି ତାକୁ ଗ୍ରହଣ କରିଛେ ଜୀବନରେ ବରଣ କରାଯାଇଛି ମାଳା ଦିଆଯାଇଛି ବିଷ୍ଣୁ ମାଳା ବିଷ୍ଣୁଙ୍କୁ ନୈବେଦ୍ୟ କରିବେ ସେ ମାଳାକୁ ବରଣ କରାହେଲା ଜନ୍ମ ଜନ୍ମାନ୍ତରେ ଏ ଜନ୍ମ ପାଇଁ ନାହିଁ ବିବାହ ଏ ଜନ୍ମ ପାଇଁ ହୁଏ ନା ସତୀତ୍ୱର ଯୋଉ ବରଣ ଜନ୍ମ ଜନ୍ମାନ୍ତର ଇଏ କହିଲେ କହିଲେ ଆପଣଙ୍କ ବିନା ମୁଁ ପ୍ରାଣ ତ୍ୟାଗ କରିଦେବି ଗୋପୀମାନେ କହୁଛନ୍ତି ତେଣୁ ସ୍ୱାମୀ କହିଲେ ମୋର ତ ଜରୁରୀ କାମ ଅଛି ମୁଁ କଣ କରିବି ନା ଗୋଟେ କାମ କର ମା ଏ ଗୋଟେ କାମ କର ମୋର ଗୋଟେ ମୂର୍ତ୍ତି କରିଦିଅ ସେ ମୂର୍ତ୍ତିକି ଯେତେବେଳେ ଖାଇବା ପୂର୍ବରୁ ତାକୁ ଭୋଗ ଦବ ଆଉ ବସ୍ତ୍ର ତାକୁ ଦବ ମୋର ଯୋଉ ଯୋଉ ଜିନିଷ ତାକୁ ସୁ ଦବ ମୁଁ ଗୋଟେ ଆଦେଶ ଦେଲି ଆଉ ଗୋପୀମାନେ କହୁଛନ୍ତି ସିଏ କଣ କଲା ବ୍ରାହ୍ମଣୀ ସେ କଲା ଇଏ ଦୁଇ ତିନି ଦିନ ପଳେଇଗଲା ବାହାରକୁ ଯେତେବେଳେ ଦୁଇ ତିନି ଦିନ ପରେ ଆସିଲା ଗୋପୀମାନେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏକାକୀ ଠିଆ ହେଇକି ଶୁଣୁଛନ୍ତି ଦେଖନ୍ତୁ ଭକ୍ତମାନଙ୍କ ପ୍ରବଚନ ଭଗବାନ ପ୍ରବଚନଠୁ ବି କଡ଼ା ପରାସ୍ତ କରିଦେଲେ ଗୋପୀମାନେ ପରୀକ୍ଷିତ ହେଇଛନ୍ତି ନା କହିଲେ ଆଚ୍ଛା ପ୍ରଭୁ ତିନି ଦିନ ପରେ ଯେତେବେଳେ ଆସିକି ଦ୍ୱାରମରେ ପହଞ୍ଚନ୍ତି ଏ ବ୍ରାହ୍ମଣୀ କବାଟ କିଳିକି ପ୍ରତିମୂର୍ତ୍ତିର ସେବାଟା କରୁଛି ବର୍ତ୍ତମାନ ସ୍ୱାମୀ ଡାକୁଛନ୍ତି ବ୍ରାହ୍ମଣୀ କବାଟ ଖୋଲ ସତୀ କବାଟ ଖୋଲ ଭଦ୍ରେ କବାଟ ଖୋଲ ତାହେଲେ ଆପଣ କୁହନ୍ତୁ ବର୍ତ୍ତମାନ ସ୍ତ୍ରୀ କଣ କରିବ ବ୍ରାହ୍ମଣୀ କଣ କରିବ ପ୍ରତିମୂର୍ତ୍ତିର ସେବା କରିବ ନା କବାଟ ଖୋଲିବ କୁହ କୃଷ୍ଣ ଆଉ କହିବେ କଣ ପାଟି ତ ବନ୍ଧା ଆଉ କହିଲେ ପ୍ରଭୁ ଆମେ ଆପଣଙ୍କୁ ଆଗରୁ ଡାଇରେକ୍ଟଲି ଜାଣିନଥିଲୁ ଆମ ସ୍ୱାମୀଙ୍କୁ ପତି ବୋଲି ଜାଣି ଏ ଜଗତପତି ଆପଣ ଆପଣ ଜଗତପତି ଆମ ସ୍ୱାମୀଙ୍କ ଅନ୍ତରରେ ଅଛନ୍ତି ବୋଲି ସେ ପତି ନା ଆଉ ଆଜ୍ଞା ଏ ଆମେ ଯାହାକୁ ପତି ବୋଲି କହୁଛି ତାଙ୍କ ଅନ୍ତରରେ ଜଗତପତି ଭଗବାନ ଅଛନ୍ତି ବୋଲି ସେ ପତି ସେ ଚାଲିଗଲା ପରେ ତ ସେ ସରିଲା କହିଲେ ବର୍ତ୍ତମାନ ଅରିଜିନାଲ ସ୍ୱାମୀ ଡାକିଲା ବେଳେ ଯେମିତି ସେ ସ୍ତ୍ରୀଟି ତାର ପ୍ରତିମୂର୍ତ୍ତିକୁ ଛାଡ଼ିକି ସ୍ୱାମୀର ଡାକ ଶୁଣିଲା ସେଇଭଳି ଆମେ ଆମର ପ୍ରତିମୂର୍ତ୍ତିମାନଙ୍କୁ ସେବା କରିଥିଲୁ ଜାଣିନଥିଲୁ ଆଗରୁ ଆପଣ କହିଥିଲେ ସ୍ତ୍ରୀ ଧର୍ମ ସ୍ୱାମୀର ସେବା କରିବେ କିନ୍ତୁ ଆପଣ ଯେତେବେଳେ ସାକ୍ଷାତ ବ୍ରଜଭୂମିରେ ଆସିକି ଆମକୁ ଡାକିଲେଣି ଆମେ କାହାର ସେବା କରିବୁ ତାଙ୍କର ସେବା କରିବୁ ନା ଆପଣଙ୍କ ସେବା କରିବୁ କୁହନ୍ତୁ ଆପଣ ଯାହା କେମିତି ତାହା କରିବେ କୃଷ୍ଣ ବୋକା ହେଇକି ଠିଆ ହେଲେ ରହସ ଏବେ ତୁମେ ପାସ୍ କଲ ପରୀକ୍ଷିତମ୍ ଗୋପୀମାନେ ପରୀକ୍ଷାରେ ପାସ୍ କରିଛନ୍ତି ଆଜ୍ଞା ଅତି ନିର୍ମଳ ଉଦାର ଲୀଳା ଭଗବାନ ଜୀବ ନାରୀ ନା ଭଗବାନ ଏକମାତ୍ର ପୁରୁଷ ସେ ଜିଲ୍ଲାରେ ଦେଖାଗଲା ଦେଖ ଭଗବାନ ଗ୍ରହଣ କରିବେ ଜୀବକୁ ଯେଉଁ ଏଠି ସମସ୍ତଙ୍କର ପୁରୁଷ ଭାବଟା ଓଲଟା ଭାବଟା ରହିଛି ସେଥିପାଇଁ ଆମେ କଷ୍ଟ ପାଉଛେ ଓଲଟା ଭାବ କଣ ପୁରୁଷ ଭାବ ମାନେ କଣ ଭୋକ୍ତା ଭୋଗିବା ଏନ୍ଜୟମେଣ୍ଟ ଏଠି ସମସ୍ତେ ପୁରୁଷ ସେ ନାରୀ ଶରୀରରେ ସେ ରହିଛନ୍ତି କିନ୍ତୁ ସିଏ ବି ତାଙ୍କର ପୁରୁଷ ଭାବ ଆଉ ପୁରୁଷର ପୁରୁଷ ଭାବ ନାଇଁ ପ୍ରଭୁପାଜୀ କୁହନ୍ତି କେମିତି ନା ନାରୀ ଚାହୁଁଛି ପୁରୁଷକୁ ଭୋଗିବା ପାଇଁ ପୁରୁଷ ଚାହୁଁଛି ନାରୀକୁ ଭୋଗିବା ପାଇଁ ମୁଡ୍ଟା କଣ ବଡିଟା ସିନା ଫିମେଲ ବଡି ମେଲ୍ ବଡି କିନ୍ତୁ ମୁଡ୍ ହଉଛି ପୁରୁଷ ମୁଡ୍ ଆଉ ଏଇଟା ସଂସାର ପନିସମେଣ୍ଟ ମିଳୁଛି ଏଥିପାଇଁ କିନ୍ତୁ ଭଗବାନ ହଉଛନ୍ତି ଜୀବ ହଉଛି ପ୍ରକୃତି କିନ୍ତୁ ତା ମୁଡ୍ ହଉଛି ତାର ଭାବନାଟା ରହୁଛି ମୁଁ ପୁରୁଷ ମୁଁ ଭୋଗ କରିବି ଏଇ ହେଲା ବନ୍ଧନର କାରଣ ସେ ଦେଳାରେ ଦେଖେଇଲେ ଦେଖ ଗୋପୀମାନଙ୍କ ଭଳି ପ୍ରକୃତି ଏଇ ଯେ ମୋର ସେବା କରିବ ସେ ମୋତେ ପ୍ରାପ୍ତ ସର୍ବସ୍ୱ ତ୍ୟାଗ କରେ ଏ ପରୀକ୍ଷିତମ୍ ଭାଗବତରେ କେତେ କେତେ ଜାଗାରେ ପରୀକ୍ଷା କରାଯାଇଛି ଉଦାହରଣ ଶୁଦ୍ଧା ପ୍ରହ୍ଲାଦ ପ୍ରହ୍ଲାଦ ହଉଛି ଶୁଦ୍ଧ ଭକ୍ତ ତାଙ୍କୁ କାମନା ଦ୍ୱାରା ପରୀକ୍ଷା କଲେ ନୃସିଂହଦେବ କହୁଥିଲେ ନା ଦୁଇ ଦିନ ତଳେ ହେ ପ୍ରହ୍ଲାଦ ତୁମେ ବର ମାଗ ମୁଁ ବରଦଶ୍ରବ ମୁଁ ଶ୍ରେଷ୍ଠ ବର ପ୍ରଦାନ କରି ପ୍ରହ୍ଲାଦ କାଟିଦେଲେ ଭଗବାନ କହିଲେ ପ୍ରଭୁ
ଆପଣ ଆଉ କାହାକୁ ଭଣ୍ଡେ ମୋତେ ନାହିଁ, ମୁଁ ଅସୁର କୂଳରେ ଜନ୍ମ ହେଲେ ମୁଁ ଠିକ କଣ ଭୁଲ କଣ ଜାଣେ, ମୋ ଗୁରୁଦେବ ନାରଦ ମୁନିଙ୍କ କରୁଣାରୁ ମୁଁ ବା ରଜ ଗୁଣରେ ଜନ୍ମ ହେଇଛି, ମୁଁ ରଜ ତମ ଗୁଣରେ ଜନ୍ମ ଅସୁର କୂଳର ଲୋକ ହେଇକି ଆପଣ ମୋତେ ଭଣ୍ଡଉଛନ୍ତି, ମୁଁ କଣ ବେପାରୀ କି? ମୋର କୌଣସି କାମନା ଦରକାର, ମୁଁ କୌଣସି ବର ଆପଣ ନିକଟରୁ ନେବିନି, କେବଳ ଗୋଟିଏ ବର ମାଗୁଛି, ମୋର କାମ ଭଗବାନ ଚାହୁଁଛନ୍ତି କାମନା ପୂରଣ କରିବା ପାଇଁ। ପ୍ରହ୍ଲାଦ କଣ କହିଲା? ମୋର ଅନ୍ତରେ କୌଣସି କାମନା ନ ଆସୁ। ଭଗବାନଙ୍କର ଓଲଟା ଠକ୍କର ଦେଇଦେଲେ। ପରୀକ୍ଷା, ପରୀକ୍ଷିତକୁ ପରୀକ୍ଷା କରାଯାଇଛି। ଷଷ୍ଠ ସ୍କନ୍ଧ ଆରମ୍ଭରେ ପରୀକ୍ଷିତ ପ୍ରଶ୍ନ କଣ ପଚାରିଲେ? କହିଲେ ପ୍ରାଶ୍ଚିତି, ଶ୍ରେଷ୍ଠ ପ୍ରାଶ୍ଚିତି କଣ? ତାଙ୍କୁ କର୍ମ ପ୍ରାଶ୍ଚିତି କଥା କହିଲେ, ଜ୍ଞାନ ପ୍ରାଶ୍ଚିତି କହିଲେ, ଶେଷରେ ଯାଇ ଭକ୍ତି ପ୍ରାଶ୍ଚିତି କଥା କହୁଛନ୍ତି। ନବମସ୍କନ୍ଧରେ ପରୀକ୍ଷିତକୁ ପରୀକ୍ଷା କରାଗଲା। ନବମସ୍କନ୍ଧରେ ଭାଗବତ ସରିଗଲା, କୃଷ୍ଣଲୀଳାଟାକୁ ସଂକ୍ଷେପରେ କହିକି ସାରିଦେଲେ। ଦେଖିବା ପରୀକ୍ଷିତଙ୍କର କେତେ କୃଷ୍ଣଙ୍କର ଇଷ୍ଟଙ୍କ ପ୍ରତି କେତେ ନିଷ୍ଠା ଅଛି। ପୁଣି ପରୀକ୍ଷିତ ପଚାରିଲେ, କଥିତ ବଂଶ ବିସ୍ତାର ଭବତ ସମସୂର୍ଯ୍ୟ। ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ପ୍ରଭୁ ଆପଣ ସୋମବଂଶ ଆଉ ଚନ୍ଦ୍ରବଂଶର, ସୋମବଂଶ ଆଉ ସୂର୍ଯ୍ୟବଂଶର ବର୍ଣ୍ଣନା ଦେଲେ, ମୁଁ ଏଥିରେ ଖୁସି ନାହିଁ। ମୋର ଇଷ୍ଟ ଯାହାଙ୍କର ମୁଁ ମାତୃଗର୍ଭରେ ଯାହାଙ୍କୁ ଦେଖିଛି, ସେ କୃଷ୍ଣଙ୍କର ଲୀଳାକୁ ଏତେ ସଂକ୍ଷେପରେ କହିଲେ। ଆପଣ କୁହନ୍ତୁ କୃଷ୍ଣ ଲୀଳା ପୁରା କୁହନ୍ତୁ ପରୀକ୍ଷା କରିବା। 90 ଅଧ୍ୟାୟ ପୁଣି ଚାଲିଲା କୃଷ୍ଣ ଲୀଳା। ଦଶମସ୍କନ୍ଧ ସମସ୍ତେ ପରୀକ୍ଷା, ସୁଖଦେବୀ ପରୀକ୍ଷା କରିଛନ୍ତି। ଦ୍ୱାଦଶସ୍କନ୍ଧରେ ପରୀକ୍ଷିତଙ୍କୁ ପୁଣି ପରୀକ୍ଷା କଲେ। ଭକ୍ତି, ସେ ଭକ୍ତ ଶୁଦ୍ଧ ଭକ୍ତ, ତାଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେଲେ। ଶେଷରେ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ ତୁମେ ବ୍ରହ୍ମକୁ ଚିନ୍ତା କର, ପରୀକ୍ଷା ଜୀବନରେ ସମସ୍ତଙ୍କର ଆସିବ, ଆଉ ଏଇ ପରୀକ୍ଷାରେ ପାସ୍ କରିବାକୁ ହେଲେ ଭଗବାନ ପରୀକ୍ଷା କଲେ ଆମେ ପାସ୍ କରିପାରିବା? ଆଜ୍ଞା, ଏ ସିନା ମାଷ୍ଟର ପଢ଼େଇ ଦେଇଛି, କୋର୍ସ ଅଫ୍ ଷ୍ଟଡିଟା ଅଛି, ଆମେ ସେ ପାଠଟା ପଢ଼ି ଦଉଛେ, ପଢ଼ିକି ପାସ୍ କରିଯିବା। ଏ ଭଗବାନ ତ ପରୀକ୍ଷା କରିବେ, ଏଣେ ସଂସାର ବିପଦ ଦେଖିଲେ ଆପଣ କୁନ୍ତି ଭଳିଆ ଆମକୁ ପରୀକ୍ଷା ଆସିଲେ ଆମେ ସହିପାରିବା? 5-5ଟି ପୁଅକୁ ଧରିକି ଆସି ଘରେ ପହଞ୍ଚନ୍ତି, ଯୋଉ ପୁତ୍ରମାନେ ଧର୍ମ, ଧର୍ମର ଅଂଶ, ଯୁଧିଷ୍ଠିର ମହାରାଜ ଧର୍ମଙ୍କର ଅଂଶ, ଇନ୍ଦ୍ରଙ୍କର ଅଂଶ ହେଉଛନ୍ତି ଅର୍ଜୁନ, ଏମାନେ ସମସ୍ତେ ଧର୍ମଙ୍କର ଅଂଶ, ବାୟୁଙ୍କର ଅଂଶ ଭୀମଦେବ ଭୀମ, କିନ୍ତୁ ସମସ୍ତେ ଧର୍ମର ଅଂଶ ହେଇକି ବି ଯେତେବେଳେ ଆସିକି ପହଞ୍ଚିବାକୁ ପ୍ରଥମେ ପହଞ୍ଚିଲେ ତାଙ୍କୁ କୁହାଗଲା ବେଶ୍ୟା, ଏଇ ଏଇ ଧୃତରାଷ୍ଟ୍ର ଏବଂ ପୁତ୍ର ହେଲା, କୁନ୍ତିର ସ୍ୱାମୀ ତ ଚାଲିଯାଇଛନ୍ତି, ଇଏ କେଉଁଠି ପୁତ୍ର ଆଣିଲାମ, ଏଇଟା ବେଶ୍ୟାଟା। ଏଭଳିଆ ପରୀକ୍ଷା ଆମେ ଶୋଇପାରିବା ଜୀବନରେ? ତେଣୁ ପରୀକ୍ଷା ଶୋଇବାକୁ ହେଲେ ପରିବାର, ଆଜ୍ଞା ଏଟା ମୁଁ ଭକ୍ତିକ ଜୀବନର କଥା କହୁନି, ଯେଉଁ ଯେଉଁ କଥାଟା କହୁଛି ଆପଣ ନିଜେ ନିଜେ ବୁଝି ନିଅନ୍ତୁ। ଜୀବନରେ ବହୁ ପରୀକ୍ଷା ଆସିବ, ଆପଣ ସଂସାରୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଭଗବାନଙ୍କ ଶରଣ ଯିବାକୁ ପଡ଼ିବ। ଦେଖନ୍ତୁ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କ ଶରଣ ଯିବେ, ଭଗବାନ କହୁଛନ୍ତି ତୁମେ ମାର, ସେ ମାରିଲେନି, ପରୀକ୍ଷା କରୁଛନ୍ତି ଧର୍ମନିଷ୍ଠା ପାଇଁ, ଶୁଣିଲେନି। ତାପରେ ଅର୍ଜୁନ କଣ କଲେ, ବାନ୍ଧିଲେ ଅଶ୍ୱତ୍ଥାମା ଯୋଉ ବାନ୍ଧିଛନ୍ତି ରଥରେ ଧରି ଧରିକା ନେଇକି ଗଲେ। ଅଥୋପେତ୍ୟାଶୀବୀରମ୍ ଗୋବିନ୍ଦ ପ୍ରିୟ ସାରଥୀ ନିବେଦୟାତ୍ ପ୍ରିୟାୟେ ସୁଚନ୍ତ୍ୟାତ୍ମଜାନ ହତାନ। ନିଜ ପୁଅ ଦ୍ରୌପଦୀ ସେଠି ବସି କାନ୍ଦୁଛନ୍ତି, ଅଦ୍ଭୁତ ଇଏ ମହାଭାରତ ଭଗବାନଙ୍କର ଲୀଳା, ଭକ୍ତ ଲୀଳା ବି ଅଦ୍ଭୁତ ଦେଖୁଛନ୍ତି ନା, ଯେ ଶପଥ କରିଗଲେ କହିଲେ ମୁଣ୍ଡ କାଟିକି ଆଣିବି, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ଦେଲେ ରଥ ଠିଆ କର, ରଥ ରେଡ଼ି କର, ମୁଁ ଯିବି। ସିଏ ଯାଇକି ଦେଖିଲା ବେଳକୁ ଭଗବାନ କହୁଛନ୍ତି ମାର, ମାରିଲେ। ବୈଷ୍ଣବତା କେମିତି ବସ୍ତୁ, କିଏ ବୈଷ୍ଣବକୁ ବୁଝିବ, କିଏ ଭକ୍ତଙ୍କୁ ବୁଝିବ, ଭଗବାନ କିଏ ବୁଝିବ? ଏଣେ କାନ୍ଦୁଛନ୍ତି ଦ୍ରୌପଦୀ, ପୁତ୍ର ନିହ ଦେଇଯାଇଛନ୍ତି। ଗୋବିନ୍ଦ ପ୍ରିୟ ସାରଥୀ, କୃଷ୍ଣଙ୍କର ପ୍ରିୟ ସାରଥୀ ଅର୍ଜୁନ ଧରିକି ଯାଇ ପହଞ୍ଚିଗଲେ। ଅଥ ଉପେତ୍ୟ ସୋ ଶିବିରମ, ଶିବିର ପାଖରେ ନେଇ ପହଞ୍ଚେଇଦେଲେ ଅଶ୍ୱତ୍ଥାମା। କଣ କହିଲେ? ଅୟମ୍ ତେ ପୁତ୍ରହନ୍ତା ଆଗତମ ଇତି ଉକ୍ତବାନ। ଏ ଭାମିନୀ, ହେ ଭଦ୍ରେ ଦ୍ରୌପଦୀ, ହେ ପାଞ୍ଚାଲି, ଇଏ ହଉଛି ତୋର ପୁତ୍ରହନ୍ତା ନେ। ଦେଖୁଛନ୍ତି ନା, ଭଗବାନ ସେଠି ପରୀକ୍ଷା ସରିଗଲା, ବର୍ତ୍ତମାନ ଦ୍ରୌପଦୀଙ୍କ ଉପରେ ପରୀକ୍ଷା ଚାଲି ଆସିଲା। ଦ୍ରୌପଦୀ କଣ କରିବେ? ତୁମେ ଧରିଲ ତାକୁ, ତୁମେ ମାରିବା ପାଇଁ ଶପଥ କରୁଥିଲ, ତୁମେ ଆଣିକି ତାଙ୍କ ନିକଟରେ ପହଞ୍ଚିଦେଲ, କିନ୍ତୁ ଭଗବାନ ପରୀକ୍ଷା କରିଥିଲେ ସୁଦ୍ଧା ଅର୍ଜୁନ, ଦ୍ରୌପଦୀଙ୍କର ସ୍ଥିତି ଅର୍ଜୁନଙ୍କ ଠାରୁ ଆହୁରି ଶ୍ରେଷ୍ଠ, ଅଦ୍ଭୁତ। ନାରୀ ସମାଜରେ ପାଣ୍ଡବ ବଂଶର କୁନ୍ତି, ଉତ୍ତରା, ଦ୍ରୌପଦୀ, ଏ ଚୂଡ଼ାମଣି,
କୌଣସି ନାରୀର ନାରୀର ହୃଦୟକୁ ଭାଗବତରେ ବାଘିଣୀ ବୋଲି କୁହାଯାଇଛି, ବାଘର ସ୍ତ୍ରୀ ବାଘୁଣୀ, ସେ ପ୍ରତିଶ୍ରୁତ ପରାୟଣ। କୌଣସି କଥା ସ୍ୱାମୀ ବି ଯଦି ଭୁଲ କଥା କହିଲା ସେ ସେଇ ମୁହୂର୍ତ୍ତରେ ସେଟାକୁ ଗ୍ରହଣ କରି ରଖିଥିବେ, ଛାଡ଼ିବେନି, ପୁଣି ଟାଇମ୍ ଆସିଲେ ତାକୁ ଲଗେଇଦେବେ ସାଙ୍ଗେ ସାଙ୍ଗେ। ମୋତେ ଏଇଟା କହିଥିଲ, ଭେରି ରିଆକ୍ଟେଡ଼ ମାଇଣ୍ଡେଡ଼। କିନ୍ତୁ ଭଗବାନଙ୍କର ଭକ୍ତ ସେ ଚାହେଁ ନାରୀ ହଉ ଚାହେଁ ପୁରୁଷ ହଉ, ଭଗବାନ ଦେଖେଇଲେ। ମୁଁ କହିଛି ଗୀତାରେ ସ୍ତ୍ରୀୟମ୍ ବୈଶ୍ୟମ୍ ତଥା ଶୂଦ୍ରାସ୍ତ୍ୟ ପିଜାନ୍ତି ପରାମଗତି। ଦେଖ ନାରୀ ବି ଜଣେ ଭକ୍ତ ହେଲେ ସେ କେତେ ମହାନ ହବ, ଯାହାର ପାଞ୍ଚ ପାଞ୍ଚଟି ପୁଅ ନିହତ ହେଇଛନ୍ତି, ଯେ ବସି କାନ୍ଦୁଛନ୍ତି ଗୋବିନ୍ଦାଙ୍କର ପ୍ରିୟ ସାରଥି ଅର୍ଜୁନ ନେଇ ପହଞ୍ଚେଇ ଦେଲେ, ନିବେଦନ କଲେ, ଅୟମ୍ ତେ ପୁତ୍ର ହନ୍ତା, ଏଇ ତୁମର ପୁଅକୁ ମାରିଛି ନିଅ। ଦେଖନ୍ତୁ ଦ୍ରୌପଦୀଙ୍କର ମହିମା। ଏ ଶ୍ଳୋକଟିକୁ ବିଚାର କଲେ ଜଣେ ଯଦି ବିଚାର କରିବ, ବୈଷ୍ଣବ ଜଣେ ବିଚାର କରିବ, ତା ମଥା ନହିଁଯିବ। ଆରେ ବୈଷ୍ଣବତା କିଭଳି, ଭକ୍ତ ହବା କେତେ କଠିନ ବ୍ୟାପାର, ଭଗବାନଙ୍କ କୃପା ବିନା ତ ଭକ୍ତ ହବା ଅସମ୍ଭବ ବ୍ୟାପାର, ଏଥିରେ କୌଣସି ଭୌତିକତା ନାହିଁ। ତଥାଭୂତ ପଶୁବତ୍ ପାଶବଦ୍ଧମ୍ ଅବାଙ୍ଗମୁଖମ୍ କର୍ମ ଜୁଗୁପ୍ସିତେନମ୍ ନିରୀକ୍ଷ କୃଷ୍ଣାପକୃତ ଗୁରୁ ସୁତ ବାମ ସ୍ୱଭାବା କୃପୟାନ ନାମ ଚ। ଦେଖୁଛନ୍, ଯାହାର ପାଞ୍ଚଟା ପୁଅ ଶବ ପଡ଼ିଛି, ଯିଏ କ୍ରନ୍ଦନ କରୁଛନ୍ତି ସେ ଦ୍ରୌପଦୀ, ଦେଖିଦେଲେ ଅର୍ଜୁନ ତାଙ୍କୁ ବାନ୍ଧିକି ଆଣିଛନ୍ତି, କାହାକୁ, ଗୁରୁପୁତ୍ର ଅଶ୍ୱତ୍ଥାମାକୁ। ଦେଖ ଭଗବାନଙ୍କର ଭକ୍ତ ହେଲେ ସମାଜରେ କେତେ ବଡ଼ ମଙ୍ଗଳ, ପରିବାରରେ କେତେ ବଡ଼ ମଙ୍ଗଳ। ଭଗବାନଙ୍କର ପ୍ରକୃତ ଏକ ନମ୍ବର ଭକ୍ତ ହେଇପାରିଲେ ସଂସାରର ସବୁଠୁ ବଡ଼ କଲ୍ୟାଣ ହବ। ଏ ସମାଜସେବୀ ଦେଶସେବୀ ଯେତେ ଜଣ ଲୋକ ଅଛନ୍ତି ସେମାନେ କଣ ମଙ୍ଗଳ କରିଛନ୍ତି, ତାଙ୍କର ମଙ୍ଗଳ ମାପି ହବ, କିନ୍ତୁ ଗୋଟେ ଭକ୍ତର ଯେଉଁ ମଙ୍ଗଳ କରିଛନ୍ତି ତାଙ୍କୁ ମାପି ହବନି। ଆପଣ କହିଲେ ଯଦି ପ୍ରଭୁପାଦଜୀ ମହାରାଜ 70 ବର୍ଷ ବୟସରେ କୃଷ୍ଣ ଚେତନାକୁ ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରଚାର ନ କରିଥାନ୍ତେ, ବିଦେଶରେ ଏ ବିଦେଶୀ ଲୋକମାନେ ମ୍ଳେଚ୍ଛ ମାନେ କେତେ ଜନ୍ମର ଭକ୍ତ ହେଇଥାନ୍ତେ, ସେମାନେ କେବେ ଗୋମାଂସକୁ ତ୍ୟାଗ କରିପାରିଥାନ୍ତେ। ଆଉ ଏଠି ଆଜି ଏଠି ଯେତେ ଜଣ ତିଳକ ମାରିକି ଆମେ ବସୁଛି, ଆମେ ଆଜି କ'ଣ ହେଇଥାନ୍ତେ, କିଏ ମଦ୍ୟ ପିଇଥାନ୍ତା, କିଏ ଲମ୍ପଟ ହେଇଥାନ୍ତା, କିଏ ଆମିଷ ଭୋଜନ କରିଥାନ୍ତା, କିଏ ନିଶାଶକ୍ତ ହେଇଥାନ୍ତା। ଜଣେ ସାଧୁର କଲ୍ୟାଣକୁ ସମାଜର ଲୋକ ଏବେ ବିଚାର କରିପାରିବେନି, ତା ମାପି ହବ ନା। ଜଣେ ଦ୍ରୌପଦୀର କଥା ବିଚାର କଲେ ସେ ଜାଣିବା, ଆରେ ଭକ୍ତି କେତେ ଗୁରୁତ୍ୱ। ତଥା ଆହୃତମ୍ ପାଶୁ ପାଶବଦ୍ଧମ୍ ପଶୁବତ୍ ପାଶବଦ୍ଧମ୍। ଅଶ୍ୱତ୍ଥାମକୁ ଦେଖିଲା ପରେ ଦ୍ରୌପଦୀ ପୁରା ହୃଦୟ ବିଗଳିତ ହେଇଗଲା। ଦେଖ ସାଧୁକୁ ସେଥିପାଇଁ ଗନ୍ନା କୁହାଯାଏ ହିନ୍ଦୀରେ, ଗନ୍ନା ଆଖୁ, କ'ଣ ବୁଝିପାରିଲେ ତ, ଆଖୁକୁ ପେଡ଼ିଲେ ଆଖୁ କ'ଣ ଦେବ, ଆଜ୍ଞା ରସ ଦେବ, କିନ୍ତୁ ତା ସ୍ୱରଟା କ'ଣ ଅବସ୍ଥାରେ ହବ, ଆଖୁ ରସ ଦେବା ପୂର୍ବରୁ ଛିନ୍ଭିନ୍ ହେଇଯାଉଛି, ଛିନ୍ଭିନ୍ ହେଇଯାଉଛି। ସାଧୁ ସେଇଭଳି, ଯିଏ ପକ୍କା ସାଧୁ ସେ ତା ସୁଖ ଦେଖେନି, ତା ନିଜ ଶରୀର ନଷ୍ଟ ହେଇଯାଉ କିନ୍ତୁ ଅନ୍ୟ ଲୋକ ସୁଖ ପାଉ। ଦ୍ରୌପଦୀର ପାଞ୍ଚଟି ପୁତ୍ର ପଡ଼ିକି ରହିଛନ୍ତି, ପାଶବଦ୍ଧ ଏ ପଶୁବଦ୍ଧ ହେଇଛନ୍ତି, ପଶୁ ଭଳି ବାନ୍ଧି ହେଇକି ଅର୍ଜୁନ ନେଇ ଆସିଛି, ସେଇଟା ଦେଖି ଦେଇକି ସ୍ୱାମୀଙ୍କୁ ଚାହିଁଲେ, କହିଲେ ଆଚ୍ଛା ତୁମେ ଗୁରୁପୁତ୍ରଙ୍କୁ ଏଭଳି ବାନ୍ଧିଛ, ଅନ୍ୟର ଦୁଃଖରେ କେତେ ଦୁଃଖୀ, ଜଣେ ନାରୀ ଏ ସ୍ୱଭାବ ଜିନିଷ ନୁହେଁ ଆଜ୍ଞା, ଛୋଟ କଥା ନାହିଁ, ଅନ୍ୟ ଦୁଃଖରେ ଆମେ କେତେ ଦୁଃଖୀ ହେଇପାରୁଛେ। ଆମେ ବା ଏମିତି ସ୍ୱାର୍ଥପର ହେଇଯାଇଛି, ଗୋଟେ ପରିବାର ଭିତରେ ଦୁଇ ଭାଇ ରହୁଛନ୍ତି, ଗୋଟେ ଛୋଟ ପିଲାଟେ ବଡ଼ ଭାଇ ଆଣିକି, ଗୋଟେ ଛୋଟ ପିଲାଟା ତା ନିଜ ପୁଅକୁ ଲୁଚେଇ ଦେଇଦେବ ସାନ ଭାଇର ପୁଅକୁ ଦେବନି, ଗୋଟେ ବାଳକ ପ୍ରତି ଦୟା ନାହିଁ। ଯେଉଁ ସମାଜରେ ବାଳକ ଗୋମାତା ବ୍ରାହ୍ମଣ ବୃଦ୍ଧ ପ୍ରତି ଦୟା ନାହିଁ ସେ ସମାଜ ଅଗ୍ରଗତି କରିବ ବୋଲି ଭାବୁଛନ୍ତି ଆପଣ, ସେ ଅଗ୍ରଗତି ନାଁରେ ଧ୍ୱଂସାଭିମୁଖୀ ହବ। ବାଳକ ସମସ୍ତିଙ୍କର, ଯିଏ ଜନ୍ମ କରିଛି ତାର ନୁହେଁ, ପରୀକ୍ଷା କରିବେ ଆପଣ, ଗୋଟେ ଛୋଟ ଛୁଆ ମୁଁ 10 ଚକଳ ଧରି ଡାକିବି, ସେ ଧାଇଁ ଧାଇଁ ମୋ କତି ପଳେଇ ଆସିବ, ମୁଁ ଯାହା କହିବି ସେ ମାନିବ, ଯେତେ ଦିନ ପରେ ଦେଖିଲେ ବି ତାର ଦିନ ମନରେ ଥିବ, ହଁ ଇଏ ବାବା ମୋ ଚକଳ ଦେଇଥିଲେ, ପୁଣି ଚାଲି ଆସିବେ ନିଜ। ବାଳକ ଜନ୍ମ ଦେବା ଲୋକର ନାହିଁ, ତାର ଅନ୍ତର ଏତେ, ସେ ସମସ୍ତିଙ୍କର, ସମସ୍ତଙ୍କୁ ଦୟା କରିବା ଦରକାର, ବୃଦ୍ଧ ସମସ୍ତିଙ୍କର, ବୁଢ଼ା ଯାଉଥିବ ବାଟରେ ଯଦି ପଡ଼ିଯିବ ଡାକିବ, ବାପାରେ କିଏ ଅଛ ମୋତେ ଧରିଲ, ସେ ପୁଅକୁ ଡାକିବ। ଯେଉଁ ସଭ୍ୟତାରେ ସ୍ତ୍ରୀ ବାଳକ ବୃଦ୍ଧ ବ୍ରାହ୍ମଣ ସାଧୁ ଏମାନଙ୍କ ପ୍ରତି ସତ୍କାର ନାହିଁ, ସେ ସଭ୍ୟତା ଅଗ୍ରଗତି କରିବା ବହୁ କଷ୍ଟ। ସେ ତଥାକଥିତ ଅଗ୍ରଗତି ପ୍ରୋଗ୍ରେସମେଣ୍ଟ
ସେ ଡେଷ୍ଟ୍ରୟ ମୁଡ଼କୁ ଯାଉଛି, ଧ୍ୱଂସ ଅଭିମୁଖୀ ହେଉଛି। ଦେଖନ୍ ଜଣେ ନାରୀ କେମିତି ଦେଖିଦେଲେ ଅବାଙ୍ଗ ମୁଖମ କର୍ମ ଯୁଗୁପ୍ସିତେନ, ସ୍ୱାମୀଙ୍କୁ ଚାହୁଁଛନ୍ ଅସତ୍ଥାମଙ୍କୁ ଚାହୁଁଛନ୍ତି। ଅର୍ଜୁନ ବଡ଼ ଗର୍ବିତ ଅଛନ୍ତି, କାହିଁକି ତାଙ୍କ କଥାଟା ସେ ପୂରଣ କରିଦେଲେ, ତାଙ୍କ ମୁହଁକୁ ଚାହିଁଦେଲେ, ଦ୍ରୌପଦୀ ଚାହିଁଲେ ଗୁରୁପୁତ୍ରଙ୍କୁ, ଅବାଙ୍ଗ ମୁଖମ ମୁହଁକୁ ତଳୁ କରି ଠିଆ ହେଇଛନ୍ତି। କାହିଁକି ନା ଯୁଗୁପ୍ସିତ ନିନ୍ଦିତ କର୍ମ କରିଛନ୍, ପୁଅକୁ ମାରିଦେଇଛନ୍ତି, ଦୟା ଆସିଗଲା। ନିରୀକ୍ଷ କୃଷ୍ଣ ଅପଗତ ଗୁରୁ ସୁତମ, କୃଷ୍ଣ ଅପଗତ, କୃଷ୍ଣ ଦ୍ରୌପଦୀଙ୍କର ଏଇ ନଷ୍ଟ କରିଛି। ଯିଏ ଦ୍ରୌପଦୀଙ୍କ ସୁତ ଗୋସ୍ୱାମୀ କହୁଛନ୍ତି, ଯିଏ ଦ୍ରୌପଦୀଙ୍କର ନଷ୍ଟ କରିଛି, ଦ୍ରୌପଦୀ ତାଙ୍କୁ ଚାହିଁକି କଣ କଲେ, ଆରେ ଇଏ ମୋର ଗୁରୁଦେବଙ୍କର ପୁତ୍ର, ନନାମ ବାମା ସ୍ୱଭାବ କୃପୟା ନନାମ, ଚ ଲଜ୍ଜାରେ ପ୍ରଣାମ କରୁଛନ୍। ଗୁରୁ ଗୁରୁଦେବଙ୍କର ପୁତ୍ର ନା, ଲଜ୍ଜା କରିକି ପ୍ରଣାମ କରୁଛନ୍ତି, ପ୍ରଣାମର ଯୋଗ୍ୟ ସିଏ। ଅସତ୍ଥମା ଯେଉଁ କର୍ମ କରିଛନ୍ତି, ଶୋଇଥିଲା ଅବସ୍ଥାରେ ଶିଶୁମାନଙ୍କୁ ମାରିଦେଇଛନ୍ତି, କିନ୍ତୁ ଦ୍ରୌପଦୀ କେତେ ମହାନ, ପାଞ୍ଚାଳୀ କେତେ ମହାନ, ପ୍ରଣାମ କରୁଛନ୍ତି। ବାମା ସ୍ୱଭାବ କିଭଳି ପ୍ରଣାମ କରୁଛନ୍ତି, ଏମିତି ନାହିଁ ଯେ ଗୋଟେ ଅତିଥି ଚାଲି ଆସିଛି ଗୋଟେ ମ୍ୟାଟର ଅଫ୍ ଡ୍ୟୁଟିରେ ମୋର ଗୋଟେ କର୍ତ୍ତବ୍ୟ ହିସାବରେ ପ୍ରଣାମ କରୁ, ନା ନା, ବାମା ସ୍ୱଭାବ ନାରୀ ଯେମିତି ଲଜ୍ଜା କରି ପ୍ରଣାମ କରେ ସେଠି ପ୍ରଣାମ କରୁଛନ୍ତି। ଇଏ ସାଧୁର ସ୍ୱଭାବ, ଇଏ ଭକ୍ତର ସ୍ୱଭାବ ଆଜ୍ଞା। ଦ୍ରୌପଦୀଙ୍କର କଥାକୁ ବିଚାର କରି ଆପଣ ଦେଖନ୍ତୁ ନା, ଜଣେ ନାରୀର ପାଞ୍ଚଟି ପୁତ୍ର ସେଠି ପଡ଼ିକି ରହିଛନ୍ତି, ଯେ ମସ୍ତକୁ କାଟିକି ନେଇଛନ୍ତି, ତାଙ୍କୁ ସମ୍ମାନ। ଆଉ ଜଗତରେ ଆମର କ'ଣ ଦ୍ରୌପଦୀଙ୍କ ଠାରୁ ଅଧିକା କିଏ କ୍ଷତି କରିଛି? ଆମର ବାପା, ଆମର ମା, ଆମର ଗୃହ, ଆମର ବନ୍ଧୁବାନ୍ଧବ କ'ଣ ଦ୍ରୌପଦୀଙ୍କ ଭଳି କିଏ କ୍ଷତି କରିଛନ୍ତି? ଆମର ଆମେ ତ କିଏ କ୍ଷତି କରୁନାହାନ୍ତି, ଆମେ ଉପଯୁକ୍ତ ସମ୍ମାନ, ପିତାକୁ ପିତାର ସମ୍ମାନ ଦେଇପାରୁନେ, ଗୁରୁଦେବଙ୍କୁ ଗୁରୁଦେବଙ୍କର ସମ୍ମାନ ଦେଇପାରୁନେ, ବ୍ରାହ୍ମଣଙ୍କୁ ବ୍ରାହ୍ମଣ ସମ୍ମାନ ଦେଇପାରୁନେ। ଏହି ହେଲା ଆମ ଜୀବନର କମି, ଯିଏ ଯେଉଁ ସ୍ଥିତିରେ ତାକୁ ସେ ସ୍ଥିତିରେ ସମ୍ମାନ ଦିଆଯିବ। ସେ କ୍ୱାଲିଫାଏଡ୍ କି କ୍ୱାଲିଫାଏଡ୍ ନୁହେଁ ହେଟା ଛାଡ଼, ଆଗେ ସ୍ଥିତି ଦେଖାଯିବ ନା, ଇଏ ମୋର ବୟସ୍କ ଲୋକ, ମୁଁ ପ୍ରଣାମ ଟିକେ କରିବି। ଦ୍ରୌପଦୀ ପ୍ରଣାମ କଲେ ଆମ ଗୁରୁଦେବଙ୍କର ପୁତ୍ର, ଗୁରୁଦେବଙ୍କର ପୁତ୍ର। ଏଇଠି ନୀତିଶାସ୍ତ୍ରରେ କୁହାଗଲା, ଆଉ ଦ୍ୱିତୀୟ ହେଲା ଅତିଥି। ଗୃହକୁ ଶତ୍ରୁ ଆସିଲେ ବି, ଘର ଦ୍ୱାର ମୋର ଶତ୍ରୁ ଆସିକି ଠିଆ ହେଲେ ବି, ତାକୁ ଆଦରରେ ଏଭଳି ଆଦର ସମ୍ମାନ କରିବା ଦରକାର, ସେ ଶତ୍ରୁ ତାକୁ ଭୁଲିଯିବ। ଅରିଅପି ଉଚିତ କାର୍ଯ୍ୟ ଆଦିତ୍ୟ ଗୃହମାଗତେ ସେତୁ ପାର୍ଶ୍ୱଗତାମ ଛାୟା ନ ଉପସଂହରତେ ଦ୍ରୁମମ। ଆପଣ ଗଛକୁ କାଟିଥିବାର କିଏ ଲୋକକୁ ଦେଖିଲେ? ଗଛକୁ ଯିଏ କାଟୁଛି ସେ ଗଛର ଶତ୍ରୁ କି ନାହିଁ? କିନ୍ତୁ ସେ ଗଛ ମୂଳରେ ବସିଲେ ବି ଗଛ କ'ଣ ତାକୁ ଛାୟା ଦେବନି? ସେଭଳି ନୀତିଶାସ୍ତ୍ରରେ କୁଆଡ଼େ ହେଉଛି, ଜଣେ ଶତ୍ରୁ ହୋଇଥାଏ, ସେ ଆମକୁ ମାରିବାର ଯୋଜନା କରିଥାଏ, କିନ୍ତୁ ସେ ଗୃହକୁ ଆସିଲେ ତାକୁ ପୂଜା କରିବ। କାରଣ ନିର୍ଗୁଣ ଲୋକକୁ ଦୟା କରିବା ସାଧୁର ବିଜୟ କେଉଁଟା? ସାଧୁର ବିଜୟ ସାଧୁ ଲୋକ ଉପରେ ଦୟାଟା ବିଜୟ ନୁହେଁ। କି ସାଧୁ ଲୋକ ଯଦି ସାଧୁ ଲୋକ ଆମେ ବୁଝେଇଦେଲେ ସିଏ ଆମକୁ ଭଲ ପାଇଗଲା, ଏଇଟା ବିଜୟ ନୁହେଁ। ଦୁଷ୍ଟ ଲୋକକୁ ଜୟ କରିବା ହେଉଛି ସାଧୁର ବିଜୟ। ଦ୍ରୌପଦୀ ବିଜୟ ହାସଲ କରିନେଲେ ଅସତ୍ୟମାର ହୃଦୟକୁ, ଏ ସତ୍ୟ। ସାଧୁ ଏଇଭଳି ବିଜୟ ତା ସ୍ୱଭାବ ଦ୍ୱାରା ଭକ୍ତ ସମାଜକୁ ଶିକ୍ଷା ଦେଲେ, ଅସତ୍ୟମା ତାଙ୍କ ଜୀବନରେ ପରିବର୍ତ୍ତନ ନ ହୁଅନ୍ତୁ, କିନ୍ତୁ ସାଧୁ ସମାଜକୁ ଦ୍ରୌପଦୀ ଶିକ୍ଷା ଦେଇଦେଲେ, ହଁ ଦେଖ କୃପୟାନ ନାମ ଚ ପ୍ରଣାମ କଲେ। କେହି ଯଦି ଭଗବାନଙ୍କର କେହି ଯଦି ସଂସାରରେ ଦୁଷ୍ଟତାକୁ ନିର୍ମୂଳ କରିବା ପାଇଁ ଚାହେଁ, ତାକୁ ଆଗେ ନିଜ ଶରୀର ଭିତରେ ଥିବା ଦୁଷ୍ଟତାକୁ ନଷ୍ଟ କରିବାକୁ ପଡ଼ିବ, ସେ ଆଗେ ନମ୍ର ହବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ପ୍ରୀତିପୂର୍ଣ୍ଣ ବ୍ୟବହାର ଯୁକ୍ତିଯୁକ୍ତ କଥା, ଏଇଟା ହେଉଛି ଅସ୍ତ୍ର। ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ବ୍ୟବହାର ଦିଅ। ଜଣେ ଶତ୍ରୁକୁ ଏଭଳି ଭାବରେ ତାକୁ, ସେ ଶତ୍ରୁତା ହେଉଛି ଆମର, ତାକୁ ଏଭଳି ଆମର ବ୍ୟବହାର କରିବା, ଏଭଳି ଭାବରେ ସାହାଯ୍ୟ କରିବା, ସେ ଭୁଲିଯିବ। ଗୋଟେ ଛୋଟ ବହିଟେ ମୁଁ ଛୋଟ ବହିରେ ଚିତ୍ର କରାଯାଇ ତାକୁ ପଢ଼ିଥିଲି, ଜମାଳପୁରରେ ସେ କଥା ମୁଁ କହୁଥିଲି। ଗୋଟେ ଗାଁରେ ବଡ଼ ଦୁଷ୍ଟ ଥାଏ, ତାର ନାଁ ଶେର ସିଂ। କେଉଁଠି କହୁଥିଲି, ଜମାଳପୁର କି ମହାଗବ, କେଉଁଠି କହୁଥିଲି, ମହାଗବରେ କହୁଥିଲି ବୋଧେ। ହଁ ଆଚ୍ଛା, ଶେର ସିଂ ସେ ଗାଁର ଗଣ୍ଡଗୋଳ ଲୋକ। ଦେଖ
ନିଜ ଅନ୍ତରରେ ଦୁଷ୍ଟତା ନଗଲେ ଆମେ ସଂସାରରେ କୌଣସି ନିୟମ କାନୁନ ଦ୍ୱାରା ଆମେ ଦୁଷ୍ଟତାକୁ ଦୂର କରିପାରିବା ନା। ସରକାର କେତେ ପୋଲିସ ଡିପାର୍ଟମେଣ୍ଟ କେତେ ଡିପାର୍ଟମେଣ୍ଟ କରିଛି, ସିବିଆଇ ଡିପାର୍ଟମେଣ୍ଟ କେତେ ଡିପାର୍ଟମେଣ୍ଟ କରିଛି, ଦୁଷ୍ଟ ଲୋକ କ'ଣ ଦମନ କରାଯାଇପାରିବ? ତା ଅନ୍ତର ଦୁଷ୍ଟତା ଯାଇନି ନା। ବାଲ୍ମୀକି ଋଷିଙ୍କୁ ବାଲ୍ମୀକି ଯିଏ ପୂର୍ବ ଜନ୍ମରେ ଥିଲେ ରତ୍ନାକର, ନାରଦ ମୁନି ତାଙ୍କର ସାଧୁତ୍ୱ ବଳରେ ତାଙ୍କ ଅନ୍ତର ଦୁଇ ପଦ କଥାରେ ତାଙ୍କୁ ପରିବର୍ତ୍ତନ କଲେ। ଭଗବତ ନାମ ଏ ଆଶ୍ରୟଟା ତାଙ୍କର ହୃଦୟ ଭିତରେ ଟିକିଗଲା ସାଧୁ କୃପାରୁ, ସେଥିପାଇଁ ନାମ ଉଚ୍ଚାରଣ ନାମଟା ପୁଣି ଓଲଟା ଉଚ୍ଚାରଣ କଲେ। ମରା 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 ରାମ ବି ଉଚ୍ଚାରଣ କରିପାରୁନାହାନ୍ତି, ଏତେ ପାପୀ। ମରା ନାମଟା କାମ ଦେଇଦେଲା ସାଧୁତ୍ୱର ଭାବନା, ନିଜ ଅନ୍ତର ଦୁଷ୍ଟତା ନାହିଁ। ଇଏ ସେ କଣ ତା ନାମ କହୁଥିଲି, ଶେରସିଂ ବଡ଼ ଦୁଷ୍ଟ, ଗାଁ ଲୋକମାନେ ସବୁ ଏକାଠି ହେଇଥାନ୍ତି, ତା ସାଙ୍ଗରେ କେହି ମିଶିବାନି, ସେ ଭାରି ଗର୍ବୀ, ସେ କାହାକୁ ପଚାରୁନି କିଛି କରୁନି। ସେଇ ଗାଁରେ ଆଉ ଜଣେ ଆସିକି ରହିଲେ, ତା ନାମ ଦୟାରାମ, ସେ ସମସ୍ତଙ୍କୁ ଦୟା କରେ। ସେ ଆସିକି ରହିଲେ, ଗାଁ ଲୋକମାନେ ଆଗେ ମିଶିଗଲେ, କହିଲେ ଭାଇ ତୁ ଆସିଲୁ ଆମ ଗାଁ ରହିଲୁ ଭଲ ହେଲା, କିନ୍ତୁ କେବେ ତା ସାଙ୍ଗରେ ମିଶିବୁନୁ, ଶେର ସିଂ ସାଙ୍ଗରେ, ଏଇଟା ବଡ଼ ଦୁଷ୍ଟ ଲୋକଟା, କେବେ ମିଶିବୁନୁ ତା ସାଙ୍ଗରେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ମାରିଦେବି, ମୁଁ ତାକୁ ମାରିଦେବି। ସମସ୍ତେ ଜାଣନ୍ତି ଦୟାରାମ ଭାରି ସରଳ ଲୋକ, ସେ କାହାକୁ ପଦେ କଥା ବି କୁହେନି, କାହାକୁ କଠୋର କଥା କୁହେନି, କଣ ମାରିଦବ? ଏଇ କଥାଟାକୁ ଜଣେ ଦୁଷ୍ଟ ଲୋକ ଶୁଣିଦେଲା, ସେ ଯାଇ ଶେର ସିଂ କତରେ କହିଦେଲା, କହିଲା ଏ ଭାଇ ବୁଚୁଟି, ତୋତେ ମାରିଲା ଭଳିଆ ଗାଁରେ କେହି ଲୋକ ନଥିଲେ, କିନ୍ତୁ ଦୟାରାମ ଯିଏ ଆସିଛି ସେ ପତଳା ହେଇକି ସରଳ ଲୋକ, ସେ ସାଧୁ ସାଧୁ ସ୍ୱଭାବର ଲୋକ, ଏମିତି କହୁ କହୁ ମୌଜରେ କହିଦେଲା, ମୌଜରେ କହିଲାନି, ତା ସାଧୁତ୍ୱ ବଳରେ ସେ କହିଲା ମୁଁ ତାକୁ ମାରିଦେବି। ଏଇଟା ବିଜୟ, ଏଇ କଥାରେ ପଡ଼ିଛି, ହୃଦୟ ଦ୍ୱାରା ଜଣକୁ ବିଜୟ କରାଯିବ, ଆଚରଣ ଦ୍ୱାରା, ନମ୍ରତା ଦ୍ୱାରା। ଇଏ ତାର ଗଲେ, ଏ ଖବରଟା ଚୁଗୁଲିଆ ତ ସବୁଆଡ଼େ ଅଛନ୍ତି, ଚୁଗୁଲିଆ ଯାଇକି ଚୁଗୁଲି ମାରିଦେଲେ। ଏ ଚୁଗୁଲିଖୋରଙ୍କ ପାଇଁ, ଚୁଗୁଲିଖୋରଙ୍କ ପାଇଁ ଗୋଟେ ସ୍ପେଶାଲ ନର୍କ ଅଛି, ଜାଣିଛନ୍ତି କି ଆପଣ? ଭାଗବତ ପଢ଼ନ୍ତୁ ପଞ୍ଚମ ସ୍କନ୍ଧ ଛବିଶ ଅଧ୍ୟାୟ, ଚୁଗୁଲି ଯେଉଁମାନେ କରନ୍ତି ତାଙ୍କ ସିଏ ବି ନର୍କକୁ ଯିବେ, ସେ କିଛି ମାଛ ମାଛ ନ ଖାଉ, ତାଙ୍କ ପାଇଁ ବି ନର୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ଚୁଗୁଲି କରିବେ, ଏହା କଥା ତା କଥା କଥା। ଆରେ ଯିଏ କହିଲା ସିଏ ତ ତା ଫଳ ଭୋଗିବ, ତୁମେ ଡିଲରସିପ୍ କରିକି ଆଉ ପାଞ୍ଚଟା ଲୋକକୁ ଆହୁରି ପାଗଳା କଲ, ସେ କଥାର ଡିଲରସିପ୍, ଏହା କଥା ନେଇ ତା କଥା ଗୁଣ ଦେବେ, ତା କଥା ଇଏ କଥା ଗୁଣ ଦେବେ। ଇଏ ସିଏ ଚୁଗୁଲିଆ ଯାଇକି କହିଦେଲା, ଶେର ସିଂ କହିଲା ସେ ଗାଁରେ ମୋତେ କେହି ଚ୍ୟାଲେଞ୍ଜ କରୁନଥିଲେ, ଇଏ କ'ଣ ଦୟାରାମ, ଇଏ ଏମିତି ନଣ୍ଡିଆ ପିଲାଟା, ଇଏ ମୋତେ ପାଠ ପଢ଼େଇବ, ତାପରେ ଶତ୍ରୁତା ଆଚରଣ କଲା, ତା ଧାନ ଗିଆରରୁ ପାଣି କାଢ଼ିଦେବ, ଇଏ ତାର ଯିବ କିଛି କହିବନି, ପୁଣି ବନ୍ଧିଦେଇ ପଳେଇ ଆସିବ, ଗୋରୁ ଗାଈ ଗୁଡ଼ାକ ନବ ତା ଜମିରେ ଛାଡ଼ିବ, ଇଏ ତାର ଯିବ ଗୋରୁ ଗୋଡ଼େଇ ଦେବ, କିଛି କହିବନି। ଶେର ସିଂ ବିଜୟ କରିବ, ତାକୁ ମାରିଦେବ, ବା ତାକୁ ମାରିବ, ଗଲା ମୋତେ ମାରିବ ବୋଲି କହୁଥିଲା, ତାକୁ ଯେତେ ପ୍ରକାର ନଷ୍ଟ କଲା କିଛି କହିଲେ। ଗୋଟିଏ ଦିନର ଘଟଣା, ତାର ଘରୁ, ଇଏ ଶ୍ୱଶୁର ଘର ବୋଧେ ରହୁଥିଲା, ତାର ଘରୁ ଆସିଲା ବହୁତ ପିଠାପଣା, ଇଏ ଧରିକି ଗଲା, ଗାଁ ଲୋକ ମନା କରୁଛନ୍ତି, ଆରେ ତତେ ସିଏ ଭଲ ପାଉନି, ତତେ ହଇରାଣ କରୁଛି, ତୁ କ'ଣ ତା ଘରକୁ ପିଠାପଣା ନେଇକି ଯାଉଛୁ? କହିଲେ ନା ନା, ସେ ଆମ ଗାଁର ଲୋକ, ସଦାଚାର କେତେ ବଡ଼, ଏଇ ଦ୍ରୌପଦୀର ସଦାଚାର କଥାରେ ପଡ଼ୁଛି, କେତେ ସଦାଚାର, ଗୁରୁପୁତ୍ର ପ୍ରଣାମ କରୁଛନ୍ତି, ସେ ଆତ୍ମା ଆତ୍ମହା ପୁତ୍ରମାନଙ୍କୁ ମାରିଛନ୍ତି କିନ୍ତୁ ପ୍ରଣାମ କରୁଛନ୍ତି, ଏଇଟା ସଦାଚାର। ସେ ସେ କର୍ମ କଲା, କର୍ମର ଫଳ ସିଏ ଭୋଗିବ, ଭଗବାନ ଭୋଗିବେ, ମୁଁ ପୁଣି କାହିଁ ଗୋଟେ ନୂଆ କର୍ମ ତିଆରି କରିବି? ଇଏ କହିଲା ନା, ଆମେ ସମସ୍ତେ ଗାଁ ସାରଙ୍କୁ ବାଣ୍ଟି ସାରିଲେ ଲୋକ, ଆମେ ସମସ୍ତେ ଭଲ ଜିନିଷଟା ଖାଇକି ଶୋଇବା, ସେ ଶତ୍ରୁ ହେଲେ ତାକୁ ତା ଦ୍ୱାରକୁ ନେବି, ସେ ନଉ ନଉ, ଗାଁ ଲୋକ ମନା କଲେ, ଇଏ ଯାଇ ପହଞ୍ଚିଲା ଦୟାରାମ, କହିଲା ଶେର ସିଂ ମୋର ଘରୁ ପିଠା ଆସିଥିଲା ଟିକେ ଭାଇ ନିଅ, କହିଲା ଆଉ ମୁଁ କ'ଣ ଭିକାରୀ ହେଇଛି? ସେ ଶୁଣିଦେଇଛି ନା, ଇଏ କହିଛି ମୋତେ ମାରିବ ବୋଲି, ହଁ ତୋ ଜିନିଷ ମୁଁ କିଛି ଖାଇନି, ଉଠା ତୁ, ମୋର କ'ଣ ଅଭାବ ହେଇଛି, ମୁଁ ଭିକମଙ୍ଗା ହାତରୁ କିଛି ଖାଏନି, ଇଏ ପଳେଇ ଆସେ। କିନ୍ତୁ ଗୋଟିଏ ଦିନର ଘଟଣା, ଧାନ କଟା ଟାଇମ, ଶେର ସିଂର ପୁରୁଣା ବଳଦ ଥାନ୍ତି, ପୁରୁଣା ବଳଦ ଶଗଡ଼ ଥାଏ, ଧାନ ପ୍ରଚୁର ଲୋଡ୍ କରିଦେଇଛି, କିନ୍ତୁ ଗାଁ ମୁଣ୍ଡରେ ପଶିବା ବେଳେ ବିଲରେ ଯେଉଁ ସବୁ ଆଗରୁ ନାଳ କାଟିକି ପାଣି ଆଣନ୍ତି ନେଇକି, ବିଲରେ ତା ଶଗଡ଼ ଚକାଟା ପଶିଗଲା, ବୁଢ଼ା ବଳଦ ଆଉ ଟାଣିପାରୁନା। ଆଜ୍ଞା ଗାଁ ଲୋକଙ୍କୁ ବି ସହଯୋଗ ନାହିଁ, ସେ କ'ଣ କରିବ, ବଳଦଙ୍କୁ ଫିଟେଇ ପାରିବ କି? ବଳଦଙ୍କୁ ଫିଟେଇ ପାରିବ ନା ଧାନ ଶଗଡ଼ଟା ଭିତରୁ ଆଣେ? ଏଣେ ସନ୍ଧ୍ୟା ହେଇ ଆସୁଛି, ଗାଁ ଲୋକମାନେ ସବୁ ମଜାରେ ତାଳି ମାରୁଛନ୍ତି, ଦେଖିବା ଶେର ସିଂ କୁଆଡ଼େ ଯିବ। ଏଇ ଖବରଟା ଦୟାରାମ ପାଖକୁ ଆସିଲା, ସେ କହିଥିଲା ମୁଁ ତାକୁ ମାରିଦେବି ନା, ତାକୁ ମାରିଦେବ ବର୍ତ୍ତମାନ।
ନିଜର ସଦାଚାର ନିଜର ଆଚରଣ ନିଜର ଉଦାରତା ବଳରେ ତାଙ୍କୁ ମାରିଦେବ। ଦ୍ରୌପଦୀ ମାରିଦେଲେ ବର୍ତ୍ତମାନ ଗୋଟିଏ ପ୍ରଣାମରେ ଅଶ୍ୱତ୍ଥମା ତ ଲଜ୍ଜାରେ ଯୋଗୁପ୍ସିତମ ନିନ୍ଦିତ କର୍ମ କରିକି ଅବାମ୍ମୁଖ ତଳମୁଖ କରିଥିଲେ, ବର୍ତ୍ତମାନ ଆଉ ମୁହଁ ବି ଟେକି ପାରିବେନି। ଆରେ ଯାର ପାଞ୍ଚ ପୁଅକୁ ମୁଁ ମାରିଛି ସେ ମୋତେ ପ୍ରଣାମ କରୁଛି? ଇଏ ଶେରସିଂହଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିବା ପାଇଁ ଦୁଇଟା ବଳଦ ଧରିକି ଗଲେ, ତାର ଦୁଇଟା ତାଜା ଅଣ୍ଡ୍ରା ବଳଦ ଅଛନ୍ତି କାର ଦୟାରାମର। ଯେତେବେଳେ ଦେଖିଲା ଆଗେ ଫର୍ମ ହେଲା କିଏ ଶେରସିଂହ କହିଲା, ଉଠ ଉଠ ମୋର ଦରକାର ନାହିଁ, ମୁଁ ତ ବଳଦ ଯୋଡ଼ିବିନି, ମୋର ଯାହା ହଉଛି ହଉ। ଏ ହାତ ଯୋଡ଼ିକି କହୁଛି କିଏ ଦୟାରାମ, ଭାଇ ମୋତେ ବରଂ ମାରେ, ଏ ବିପଦ ସମୟରେ ମୋତେ କେବେ ଛାଡ଼ିକି ଯିବି? ଗାଁ ଲୋକେ ନ ଆସନ୍, କିନ୍ତୁ ବିପଦରେ ପଡ଼ୁଛୁ। ବିପଦ ସମୟରେ ଗୋଟେ ବ୍ୟକ୍ତି ପଡ଼ିଥିବା ସମୟରେ ତାକୁ ସହଯୋଗ ନ କରିବା ଦେଖିକି ଏଇଟା ବଡ଼ ଅନ୍ୟାୟ। ସେ ଯେତେ ପ୍ରକାର ଶେରସିଂ ଗାଡ଼ି ଉପରେ କଲା, ଇଏ କିଛି ଶୁଣିଲାନି, ସିଧା ଗଲା ବଳଦ ଫିଟେଇଲା, ନିଜ ବଳଦ ଯୋଡ଼ିଲା, ଯୋଡ଼ିକି ଗୋଡ଼େଇକି ଆଣିକି ତା ଘର ପାଖରେ ପହଞ୍ଚେଇଦେଲା। ଏତିକି ଭିତରେ ଇଏ ଆଉ ଶେରସିଂ ଆଉ ଶେରସିଂ ନାହିଁ, ସିଂହ ସ୍ୱଭାବ ନାହିଁ, ତାର ଅନ୍ତର ଏତେ ପରିବର୍ତ୍ତନ ହେଇଗଲା ରେ। ମୁଁ ଯାହାକୁ ଏତେ କୁଶ୍ଚତନା ରଚନା କଲି, ଯାହାକୁ ଏତେ ଗାଳି ଦେଲି, ସେ ମୋତେ ସାହାଯ୍ୟ କଲା, କିନ୍ତୁ ଗାଁ ଲୋକ କେହି ଆସିଲେନି। ଏଇ କଥା ତା ମାଇଣ୍ଡରେ ସବୁବେଳେ ଲାଗିଲା, ମୁଁ ତାକୁ ସାହାଯ୍ୟ ଭିକ୍ଷା କରିନି, ସେ ଆସିଲା ମୁଁ ତାକୁ ଗାଳି ଦେଲି, ପୁଣି ବି ତା ବଳଦ ଯୋଡ଼ିକି ଆଣିକି ମୋତେ ଖଳାରେ ମୋ ଧାନ ପହଞ୍ଚେଇଦେଲା। ସେ ଗାଁର ସବୁଦ୍ୱାର ସବୁ ଲୋକଙ୍କ ପାଖକୁ ଗଲା, ସମସ୍ତଙ୍କୁ ଜୁଆ ହେଲା, କହିଲା ଭାଇ ମୋତେ ଦୟାରାମ ପ୍ରକୃତ ହିଁ ମାରିଦେଲା। କଣ ବୁଝିପାରୁଛନ୍ତି କି? ମାରିଦେଲା ମାନେ ମୋର ଯେଉଁ ସ୍ୱଭାବ ଥିଲା, ମୋ ସିଂହ ସ୍ୱଭାବ, ମୋତେ ସେ ଆଜି ମାରିଲା, ମୋ ସ୍ୱଭାବକୁ ଜୟ କରିଦେଲା, ସେ ପ୍ରକୃତ ମୋତେ ମାରିଦେଲା। ମୁଁ ଆଉ ସେ ଶେର ସିଂ ନାହିଁ, ମୁଁ ଆଜିଠୁ ଦୟାରାମର ଭାଇ ହେବି, ସ୍ୱଭାବ ବଦଳିଗଲା। ଆଚରଣ ବହୁ ଆବଶ୍ୟକ, ସଦାଚାର ବହୁ ଆବଶ୍ୟକ ସମାଜରେ। ଆମେ ଘରେ ଦୋଷ ଦଉଛେ, ବାପାର ଦୋଷ, ସ୍ତ୍ରୀର ଦୋଷ, ପିଲାର ଦୋଷ, ଦୋଷ ଦେବା ପୂର୍ବରୁ ଜଣଙ୍କ ମୁଖରେ କଥା ବାହାରିବା ପୂର୍ବରୁ ସେ ବିଚାର କରିବା ଦରକାର, ମୋର ଆଚରଣଟା ବୋଧେ ଠିକ୍ ନାହିଁ, ସେଥିପାଇଁ ସେ ମୋତେ କଥା କହୁଛି, ମୁଁ ଟିକେ ନମ୍ର ହେଇଗଲି ତ କାମ ସରିଯାଆନ୍ତୁ। ବାହାର କେବେ ବାଜିବନି, ନଇଗଲେ ବାହାର ବାଜିବନି, ନଇବା ଲୋକ ମାଡ଼ିଆର ଲୋକ ବି ଭୟ କରିବ, ଆରେ ନଇଗଲାଣି କ'ଣ କରିବ, ମୁଣ୍ଡ ଟେକିଲେ ପାହାର ବାଜିବ। ସମାଜରେ ଗଣ୍ଡଗୋଳ, ଅନୁଷ୍ଠାନରେ ଗଣ୍ଡଗୋଳ, ଗ୍ରାମରେ ଗଣ୍ଡଗୋଳ, ଘରରେ ଗଣ୍ଡଗୋଳ, ଏ ସୁଦାଚାରଟା ମନ ନା। ସେ ମୋତେ ଡାକ କହିଥିଲା, ମୁଁ ହିଂସୁକ ଭକ୍ତ, ହିଂସୁକ ନୁହେଁ, ରିଆକ୍ଟିଭ ମାଇଣ୍ଡେଡ ନୁହେଁ, ପାଞ୍ଚଟି ପୁତ୍ର ପଡ଼ିକି ରହିଛନ୍ତି, କୃପୟାନ ନାମ ଚ। ଦ୍ରୌପଦୀ ପ୍ରଣାମ କଲେ ଏବଂ ପ୍ରଣାମ କରି କ'ଣ କହୁଛନ୍ତି, କେତେ ସୁନ୍ଦର ଭାଗବତ। ଉବାଚା ସହନ୍ତମସ୍ୟ ବନ୍ଦନ ମାନୟନମ ସତି ମୁଚ୍ୟତାମ ମୁଚ୍ୟତାମେଷ ବ୍ରାହ୍ମଣ ନିତରାମ ଗୁରୁ। ଛଅଟି ଶ୍ଳୋକ କହିବେ, ଏ ଶ୍ଳୋକକୁ ଲଗେଇ ମଣିଷ ଅନ୍ୟ ସହିତ କଥା କଲାବେଳେ ଏଇ ଛଅଟି ନିୟମକୁ ମାନିବି, ବଚନ ଏଇ ଛଅଟି ଯୁକ୍ତ ହେବା ଦରକାର। ପ୍ରଥମ ଗୁଣ କହୁଛନ୍ତି ଏଇଟା ଧର୍ମ, କେତେ ବଡ଼ ଧର୍ମର କଥା ଆଜ୍ଞା। ଦ୍ରୌପଦୀଙ୍କର ପ୍ରବଚନରେ ଯୁଧିଷ୍ଠିର ମହାରାଜ ରାଜି ହେଇଯିବେ, ସମସ୍ତେ ରାଜି, ଠିକ୍। ପାଞ୍ଚାଳୀ ଯାଜ୍ଞସେନୀ କୃଷ୍ଣ ଯାହା କହୁଛନ୍ତି ନା ଠିକ୍। ଅଶାନ୍ତି ବ୍ରାହ୍ମଣ ପୁତ୍ରକୁ ଅଶ୍ୱତ୍ଥମାକୁ ତୁମେ ଏଭଳି ବାନ୍ଧିଛ, ଅର୍ଜୁନ କହୁଛନ୍ତି। ଉଚ୍ଚତାମ ଉଚ୍ଚତାମ ଏସାମ ଆକୁ ଖୋଲି ଦିଅ, ବିପ୍ସା ଡବଲ ଲଗାଉଛନ୍ତି, ଅଶାନ୍ତି ସହିପାରୁନା। ଆଜ୍ଞା ଦେଖନ୍ତୁ, ଯାହାର ପାଞ୍ଚଟି ପୁଅ ମରିଯାଇଛନ୍ତି ସେ ଦୁଃଖକୁ ଅନ୍ତର ଭିତରେ ରଖିକି ତାକୁ ଶୋଇ ନଉଛନ୍ତି, କିନ୍ତୁ ଗୁରୁପୁତ୍ର ଅଶ୍ୱତ୍ଥମ ବ୍ରାହ୍ମଣ ବନ୍ଧା ହେଇଛନ୍ତି ତାକୁ ଶୋଇପାରୁନି। ସେଥିପାଇଁ ତୁଳସୀଦାସ କହୁଥିଲେ ନା, ସାଧୁ ହୃଦୟ ନବନୀତ ସମାନ, ସେ କହିଲେ ସାଧୁ ହୃଦୟ ନବନୀତ ସମାନ, ପୁଣି ନବନୀତ ସମାନ କହିଦେଇ ପୁଣି ଗୋଟେ ଦୋଷ ଦେଖେଇଦେଲେ ନା, ସାଧୁ କାହିଁ ନବନୀତ କାହିଁ, ସାଧୁ ହୃଦୟ ନବନୀତ ଭଳି କୋମଳ, କିନ୍ତୁ ତୁଳନା ସମାନ କରାଯାଇପାରିବନି, କାରଣ ନବନୀତକୁ ତାପ ଦେଲେ ନବନୀତ ତରଳି ଯିବ, ତାର ସ୍ୱ ତାପରେ ତରଳିବ, କିନ୍ତୁ ସାଧୁ ନିଜ ଦୁଃଖରେ କେବେ ତରଳିବନି, ସାଧୁ ପର ଦୁଃଖରେ ତରଳିବ, ପର ଦୁଃଖରେ ତରଳିବ। ସାଧୁ ଯଦି କଷ୍ଟ ପାଇକି ସେ ନିଜେ ଦୁଃଖିତ ହେଇଗଲା, ତାର ସାଧୁ ନୁହେଁ, ତାର ସାଧୁତ୍ଵଟା ପକ୍କା ହେଇନି, କଚା ଅଛି।
साधु पर दुख देखिए दुखी है गला पक्का पक्का साधु से प्रभुपाद जी महाराज रात्रि शो नुले आज्ञा आपण तो इस्कन प्रति लोक गोटे अलग धारणा अच्छे हाँ विदेश संस्था टाँग पैसा सब अच्छी ये 40 टकर संस्था आज्ञा जे कर 70 वर्ष वृद्ध ये हरिनाम को नहीं भारत धन को नहीं शो नुले रातिर आज्ञा झांसी थी बेले शोबे रात विदेश जीवी मो गुरुदेव कहते विदेश में कृष्ण चेतनाटा प्रचार कले विदेशी लोक मैंने आमेरिका लोक मैंने परिवर्तन भारतीय लोक मान परिवर्तन हम से जानवे भारतीय संस्कृति किभली से विदेश जाते भारतीय लोक शुणुना हरिनाम रात शोबे बंधु कहे स्वामीजी टी शाओ कि मत निद होनी ना कहीं लोक मैंने कष्ट पाते केमती उद्धार हम जो हरिनाम प्रचार न हो लोक मार उद्धार केमती हम से कह स्वामीजी तुम्हें रात शुना बंचला तुमको तो ब्लड प्रेसर हो तुम लोक कथा चिंता कर रात शुन कह नाम द्वारा करवाक पड़ो ये साधुर हृदय केमी नाम प्रचार हम हरे कृष्णा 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 हरे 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 राम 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 हरे हरे भगवान नाम के प्रचार हम साधु रे कौन लाभ अच्छे साधु को कौन संसार लोक सम्मान दे साधु बड़ा हो भगवान साधु बड़ कर रखी संसार लोक कौन कहे से भगवान भगवान जहाँ को आदर कोल कर बसईदे अरे ध्रुव उत्थान बाद कोल को बसईदे ना कि भगवान कौन कले भगवान स्वतंत्र लोक तैयारी कले तुम भगवान ठू कि संसार लोक बड़ ना कौन उत्थान पात कोल बसई पारा ना ये अधिकार ना स्त्री डर से भगवान स्वतंत्र वैकुंठ ध्रुव लोक तैयारी करदे साधु संसार रे किसी सम्मान पाइबापी से अग को हरिनाम गाइबा कहे कि प्रवचन दिए लोक मैंने प्रकृत भगवान को भजन कर नाम टिके कर पार हो जा बर दुख से दुखी ए उच असंति अश्य बंदनम आनयन सती ये बांधिक आनी विचार करदे दुखटा घरे इतनी बाट टाणी टाणी बांधिक आनी अशोत्थमा को अर्जुन सही पारे पुअर दुख को सही नौ किंतु ब्राह्मण कुमार अशोत्थामार दुख को सही पारना कहे मुच्यताम मुच्यताम एसम ब्राह्मणम नीतराम गुरु ब्राह्मण सब बेले आम गुरु आम पुह को मारले भी से गुरु कारण से ब्राह्मण साधु स्वभाव कौन बुझंती साधु केमती माटी हांडी नुहे साधु अभक्त होची माटी हांडी साधु स्वर्ण हांडी मृदु मृदु घाटवात सुख भेद्यो दुसंदाश्च दुर्जन भवति सुजनस्तु कनक घटवत दुर्भेद्यश्च आसु संदेह दुर्जन होचंति माटी घट कौन बुझिपारचंद बास पानी माटी घट पड़ीगला माने भांगिबा ना नहीं आ जोड़ी हम दुर्जन लोक हृदयटा से सेठी भल पाऊ सा भांगी जी सरला आंग भी चाहिए नहीं जोड़ी पारे सज्जन कि स्वर्ण घट सुनाटा को देखुन ना मड हो भांगुच तरले निर तरले पिटिक काटुच्च कि एक्सपानसन कर बढ़ोन ना साधुर हृदय साधु स्वर्ण घट भाई संबंध एत शीघ्र साधु आगे मानते छुटबनी छिड़बनी जदि छिड़गला जदि सुनाटा सुना घटना फाटीगला जोड़ी हम ना जोड़ साधु हृदय से द्रौपदी हृदय से भाया एत कष्ट कि अगर कष्ट देखी देगी सांगे सांग ये से श्लोक तार परवर्त नीति श्लोक कहुई नारिकेल समाकार दृश्यंते परिसज्जना सज्जन मान हृदयटा कि भाई नारिकेल भाई नड़िया देख ना नड़िया कौन बाहर टा पूरा टाण भितर के पूरा कोमल साधुर कथाटा टाण आचरण टाण कि भितर पूरा कोमल आ दुर्जन यार विपरीत अन्े बदरिकाकार बहिरेव मनोहरा जार साधुर हृदय नुहे से बदरिकोली बरकोली देख ना ऊपर टा के बढ़िया भितर मंजी
द्रौपदीकर साधु हृदय ना देखिले दे वर्तमान कले मुच्यतम मुच्यतम एसम ब्राह्मणम नितरम गुरु ब्राह्मण हूँ नितरम गुरु से द्रोणाचार्य पुत्र से ब्राह्मण कुल जन्म होती आम क्षत्रिय खोल दि धर्म कथा कहले वर्तमान न्याय कथा कह स्वामी को छोटी श्लोक बुझौन भगवान शुणुन युधिष्ठिर महाराज शुणुन अलग नारी मैंने शुणुं जो मैंने उपस्थित समस्ते कुंती आदि समस्ते शुणुं बंधा ठिया किए अशोकथामा जी पांच पुत्र को मारी सरहस्याम धनुर्वेद सवि सर्ग उपसंहार अस्त्र ग्रामस्य भवता शिक्षितो जदनुग्रह कहले अर्जुन हे धनंजय तुमको टी संकोच है द्रोणपुत्र अशोकथामा को तुम बांधिक आणल ना कहीं तुम्हें बांधिबा पूर्वर विचार करने जो ब्रह्मास्त्र प्रयोग करी तुम्हें अशोकथामा को बांधिल से ब्रह्मास्त्र तुम किए देते बापा देते तो उपकार करिथिबा लोक नहीं उपकार करिथिबा वंश वैष्णव माने कहीं वैष्णव वंदना करती केवल आम गुरुदेव ना सब वैष्णव माने आम ये परंपरा वैष्णव परंपरा ये कूल निकट आम ऋणी क्या आमको उद्धार कर कर्मी जीवन आज्ञा जी आपण उपकार कला केवल तार उपकार कर कूल भी उपकार कर गोटे शिक्षा कहले तार पिता निकट रु धनुर्वेद स रहस्यम गुप्त मंत्र तुमको द्रोणाचार्य कहते ना तुम टे विचार कर पुत्र को पशु भाई बांधा पूर्व तुम टे विचार आसलानी जो अस्त्र तुम बांधिल सीता पिता देखते ना मुझे बांधिल ये कहते अस्त्र ग्रामस्य भवता जिते प्रकार अस्त्र तुम शिखीच निकट शिखीच जत अनुग्रह पिता अनुग्रह पिता तुमको उपकार कर मानने वंश प्रति तुम ऋणी न्याय शिक्षा दे मनीष खूब सच्चा जहाँ ईमानदार हवा दरकार ईमानदार आम छोट बेले देखी सो आम घर जो मैंने सब कौन कह तो मूलिया बोली कह ठीक नुह आम बालेश्वर मूलिया बोली कहते से मैंने घर रही सब कम करते गरीब लोक से मैंने ये पिला छुआ अफिसर हेले भी बड़ बड़ चाकरी कले कि आसबे घर को घर आस कह मोर बापा आप घर थी आपण दया आम सब आज बड़ लोक हो धन मनुष्य सब उपकार आम कृतज्ञ जिते पर्यटन कृतज्ञ न हवा से पर्यटन समाज प्रतिक्रिया ना पड़ो आम जेजे आम कृपा करम बापा आम कृपा करम वंश परंपरा समस्ती आम प्रति किसी कर्तव्य रही कि आम दया करें सब भूली जाऊे आज बहुत किए है से भूलीगला कल किए चाकरी पाला से भूलीगला किए धन धनी होगा से भूलीगला भगवती शिक्षा को ना देख जड़े नारी जड़े महीसी महिला जहां पांचटी पुत्र को जी हत्या कर वंशर गुण को देखिक क्षमा कर दौ ना खोली दिव सरहस्यम धनुर्वेदम गुप्त मंत्र तुमको पिता कही सब अस्त्र तुमको शिक्षा देते कृपा तुम पाई पुक मार ये मनुष्य ये पशुर भी कर्तव्य नुहे तुम अर्जुन धनंजय तुम अच्युत मित्र है काम कल भगवान ठिया आज्ञा से भगवान कौन कहते अर्जुन को मारिया भगवान देखा देख अर्जुन ठार द्रौपदी आश्रय के दृढ़ कितने विश्वास मुझे कर केमती मोर भक्त हृदय आम छुआटी बेले पढ़ु सबके मिछ मत मत बहुत भल लगे से कथाटी उपकार गदी कूल गोटे गच्छी चढ़ई बस फटो चित्र था आम सब पढ़ु गोटे पिंपुड़ीटे जंदाटे भासी भासिया जा चढ़ईटा देखी तार दया अरे ये नदी स्रोतरे आबडू खाऊ मरजीव से कौन कला ना पत्र गोटे थंटे छिड़े उड़ी गला जा तार आगे पकईदेला पिंपुड़ी तापे चढ़ीगला चढ़ी से धीरे धीरे कूल चल पिंपुड़ी जापारा जो पक्षीटा आगे पकईगला आसला उपकार प्रति उपकार पशुपक्षी मान कर
ଆପଣ ଭାବନ୍ତୁ ଯେ ପଶୁପକ୍ଷୀ ଅନ୍ତରେ ଭଗବାନ ସେମିତି କେମିତି ଜାଣୁଛନ୍ତି? ଭଗବାନ ଜାଣୁଛନ୍ତି। କୁକୁରକୁ ଆପଣ ଖାଇବାକୁ ଦେଲା ପରେ ପାଞ୍ଚ ମାସ ପରେ ଆପଣ ଦୁଇଥର ଖାଇବାକୁ ଦେଇଛନ୍ତି, ଥରେ କି ଦୁଇଥର ଖାଇବାକୁ ଦେଇଛନ୍ତି ଛକରେ। ଆପଣ ପରୀକ୍ଷା କରିବେ କାଲି, ଗୋଟେ ଦିନ ବିସ୍କୁଟ ଦେଇଦିଅନ୍ତି, ଦ୍ୱିତୀୟ ଦିନ ସେ ଆପଣ ଦେଖିଲେ ନାଜ ପିଟିକି ସେ ଗଡ଼ିବ, ମାସେ ପରେ ଆପଣଙ୍କୁ ଦେଖିଲେ ଚିନ୍ତା ହେବ ଏ ଲୋକ ମୋତେ ଖାଇବାକୁ ଦେଇଛି। ଏ କୁକୁରର ଗୁଣ କି? ଆଜ୍ଞା, ଭଗବାନ ତାମ ତରିବେ କର୍ମଦୋଷ ଆଜି କୁକୁର ହେଇଛି, ତାର ଜ୍ଞାନ କିନ୍ତୁ ଅଛି, ବୁଦ୍ଧି ଅଛି, ଜାଣିଦେବ। ଘର କୁକୁରକୁ ପାଞ୍ଚ ମାସ ଆପଣ ବାଡ଼େଇକି ତଡ଼ି ଦିଅନ୍ତୁ, କିନ୍ତୁ ସେ ସ୍କୁଲ ଯାଉଥିବା ଛୁଆକୁ ଯଦି ଦେଖିଥିବ ତାକୁ ବାଟ ଛାଡ଼ିବନି। ଆପଣଙ୍କ ପୁଅକୁ ଯଦି ଦେଖିଥିବ ଚିନ୍ତିବ, ଘରେ ଆପଣ ଘର ବାଡ଼େଇକି ବାହାର କରିଦେଇଛନ୍ତି, ସେ ଛୁଆକୁ ଦେଖି ଖାଲି କାନ୍ଦିବ, ପେଟ ଦେଖି କାନ୍ଦିକି ଗଡ଼ିବ। ଆମେ ସବୁ ଦେଖିଛୁ ପ୍ରାକ୍ଟିକାଲ, ସେ ଛୁଆ ଚିହ୍ନିଛି ଇଏ ମୋତେ ଖାଇବାକୁ ଦେଉଥିଲା ଘରକୁ ପୁରୁଣା। ପଶୁପକ୍ଷୀର ଆଜ୍ଞା ଉପକାର କରିବାର କ୍ଷମତା ରହିଛି। ଆମେ ମନୁଷ୍ୟ ହେଇଛି, ଆମର ପିତା ମାତା କେତେ ଉପକାର କରୁନାହାନ୍ତି, ଆମର ଭାଇ ବନ୍ଧୁ ଆମର କେତେ ଉପକାର କରୁନାହାନ୍ତି, ଆମର କିଛି କର୍ତ୍ତବ୍ୟ ତାଙ୍କ ପ୍ରତି ନାହିଁ। ପକ୍ଷୀଟି ଯେତେବେଳେ ଏଇ ଉପକାରଟି ଗଲା ପିମ୍ପୁଡ଼ି ଜାଣିପାରିଲା, ପିମ୍ପୁଡ଼ି ଗଛ ମୂଳକୁ ଆଇଲା, ଆଇଲା ବେଳକୁ ପକ୍ଷୀଟି ସେଇଠି ବସିଛି, ଦେଖିଲା ବେଳେ ଗୋଟେ ଶିକାରୀ କ'ଣ କରୁଛି ନା, ଯେଉଁ ଆଗରୁ ସବୁ ମାରନ୍ତିନି ଛଡ଼ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ, ଆମର ସବୁ ପିକ୍ଚର ଥାଏ ଆମେ ପଢ଼ୁଥିଲୁ, ମୋର ମନେ ଅଛି, ସେ ସେଟାକୁ ମାରିବା ପାଇଁ ଯାଉଛି, ପିମ୍ପୁଡ଼ି ଦେଖିଦେଲା କଲା, ଆରେ ଏଇ ପକ୍ଷୀ ମୋତେ ସାହାଯ୍ୟ କରିଥିଲା ନା, ତାକୁ ଦେଇ ମାରିଦେବ, ତା ଉପରୁ ଚଢ଼ିଗଲା ଶିକାରୀ ଉପରକୁ ଚଢ଼ିକି ଏ ଯେଉଁ ଲକ୍ଷ୍ୟ କରି ତାକୁ ମାରିଥାନ୍ତା ତଳପଟରୁ, ଆଉ ଯେଉଁ କ'ଣ ତାକୁ କୁହନ୍ତି ନଳ, ନଳ ନଳ ବାଉଁଶ ତଳୁ ତଳୁ ଖଞ୍ଜିବେ, ଉପରେ ଗୋଟେ କଣ୍ଟା ଥିବ ଏମିତି ଠେଲିଦେବେ ତଳୁ, ତା ପେଟରେ ଫୁଟିଯିବ ପିମ୍ପୁଡ଼ି, ଇଏ ଠେଲିବା ପୂର୍ବରୁ ଇଏ ପିମ୍ପୁଡ଼ିଟା ଆସି ତ କାମୁଡ଼ିଦେଲା, ଯେ କାମୁଡ଼ିଦେଲା ସେ ବାଡ଼ିଟା ତାର ପଶିଛି କେଉଁଠି ଗଛ ଡାଳ ଭିତରେ ଠକଡ଼ି ମାଡ଼ ହେଇଗଲା, ସେ ଉଠିକି ଚାଲିଗଲା। ଗୋଟେ ପକ୍ଷୀ ବି ଆଜ୍ଞା ଉପକାର, ଏ ଗୋଟେ ପିମ୍ପୁଡ଼ି ବି ଗୋଟେ ପକ୍ଷୀ ଉପକାରକୁ ଚିନ୍ତା କରୁଛି। ଆମେ ମନୁଷ୍ୟ, ଦ୍ରୌପଦୀ କେତେ ମହା, ଅର୍ଜୁନଙ୍କ ଭଳି ଏତେ ବଡ଼ ଯେ ଗୀତା ପ୍ରବଚନ ଶୁଣିଛନ୍ତି ତାଙ୍କୁ ସ୍ମରଣ କରିଦେଉଛନ୍ତି, ତୁମେ ଗୀତା ଶୁଣିଥିଲ ଟି, ମୁଁ ତ ଥିଲି ରାଜବାସରେ, ତୁମେ ଗୀତା ଶୁଣିଥିଲ ଆଜି ଇଏ ଗୀତାର ଶିକ୍ଷା, ତୁମେ ଏୟା କରୁଛ, ତୁମେ ତାଙ୍କୁ ଶୀଘ୍ର ଖୋଲ। ବର୍ତ୍ତମାନ କରୁଣା ବଚନ କହୁଛନ୍ତି, ଆଗେ ଧର୍ମର କହିଲେ ତାପରେ ନ୍ୟାୟ କହୁଛନ୍ତି, ବର୍ତ୍ତମାନ କରୁଣା ବଚନ। ସୟେସା ଭଗବାନ ଦ୍ରୋଣ ପ୍ରଜା ରୂପେଣ ବର୍ତ୍ତତେ ତସ୍ୟାତ୍ମନ ମର୍ଦ୍ଧ ପତ୍ନୀ ଆସ୍ତେନ ଅନୁଗାତ ଅନୁଗାତ ବିରଗୁ କୃପି। ବହୁତ ସୁନ୍ଦର ସିଦ୍ଧାନ୍ତ ଦେଉଛନ୍ତି। ଅର୍ଜୁନ କାଳେ ପ୍ରଶ୍ନ କରିବେ, ଆରେ ମୋ ଗୁରୁଦେବ ତ ବର୍ତ୍ତମାନ ନାହାନ୍ତି, ଇଏ ତ ଗୁରୁଙ୍କର ପୁତ୍ର କହିଲେ, ନା ନା ନାହିଁ ଗୁରୁଦେବ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ଅର୍ଜୁନଙ୍କର କିଭଳି ଦୃଷ୍ଟି, ଶାସ୍ତ୍ର ଦୃଷ୍ଟି କିଭଳି, ଯିଏ ହତିଆରୀ ଯିଏ ବାଳ ହତ୍ୟା କରିଛି ତା ନିକଟରେ ଗୁରୁଙ୍କର ଦର୍ଶନ ହେଇଯାଉଛି। ହଁ, ଏବଂ ଶାସ୍ତ୍ରର ଦୃଷ୍ଟିରୁ କହୁଛନ୍ତି ସ୍ତ୍ରୀ କଦାପି ସ୍ୱାମୀର ମୃତ୍ୟୁ ପରେ ବିବାହ ହେବନି, ବିଧବା ହେଇଗଲା ପରେ ବିବାହ ହେବ। ଦୁଇଟି ନିୟମ ଅଛି, ଆଗରୁ ଯେଉଁ ସତୀ ପ୍ରଥା ଥିଲା, ଯଦି ସ୍ତ୍ରୀର ଗର୍ଭରେ ସନ୍ତାନ ଥିବେ ସେ ସତୀ ହେବନି, ସେ ସତୀ ହେବନି, କାହିଁକି ସ୍ତ୍ରୀର ଗର୍ଭରେ ଯେଉଁ ପୁତ୍ର ଅଛି ନା ସେ ସ୍ୱାମୀଙ୍କର ପ୍ରତିନିଧି, ସ୍ୱାମୀ ମରିଗଲା ପରେ ବି କ'ଣ, ବାପା ମରିଗଲା ପରେ ପୁଅ କ'ଣ କାହାକୁ ପଚାରେ, ମାଙ୍କୁ, କାହିଁକି ଅର୍ଦ୍ଧାଙ୍ଗିନୀ କୁହନ୍ତି ନା, ଅଧା ଅଧା ଶରୀର ହେଲା, ତାହେଲେ ମାଙ୍କର ଅଧା ଶରୀର ବାପାଙ୍କର ଅଧା ଶରୀର, ଉଭୟଙ୍କର ଉଭୟ ଶରୀର, ଅର୍ଦ୍ଧାଙ୍ଗିନୀ ମାନେ କ'ଣ ଅର୍ଦ୍ଧ ଅଙ୍ଗ, ଦୁଇଟି ଜିନିଷକୁ ବୁଝନ୍ତି। ତେଣୁ ଏଇଠି କହୁଛନ୍ତି ତସ୍ୟ ଆତ୍ମନ ଅର୍ଦ୍ଧ ପତ୍ନୀ, ଦ୍ରୋଣଙ୍କର ଶରୀରର ଅଧା ତାଙ୍କ ପତ୍ନୀ, ତେଣୁ ବାପା ନଥିଲେ ବାପାଙ୍କର ଅଧା ବୋଲି ମାଙ୍କୁ ମାନିବାକୁ ପଡ଼ିବ, ମାଙ୍କୁ ପଚାରିବାକୁ ପଡ଼ିବ ଆପଣ କ'ଣ କହୁଛନ୍ତି, ସେ ଅର୍ଦ୍ଧାଙ୍ଗିନୀ କହିଲେ ଦୁଇଆଡ଼ୁ ତୁମେ ଭୁଲ କରିଛ, ଦ୍ରୋଣ ବର୍ତ୍ତମାନ ଏ ଅର୍ଦ୍ଧ ତାଙ୍କ ପତ୍ନୀଙ୍କ ନିକଟରେ ଅଛନ୍ତି ଏବଂ ପୁତ୍ର ରୂପରେ ଅଛନ୍ତି, ଆତ୍ମୀୟ ଜାୟତେ ପୁତ୍ର, କ'ଣ ଯେତେ ସତୀ ନାରୀର ଏଇ କର୍ତ୍ତବ୍ୟ, ସ୍ୱାମୀ ଚାଲିଗଲା ପରେ ଯଦି ସନ୍ତାନ ଅଛନ୍ତି ସେ କେବେ ସତୀ ହେବନି, ପୁତ୍ର ବିଶେଷ କରି ଅଛି, କାରଣ ପୁତ୍ର ନିକଟରେ ସେ ସ୍ୱାମୀଙ୍କୁ ଦେଖିବ, ଏ ନିୟମ। ସତୀଦାହ ପ୍ରଥାଟା ପରେ
ସତୀତ୍ୱ ଲୋକର ନ ରହିଲା ଜବରଦସ୍ତି ତାକୁ ଟେକି ନେଇ ଫୋପାଡ଼ିବେ ନିଆଁ, କିନ୍ତୁ ତାର ସ୍ୱାମୀ ପ୍ରତି ତାର ବିରହ ଭାବ ନାହିଁ କି ସ୍ୱାମୀକୁ ଭଲ ପାଉନି, ତେଣୁ ସତୀଦାହ ପ୍ରଥାଟାକୁ ଏଥିପାଇଁ ବ୍ୟାନ୍ କରିଦିଆଗଲା। ଯେ ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଉଥିବ, ଭଲ ପାଇବାର ଜିନିଷଟା ଥିବ, ସ୍ୱାମୀ ମୃତ୍ୟୁବରଣ କଲେ ତା ଦେହରେ ପ୍ରାଣ ରହିବନି, ସେ ତ ଅଗ୍ନିକୁ ଝାସି ଦେଉଥିବ। କିନ୍ତୁ ଇଏ ତ କଳିଯୁଗରେ ଧୀରେ ଧୀରେ ଅସତୀଙ୍କ ସଂଖ୍ୟା ବଢ଼ିଲା, ଇଏ ଯେତେବେଳେ ନ ମରିବେ ତାଙ୍କୁ ଟେକି ଟାକି ନେଇ ଗାଁ ଲୋକ ଜବରଦସ୍ତି କରୁ ସତ୍ୟ, କିନ୍ତୁ ତା ତ ସ୍ୱାମୀକୁ ଭଲ ପାଉନି, ତାର ମରିବାକୁ ଇଚ୍ଛା ନାହିଁ, ବଞ୍ଚିବାକୁ ଇଚ୍ଛା ଅଛି, ତୁମେ ଜବରଦସ୍ତି ଟେକି କେହି ପକାଉଛ, ସେଇଟା ସରକାର ବନ୍ଦ କରାଗଲା, ବନ୍ଦ କର। ସତୀତ୍ୱ ପ୍ରଥାଟା ପୂର୍ବରୁ ଥିଲା, କାରଣ ନାରୀମାନେ ସତୀ ଥିଲେ, ସେ ବଞ୍ଚିବା ପାଇଁ ଯାଉନଥିଲେ, ସ୍ୱାମୀଙ୍କ ବିରହରେ ଏତେ କଷ୍ଟ ତାଙ୍କୁ ହଉଥିଲା, ମୃତ୍ୟୁ ସହିତ ସମାନ, ମାନେ ଭଲ ପାଇବାଟା କେମିତି ଥିବ ଚିନ୍ତା କର। କୁନ୍ତି ଆଉ ମାଦ୍ରୀଙ୍କ କଣ ହେଲା, ସେଇ ମାଦ୍ରୀ କହିଲେ ମୁଁ ହିଁ ସତୀ ହେବି, କାରଣ ମୋ ପାଇଁ ହିଁ ମୋ ସ୍ୱାମୀଙ୍କର ମୋ ପାଇଁ ହିଁ ଦେହାନ୍ତ ହେଲା। କୁନ୍ତି କହିଲେ ଏ ତୁମର ଅଧିକାର ନାହିଁ, ମୁଁ ଯେହେତୁ ବଡ଼ ମୁଁ ତାଙ୍କ ସହିତ ସତୀ ହେବି। ଦୁଇ ଜଣଙ୍କ ଭିତରେ କଳହ ଲାଗିଲା, ପୁତ୍ର ଅଛନ୍ତି ଜିଆ ଜଣ ରହିବାକୁ ପଡିବ ନା, କୁନ୍ତି କହୁଛନ୍ତି ମୁଁ ରହିପାରିବିନି ସ୍ୱାମୀଙ୍କ ବିବାହରେ, ମାଦ୍ରୀ କହୁଛନ୍ତି ମୁଁ ରହିପାରିବିନି, ଦୁଇ ଜଣ ଯେତେବେଳେ କଳହ ଲାଗିଲା, ମାଦ୍ରୀ ବହୁତ ବୁଦ୍ଧିମତୀ, ସେ ଗୋଟେ ସୁନ୍ଦର କଥା କହିଲେ, କହିଲେ ଦିଦି ମୁଁ ବଞ୍ଚିକି ରହିଲେ କିଛି ଲାଭ ହେବନି, ଆମ କୂଳରେ କଳଙ୍କ ଲାଗିବ। ନା କ'ଣ କଳଙ୍କ ଲାଗିବ, ମୋର ସ୍ୱଭାବ ଆପଣଙ୍କ ସ୍ୱଭାବ ଭଳି ନୁହେଁ ଦିଦି, ଆପଣଙ୍କର ଅତି ମହାନ ସ୍ୱଭାବ, ମୋର ସ୍ୱଭାବ ସାଧାରଣ ନାରୀର ସ୍ୱଭାବ, ମୁଁ ଯଦି ବଞ୍ଚିକି ରୁହେ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ ଭିତରେ ତୁମର ତିନି ପୁଅ ଆଉ ମୋର ଦୁଇ ପୁଅ ନକୁଳ ସହ ଭିତରେ ମୁଁ ଟିକେ ଭେଦ ଦେଖିବି, ମୋର ପୁତ୍ର ସେ କୁନ୍ତିର ପୁତ୍ର, କିନ୍ତୁ ଦିଦି ମୁଁ ଦେଖିପାରୁଛି ତୁମ ନିକଟ ଯେଉଁ ମହାନ ଗୁଣ ଅଛି, ତୁମେ କେବେ ହେଲେ ଏ ପାଞ୍ଚ ପୁଅଙ୍କୁ ଅଲଗା କରିବନି, ସେଥିପାଇଁ ମୁଁ ସତୀ ହେବା ଦରକାର। କୁନ୍ତି ଦେବୀ ମାନିଗଲେ, କହିଲେ ହଁ ସତ କଥା, ମାଦ୍ରୀ ଯାହା କହୁଛି ଠିକ, ଆଉ ଇଏ ସତ୍ୟ କି ନାହିଁ, ପଞ୍ଚ ପାଣ୍ଡବ ଯେ ନକୁଳ ସହଦେବ ଯେ ମାଦ୍ରୀଙ୍କର ପୁତ୍ର ସେମାନେ ବି ଜାଣନ୍ତି ନା, ଏତେ ସ୍ନେହ ଏତେ ଆଦର ପାଉଥିଲେ କୁନ୍ତିଙ୍କ ପାଖରୁ, ସତୀ ତାହା ପ୍ରଥା ଥିଲା, ତାହେଲେ ଯଦି ପ୍ରଚାର ଯିବ ତାହେଲେ କୃପି କାହିଁକି ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ କାହିଁକି ସତୀ ହେଲେଣି, ତାଙ୍କ ପୁତ୍ର ଅଛନ୍ତି, ଗୋଟେ କରୁଣା କଥା କହୁଛନ୍ତି, ଆରେ ତୁମେ କେଉଁ ହିସାବରେ ତାଙ୍କୁ ମାରିବା ପାଇଁ ଚାହୁଁଛ, ଏ ବାନ୍ଧିକି ଆଣିଛ, ସେ ଏବେ ବି ଅଛନ୍ତି ଦ୍ରୋଣ। ତାପରେ ଅତି ନିଷ୍କପଟ କଥା କହୁଛନ୍ତି, ତଦ୍ଧର୍ମଜ୍ଞା ମହାଭାଗ ଭବାବ୍ଦି ଗୌରବାଙ୍କୁଲମ ବୃଜିନାହର୍ତ୍ତି ପ୍ରାପ୍ତ ପୂଜ୍ୟବନ୍ଦ ବୀକ୍ଷଣ। ହେ ଅର୍ଜୁନ, ହେ ଧନଞ୍ଜୟ, ତୁମେ କଣ ଭୁଲିଗଲ, ଯେଉଁ କୂଳରୁ ଆମେ ଉପକାର ପାଇଛେ, ଯେଉଁ ବ୍ରାହ୍ମଣ କୂଳରୁ, ସେ କୂଳରେ ଇଏ ସନ୍ତାନ ଅଶ୍ୱତ୍ଥାମା, ସେ କୂଳ ଆମର ସବୁବେଳେ ବନ୍ଦ୍ୟ ପୂଜ୍ୟ ଅଭିକ୍ଷଣ ନିତ୍ୟ, ତୁମେ ସେଇ କୂଳର ଏକମାତ୍ର ସନ୍ତାନ ଅଶ୍ୱତ୍ଥାମାକୁ ବାନ୍ଧିକି ଆଣି ତାକୁ ମାରିବା ପାଇଁ ଚାହୁଁଛ। ଭଗବାନ ଏ ପ୍ରବଚନ ଶୁଣିଛନ୍ତି, କିନ୍ତୁ ଭଗବାନ ଅର୍ଜୁନ କହିଥିଲେ ମାରିବା ପାଇଁ, ଭଗବାନ ବକ୍ ବକ୍ ହେଇ ଚାହିଁଛନ୍ତି, ଆବା ଦ୍ରୌପଦୀ ତୋ ଭକ୍ତିର ପରୀକ୍ଷା ଆଜି ମୁଁ ଦେଖୁଛି, ଅର୍ଜୁନ ଠାରୁ ବି ତୁମର ଦୃଢ଼ ଆଶ୍ରୟ, ଅର୍ଜୁନ ବାନ୍ଧିକି ଆଣିଲେ କିନ୍ତୁ ବାନ୍ଧିବାଟା ବି ସହି କରିପାରୁନାହାନ୍ତି ଦ୍ରୌପଦୀ, ଯେ ପାଞ୍ଚଟି ପୁତ୍ରକୁ ମାରିଛନ୍ତି ଅଶ୍ୱତ୍ଥାମା, ସେ ପଡ଼ିକି ରହିଛନ୍ତି, ତାଙ୍କ ସଂସ୍କାର ହେଇନି, ଭକ୍ତ ଏଭଳି। ଏବଂ ଆଉ ଗୋଟିଏ ସୁନ୍ଦର ବର୍ତ୍ତମାନ ସମୟ କଥା ସମୟ ଭଳି କହିବା ଦରକାର, କେତେ କ'ଣ କହୁଛନ୍ତି, କହିଲେ ମୁଁ ଯେମିତି କାନ୍ଦିଛି, ମୁଁ ତ ବିଧବା ହେଇନି ନା, ମୁଁ ତ ବିଧବା ହେଇଛି କି, ମୋର ସନ୍ତାନ ଅଛନ୍ତି, କିନ୍ତୁ କୃପି ବର୍ତ୍ତମାନ ବିଧବା, ଦ୍ରୋଣାଚାର୍ଯ୍ୟ ନାହାନ୍ତି, ମୋର ପାଞ୍ଚଟି ପୁଅ ମରିଯାଇଛନ୍ତି, ମୁଁ ଯେଉଁ କଷ୍ଟ ପାଉଛି, କିନ୍ତୁ ମୋର ସ୍ୱାମୀ ଅଛନ୍ତି, ମୁଁ ସେଇଟାକୁ ଭୁଲିଯିବି, କିନ୍ତୁ କୃପିର ସ୍ୱାମୀ ନାହାନ୍ତି, ତାଙ୍କର ଗୋଟିଏ ପୁଅ ଚାଲିଗଲା ପରେ ତାଙ୍କୁ କେତିକି କଷ୍ଟ ହେବ ଅର୍ଜୁନ କୁହ, ମୁଁ ଯେଉଁ ଦୁଃଖଟାକୁ ପାଇଛି, ମୁଁ ଯେଉଁଟାକୁ ଅନୁଭବ କରୁଛି, ମୁଁ ଚାହୁଁନି ଆଉ ଜଣେ ମା ସେଇଭଳି ଦୁଃଖ ଅନୁଭବ କରୁ। ଦେଖ, ଯିଏ ପ୍ରକୃତରେ ଭକ୍ତ, ଯିଏ ପ୍ରକୃତରେ ଭଗବାନଙ୍କର ଭଜନ, ଯିଏ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି,
ସେ କେବେ ପ୍ରତିହିଂସା ପରାୟଣ ହବନି, ଭକ୍ତିମନ ଠାକୁର ମନା କରିଦେଲେ। ବୃକ୍ଷ ସମା କ୍ଷମା ଗୁଣ କରିବେ ସାଧନ, ବୃକ୍ଷ ସମା କ୍ଷମା ଗୁଣ କରିବେ ସାଧନ, ବୃକ୍ଷ ସମା କ୍ଷମା ଗୁଣ କରିବେ ସାଧନ, ବୃକ୍ଷ ସମା କ୍ଷମା ଗୁଣ କରିବେ ସାଧନ। ପ୍ରତିହିଂସା ତ୍ୟାଗୀ ଅନେ କରିବେ ପାଳନ, ପ୍ରତିହିଂସା ତ୍ୟାଗୀ ଅନେ କରିବେ ପାଳନ। ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, କମ କଥା ଲେଖିଛନ୍ତି ଆଜ୍ଞା, ଇଏ ଦ୍ରୌପଦୀଙ୍କ ପାଇଁ ପ୍ରଯୁଜ୍ୟ। ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, ଭକ୍ତିମନ ଠାକୁର ଲେଖୁଛନ୍ତି ବେଙ୍ଗଲୀରେ, ଏ ସାଧକ ଯଦି କୃଷ୍ଣ ଭଜନ କରିବା ପାଇଁ ଚାହୁଁଛୁ ତାହେଲେ ବୃକ୍ଷକୁ ଦେଖ, ଅଧା କାଟିକି ବୃକ୍ଷ ମୂଳରେ ବସିଥିବା ଲୋକକୁ ବୃକ୍ଷ ଛାୟା ଦିଏ। ବୃକ୍ଷ ପଡ଼ିବା ପୂର୍ବରୁ ବୃକ୍ଷକୁ କାଟୁଥିବା ଲୋକକୁ ବି ସତର୍କ କରିଦିଏ, ବୃକ୍ଷ ପଡ଼ିବା ପୂର୍ବରୁ ଶବ୍ଦ କରେନି, କଡ଼କଡ଼ ଶବ୍ଦ କରିବ, ସେ ସୂଚନା କରିଦେବ, ଭାଇ ମୋତେ କାଟିଛୁ ଠିକ ଅଛି ଯେ ତୋର କାଳେ ଅପକାର ହେବ, ଟିକେ ଦୂରେଇକି ରହ। ବୃକ୍ଷ ସମ କ୍ଷମା ଗୁଣ କରିବେ ସାଧନ, ପ୍ରତିହିଂସା ତେଜି ଅନ୍ୟ କରିବେ ପୋଷଣ କରିବେ ପାଳ। ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦିବେ, ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦିବେ, ଭାଇ ଜୀବନ ନିର୍ବାହ ଆନେ ବିଗନ ଦିବେ, ଜୀବନ ନିର୍ବାହ ଆନେ ଉଦ୍ବେଗନ ଦିବେ। ପର ଉପକାରେ ନିଜ ସୁଖ ପାସରିବେ, ପର ଉପକାରେ ନିଜ ସୁଖ ପାସରି, ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, ବହୁତ ଗୁରୁତ୍ୱ କଥା କହୁଛନ୍ତି। ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋର, ଯଦି ଚାହୁଁଛୁ କୃଷ୍ଣଙ୍କୁ ଭଜନ କରିବା ପାଇଁ ମନରେ, ତାହେଲେ ଏଇଟା କର। ଅନ୍ୟ କେହି ଯଦି ହିଂସା କରେ ବି ଭକ୍ତ ଦ୍ରୌପଦୀ ଭଳି ସେ ହେବାକୁ ପଡିବ। କେତେ ବଡ ଶିକ୍ଷା ଦେଖନ୍, ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦିବେ, ନିଜେ ବଞ୍ଚିବା ପାଇଁ କାହାକୁ କଷ୍ଟ ଦବାନି ଆମେ, ଆଉ ପର ଉପକାର ନିଜ ସୁଖ ପାସରି, ଅନ୍ୟର ଉପକାର କରିବାକୁ ଯାଇ ନିଜେ କଷ୍ଟରେ ପଡିଲେ ବି ନିଜ ସୁଖଟାକୁ ଭୁଲି ଯିବାକୁ ପଡିବ। ଏବଂ ଶେଷରେ ମହତ୍, ଅତି ମହତ୍ କଥା କହୁଛନ୍ତି, ଯେ କୋପିତାମ୍ ବ୍ରହ୍ମକୁଲାମ୍ ରାଜନ୍ୟେ ଅଜିତାତ୍ମଭି ତତ୍କୁଲମ୍ ପ୍ରଦହନ୍ତି ଆସୁ ସାନୁବନ୍ଧ ସୁଚାର୍ପିତମ୍। ହେ ଧନଞ୍ଜୟ, ତୁମେ ଯେଉଁ ଗୁରୁପୁତ୍ର ଅଶୋତ୍ଥମକୁ ବାନ୍ଧିକି ଆଣିଛ ସେ ବ୍ରାହ୍ମଣ କୁଳ, ଆଉ ବ୍ରାହ୍ମଣ କୁଳ ସାଧୁ କୁଳ ଯାହା ପ୍ରତି ଅସନ୍ତୁଷ୍ଟ ହୁଅନ୍ତି ତା କୁଳରେ ସେ ପରିବାରର ସମସ୍ତ ଲୋକ ନଷ୍ଟ ହେଇଯାଆନ୍ତି। ତୁମେ କଣ ଏ ଅଶୋକ୍ଷମାଙ୍କୁ ବାନ୍ଧିକି ଆଣିଛ ଆମ କୁଳକୁ ନଷ୍ଟ କରିବା ପାଇଁ? ଦେଖ, ଜଣେ ନାରୀର ମହନୀୟତାଟା କେଉଁଠି ଆଜ୍ଞା? ରୋଷେଇବାସ କରି ଖାଇବାକୁ ଦେବା ସ୍ୱାମୀଙ୍କୁ ନା? ନାରୀର ପରୀକ୍ଷା, ସ୍ୱାମୀ ଯଦି କୌଣସି ଅଧର୍ମ କର୍ମ, କୌଣସି ଅଧର୍ମରେ ମତି, କୌଣସି ଭୁଲ କର୍ମ କରିବା ପାଇଁ ଯାଉଛନ୍ତି, ନାରୀ ତାଙ୍କୁ ଅଟକେଇ ଦେଲେ, ନାରୀ ତାଙ୍କୁ ଧର୍ମ ରାସ୍ତାକୁ ନେଇପାରିଲେ,
ସେ ହେଉଛି ନାରୀ ଜୀବନର ସଫଳତା। ନାରୀର ଜୀବନ ସେତେବେଳେ ଶ୍ଲାଘନୀୟ, ସେତେବେଳେ ପ୍ରଶଂସନୀୟ ଯଦି ସ୍ୱାମୀଙ୍କୁ ଭଲ ରାସ୍ତାରେ ନେଇପାରିଲେ, ସ୍ୱାମୀଙ୍କୁ ଭଜନ କରିବା ପାଇଁ କହିଲେ, ସ୍ୱାମୀଙ୍କୁ ଖରାପ କାମ କରିବା ପାଇଁ ନିବୃତ୍ତ କଲେ। କିନ୍ତୁ ଏଇଟା ବିପରୀତ କଳିଯୁଗରେ ଅନିଚ୍ଛା ସତ୍ତ୍ୱେ ଯେହେତୁ ପୁରୁଷମାନେ ସ୍ତ୍ରୀ ଗ୍ରହଣ କରିଛନ୍ତି, ଇଚ୍ଛା ନଥିଲେ ବି ସ୍ତ୍ରୀର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଦାବି ରହିଛି, ତାକୁ ପୂରଣ କରିବା ପାଇଁ ଅନିଚ୍ଛା ସତ୍ତ୍ୱେ ବହୁତ ଭୁଲ କର୍ମ କରୁଛନ୍ତି। ଭାଗବତରେ ଲେଖା ହେଇଛନ୍ତି କଥା ତୃତୀୟ ସ୍କନ୍ଧରେ, ଇଚ୍ଛା ନଥିଲେ ବି ଗୃହୀ ତା ସଂସାର ପାଇଁ କର୍ମ କରେ। ସ୍ତ୍ରୀ ଜବରଦସ୍ତି କହିବ, ତାର ପିଲାମାନେ ଏମିତି ପଢୁଛନ୍ତି, ଏ ସ୍କୁଲରେ ପଢୁଛନ୍ତି, ଏହା ଖାଉଛନ୍ତି, ତାଙ୍କର ଏଇ ଗାଡ଼ି ଚଢୁଛନ୍ତି, ତୁମେ ଏଇଟା କରିବାକୁ ପଡ଼ିବ, ତୁମେ ଯାଅ ଅଧିକା ଡ୍ୟୁଟି କର, ଏଇଠି କର, ନ ଠକା କ'ଣ କର। ଅସତ୍ କାମରେ ପ୍ରେରଣ କରିବା ପାଇଁ ବରଂ ତାଙ୍କୁ ଉତ୍ସାହିତ କରିବେ, କିନ୍ତୁ ସତ୍କର୍ମରେ ପ୍ରୋତ୍ସାହିତ କରିବା ନାରୀ ବହୁତ କମ୍। ଦେଖ ଅର୍ଜୁନଙ୍କର ଜ୍ଞାନର କମ୍ ନଥିଲା, ଭଗବାନ କହିଲା ପରେ ବି ସେ ମାରି ନାହାନ୍ତି, କିନ୍ତୁ ତାଙ୍କଠୁ ଶ୍ରେଷ୍ଠ ହେଲେ କିଏ? ଦ୍ରୌପଦୀ। ବାନ୍ଧିବାଟା ବି ସହି କରିପାରୁନା, କହିଲେ ଜାଣିଛ ସିଏ ଯଦି କ୍ରୋଧ କରିଦେବେ ତାଙ୍କ ବଂଶର ଲୋକମାନେ, ସିଏ ଯଦି କ୍ରୋଧ କରିବେ, ସେ ବ୍ରାହ୍ମଣଙ୍କର ପିଲା, ଆମ କୁଳ ନଷ୍ଟ ହେଇଯିବ, ତୁମେ ଏଭଳି ଆଚରଣ କରିବା ଠିକ୍ ନା। ସ୍ୱାମୀଙ୍କୁ କେତେ ସୁନ୍ଦର କଥା କହୁଛନ୍ତି, ସୁତ ଉଚ ଏଭଳି ସଭା ଲାଗିଛି ଆଜ୍ଞା ସେଠି, ଶୁକର ସଭା, କିନ୍ତୁ ଦ୍ରୌପଦୀଙ୍କର ପ୍ରବଚନ ଆନନ୍ଦ ଖେଳିଗଲା ସମସ୍ତଙ୍କ ମନରେ। ପାଞ୍ଚ ପୁତ୍ର ପଡ଼ିକି ରହିଛନ୍ତି, ଏ ପ୍ରବଚନ ସରିଲା ପରେ ଯିବେ ପିଣ୍ଡଦାନ କରିବା ପାଇଁ, କିନ୍ତୁ ଅସତ୍ତମର ଜୀବନ ପରିବର୍ତ୍ତନ ହେଲା, ସେ ସେଇଭଳି କ୍ରୁର ହେଇକି ରହିଲା। ଏତେ ବଡ଼ ଦୟା ଦ୍ରୌପଦୀ ତା ପ୍ରତି କଲେ, ପରିବର୍ତ୍ତନ ହେଲା। ଦୁଷ୍ଟ ଲୋକକୁ ପରିବର୍ତ୍ତନ କରିବା ନା ବହୁ କଷ୍ଟ। ସୁତୋବାଚ ଧର୍ମ ନ୍ୟାୟ ସକରୁଣାମ ନିର୍ବିଲକମ ସମାମହତ ରାଜା ଧର୍ମ ସୁତ ରାଜ୍ଞା ପ୍ରତ୍ୟନନ୍ଦ ବଚୋ ଦିଜା। ସୁତ ଗୋସ୍ୱାମୀ କହୁଛନ୍ତି ସନକାଦି ମୁନିମାନଙ୍କୁ, ହେ ବ୍ରାହ୍ମଣ ଗଣ ତୁମେ ଶୁଣ, ଦ୍ରୌପଦୀଙ୍କର ଏଇ ଛଅଟି ଅତି ଧର୍ମଯୁକ୍ତ ବଚନରେ ଧର୍ମରା ଯୁଧିଷ୍ଠିର ଖୁସି ହେଲେ। ନାରୀ ଜୀବନର ସଫଳତା କେଉଁଠି? ସ୍ୱାମୀ ଯେତେବେଳେ ସଦ୍ଗୁଣକୁ ଦେଖି, ସଚ୍ଚରିତ୍ରକୁ ଦେଖି ପ୍ରଶଂସା କଲା। ସ୍ୱାମୀ ସ୍ତ୍ରୀ ମୁଖରେ ପ୍ରଶଂସା କରିବେନି, ବାହାରେ ପ୍ରଶଂସା କରିବେ, ଏହି ହେଉଛି ସ୍ତ୍ରୀ ଜୀବନର ସଫଳତା। ଯୁଧିଷ୍ଠିର ମହାରାଜ ଭରି ସଭାରେ କହିଲେ, ହଁ ପାଞ୍ଚାଳୀ ଯାହା କହୁଛନ୍ତି ସତ୍ୟ, ମୁଁ ତାକୁ ଅନୁସରଣ କରିବି। ଅତି ଧର୍ମ, କେଉଁ କେଉଁ ବଚନ କହିଲେ ନା, ଧର୍ମ ନ୍ୟାୟ ସକରୁଣମ ନିର୍ବିଳକମ, ମାୟାର ବିନା ମାୟାରେ କହୁଛନ୍ତି, ପ୍ରଶଂସା ପାଇବା ପାଇଁ କହୁନାହାନ୍ତି, ଅନ୍ତରରେ ନିଷ୍କପଟରେ କହୁଛନ୍ତି, ଆଉ ସମ ପୁରା ସମାନ ଦୃଷ୍ଟିରେ। ମୁଁ ଯଦି ମା ହେଇକି କଷ୍ଟ ପାଉଛି, ମୋର ସ୍ୱାମୀ ଅଛି, କିନ୍ତୁ କୃପିଙ୍କର ତ ସ୍ୱାମୀ ନାହିଁ ନା, ତାଙ୍କ ପୁଅ ମରିଗଲେ ମୋର ପୁଅ ମରିଛି ଏତିକି କଷ୍ଟ ମୁଁ ଜାଣିପାରୁଛି, ତାଙ୍କ ପୁଅ କେତେ କଷ୍ଟ ହବ, ତାଙ୍କ ପୁଅ ମରିଗଲେ ତାଙ୍କ ଅନ୍ତର କେତେ ଦୁଃଖ ହବ। ଆଉ ମହତ୍ ମହତ୍ ଶିକ୍ଷା ଦେଉଛନ୍ତି। ଧର୍ମରାଜ ଯୁଧିଷ୍ଠିର ସମ୍ମତ ହେଇଗଲେ, ସମ୍ମତ ହିଁ ବର୍ତ୍ତମାନ ଗୋଟେ ଅଦ୍ଭୁତ ଲୀଳା ହବ, ଏ କଥା ଏବେ ସରିଯିବ, 8:15 ଭିତରେ କଥା ସରିଯିବ, ବ୍ୟସ୍ତ ହୁଅନ୍ତିନି। ନକୁଲ ସହଦେବଶ୍ଚ ଯୁଯୁଧାନୋ ଧନଞ୍ଜୟ ଭଗବାନ ଦେବକୀ ପୁତ୍ର ଯେ ଚ ଅନ୍ୟ ଯାଶ୍ଚ ଯୋ ସୀତା। ଭଗବାନ ରାଜି ହେଇଗଲେ, ନକୁଳ ସହଦେବ ସମସ୍ତେ ରାଜି ହେଇଗଲେ, ଧନଞ୍ଜୟ ଅର୍ଜୁନ ବି ରାଜି ହେଇଗଲେ, ହଁ ଦ୍ରୌପଦୀ ଯାହା କହୁଛନ୍ତି ଠିକ, ଯୁଧିଷ୍ଠିର ରାଜି ହେଇଥିଲେ, ଏମାନେ ସମସ୍ତେ ରାଜି ହେଇଗଲେ, ଭଗବାନ ବି ରାଜି ହେଇଗଲେ, କିନ୍ତୁ ଅରାଜି ଜଣେ ରହିଲେ, କିଏ? ଭୀମସେନ। ସେ କହିଲେ ନା ନା ଆକୁ ଛଡ଼ାଯିବ, ନା ବେଶୀ ଖାଇବା ଲୋକର ଟିକେ ମୋଟାଟା ବୁଦ୍ଧିଟା ଟିକେ ସରୁ, ତ କଣ ବୁଝିପାରୁଛନ୍ତି, ବେଶୀ ଯିଏ ଭୋଜନ କରେ ତା ବୁଦ୍ଧିଟା ବେଶୀ ମୋଟା। ଏତେ ବଡ଼ ପ୍ରବଚନ ସରିଲାଣି, ଏତେ ସୁନ୍ଦର ପ୍ରବଚନ, ଭଗବାନ ବୁଝିଗଲେଣି, ଭଗବାନ ଅର୍ଜୁନ କହୁଥିଲେ ମାରିଆ ନାହିଁ, ଭଗବାନ ବୁଝିଗଲେଣି, ଅର୍ଜୁନ ବୁଝିଗଲେଣି, ଯୁଧିଷ୍ଠିର ମହାରାଜ ବୁଝି, ସମସ୍ତେ ବୁଝିଗଲେ, ବୃକଧର ବାବା ବୁଝିବାର ହେଲେ, ନା ନା ତାକୁ ଗଦା ପ୍ରହାର ଦରକାର, ତାକୁ ମୁଁ ମାରିବି ନା କାହିଁକି, ନା ତାକୁ ମାରିଦେଲେ ଆମେ ରାଜା ନା ବର୍ତ୍ତମାନ, ସେ ନ୍ୟାୟରେ ବି କହୁଛି, ସେ ଯେଉଁ ନ୍ୟାୟଟା କହୁଛି ଅଲୌକିକ ନ୍ୟାୟରେ କହୁଛି, ଆଉ ଆକୁ ମାରିଦେଲେ ବର୍ତ୍ତମାନ ପରଜନ୍ମରେ ସେ ଆଉ ଦୁଃଖ ଭୋଗିବ, ନରକକୁ ଯିବନି, ବାଳ ହତ୍ୟା ଦୋଷଟା ପଳେଇବା, ଆମେ ରାଜା ନା, ତାକୁ ରେକ୍ଟିଫାଏ କରିଦେବା।
ବର୍ତ୍ତମାନ ପରୀକ୍ଷା ଦେଖନ୍ତୁ, ଝମେଳା ଉଠେଇବେ ଦୁର୍ଯ୍ୟୋଧନ ଏ ଭୀମସେନ, ପରୀକ୍ଷାରେ ପଡିବ ଅର୍ଜୁନ। ଭୀମସେନ ଉଠିଲେ, ତତ୍ର ଆହମର୍ଷିତ ଭୀମ ସ୍ତସ୍ୟ ଶ୍ରେୟାନ୍ ବଧା ସ୍ମୃତ ନ ଭର୍ତ୍ତୂନାତ୍ମଶ୍ଚ ଅର୍ଥେ ଜୋହନ ସୁପ୍ତାନ ଶିଶୁନ ବୃଥା। କହିଲେ ଆକୁ ମାରିଦେବା ଦରକାର ଭୀମସେନ, ସେ ତ ମାନନ୍ତିନି କହୁନି, ସେଇଦିନ ତ ଦ୍ରୌପଦୀଙ୍କର ବିବସ୍ତ୍ର ଦିନ ହିଁ ସେ କୁରୁସଭାର ସମସ୍ତଙ୍କୁ ସଫା କରିଦେଇଥାନ୍ତି, ଖାଲି ଯୁଧିଷ୍ଠିର ଥିଲା ତାଙ୍କର ଆଙ୍କୁଶ। ଯୁଧିଷ୍ଠିର ଏତେ ସୁଶୀଳ ସ୍ୱଭାବ, ଭୀମସେନ ଡାକିଦେଲା ମାନେ ଚୁପ, ସାପ ମୁହଁରେ ସେ ଡେଉଁରିଆ ଶୁଙ୍ଗିଲା ଭଳିଆ ଚୁପ୍ ପଡ଼ିଛି। ଏତେ ସଦ୍ଗୁଣ, ବ୍ୟକ୍ତି ସ୍ୱଭାବକୁ ଜୟ କରିବାକୁ ହେଲେ, ବ୍ୟକ୍ତି ବ୍ୟକ୍ତିକୁ ଜୟ କରିବାକୁ ହେଲେ ତାର ସୁଗୁଣ ବଳରେ ଜୟ କରିବ, କାହାର ହୃଦୟକୁ। ଟଙ୍କା ପଇସା ଦ୍ୱାରା ହୃଦୟ ଜୟ ହୁଏନି, ମନଟାକୁ ଜୟ କରିବ କିଛି ଦିନ ପାଇଁ। ହୃଦୟ ଜୟ କରିବାକୁ ହେଲେ ସ୍ୱଭାବ, ସୁସ୍ୱଭାବ ଦରକାର। ଅମର୍ଷିତ କ୍ରୋଧ ହେଇକି ଠିଆ ହେଇଗଲେ ଧରିକି ଗଦା, କହିଲେ ନା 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 ତାକୁ ମାରିଦେବା ଦରକାର ନା, କାହିଁକି ନା ନିଜର କିଛି ଲାଭ ଅଛି କି ସେ ପୁଅଟିକି ମାରିକି? ପାଞ୍ଚଟା ପୁଅକୁ ଯେଉଁ ମାରିଲେ ତାଙ୍କର କ'ଣ ଲାଭ? ସେ ଯାହା ପାଇଁ ମାରିଥିଲେ ଯେଉଁ ଦୁର୍ଯ୍ୟୋଧନ ପାଇଁ, ସେ ତ ଦୁର୍ଯ୍ୟୋଧନର ବିପ୍ରିୟ ହେଲା, ଦୁର୍ଯ୍ୟୋଧନର ମୃତ୍ୟୁର କାରଣ ହେଲା। ଦୁର୍ଯ୍ୟୋଧନ ନିନ୍ଦା କରି କରି ମୃତ୍ୟୁବରଣ କଲେ ନା, ଆରେ ମୋ ଜୀବନ ଏମିତି ହତାଶରେ ଗଲା, ଆଜି ମୃତ୍ୟୁ ପରେ ମୋତେ ସମସ୍ତେ କହିବେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା ଦ୍ୱାରା ହିଁ ସେ କୁରୁବଂଶକୁ ଲୋପ କଲା, ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିଲା, ଦୋଷ ମୋ ମୁଣ୍ଡରେ ଆସିବ। ଦୁର୍ଯ୍ୟୋଧନ ହର୍ଷ ଶୋକରେ ମୃତ୍ୟୁବରଣ କଲେ, ଇଏ ତା ମାଲିକର ଲାଭ କିଛି କଲାନି କି? ନିଜ ପାଇଁ ବି ମାରିନି, ତାକୁ ମାରିଦେବା ଦରକାର। କଣ ହଉ ଜାଣିଛି, ଗୋଟେ ଅଦ୍ଭୁତ ଦୃଶ୍ୟ ହେଲା, ଭଗବାନ ସେଠି ନିଜେ ଠିଆ ହେଇଛନ୍ତି, ଭୀମସେନ ଗଦା ଉଠେଇକି ଧାଇଁଲେ ମାରିବା ପାଇଁ, ବାହ କେହି ଅଟକଉନାହାନ୍ତି, କିନ୍ତୁ ଅଟକଉଛନ୍ତି କିଏ? ଦ୍ରୌପଦୀ। ଦେଖୁଛନ୍ତି ଜଣେ ନାରୀର କେତେ ବଡ଼, ନାରୀ କ'ଣ କହିବା ଆଜ୍ଞା, ଭକ୍ତ ଚୂଡ଼ାମଣି ସିଏ ପଞ୍ଚାୟତ। ଯୁଧିଷ୍ଠିର ମହାରାଜ ଠିଆ ହେଇଛନ୍ତି, ଅର୍ଜୁନ ଠିଆ ହେଇଛନ୍ତି, ମଝିରେ ଠିଆ ହେଇଛନ୍ତି ଅଶ୍ୱତ୍ଥାମା, ଏକଡ଼େ ଭୀମସେନ, ଏକଡ଼େ ଦ୍ରୌପଦୀ, ଏମିତି ସବୁ ଘେରିକି ଠିଆ ହେଇଛନ୍ତି, କିନ୍ତୁ କେହି ଅଟକେଇବାକୁ ଯାଉନାହାନ୍ତି। ଭୀମସେନ ଯେତେବେଳେ ଗଦା ଧରି ଯାଉଛନ୍ତି, ଦ୍ରୌପଦୀ ଚାଲି ଆଇଲେ। ନିଶମ୍ୟାଭୀମଗଦିତମ୍ ଦ୍ରୌପଦ୍ୟାଶ୍ଚ ଚତୁର୍ଭୁଜ ଆଲୋକ ଆଲୋକ୍ୟାବଦନମ୍ ସତ୍ୟୁ ଇଦମାହ ହସନ୍ନିବ। ଭଗବାନ ସାଙ୍ଗ ସାଙ୍ଗ କ'ଣ କରିବେ ଆଜ୍ଞା, ଅଟକେଇଲେ କିଏ? ଭଗବାନ। ଏ ଦ୍ରୌପଦୀ ଇଏ ମଝିରେ ଠିଆ ହେଇଛି ଅଶ୍ୱତ୍ଥାମା, ମାରିବା ପାଇଁ ଭୀମସେନ ଆସୁଛି, ଏଣେ ଅଟକିବା ପାଇଁ ଦ୍ରୌପଦୀ ଆସୁଛି, ଭଗବାନ କାହାକୁ ଅଟକେଇବେ କୁହନ୍ତୁ? ଭଗବାନ ସାଙ୍ଗେ ଚତୁର୍ଭୁଜ ହେଇଗଲେ, ଦୁଇ ହାତରେ ଦ୍ରୌପଦୀକୁ ଅଟକାଉଛନ୍ତି, ଦୁଇ ହାତରେ ଭୀମସେନକୁ ଅଟକାଉଛନ୍ତି, ରହିଯାଉ, କାରଣ ଦ୍ରୌପଦୀର ପ୍ରବଚନଟା ନଷ୍ଟ ହେଇଯିବ ଯେ, ତାଙ୍କର ଯେଉଁ ଭକ୍ତି ସ୍ଥିତି ଦେଖେଇଦେଲେ, ଆଉ ଭୀମ ତ ହୁଣ୍ଡା ହୁଣ୍ଡା ଗୁଣ୍ଡା ଉଠିଲା ଗଲା, ପିଟିକି ସଫା କରିଦେବେ। କିରେ ସମସ୍ତେ ରାଜି ହେଇଗଲେଣି, ଯୁଧିଷ୍ଠିର ମହାରାଜ ରାଜି ହେଇଗଲେଣି, ଭଗବାନ ରାଜି ହେଇଗଲେଣି, ତୁ କ'ଣ କାମ କରିଛୁ? ଗଦା ଧରିକି ଆସ। ସିଦ୍ଧ ସ୍ୱାମୀ କହୁଛନ୍ତି, ଭୀମେ ତଂ ହନ୍ତୁ ପ୍ରବୃତ୍ତି ଦ୍ରୌପଦ୍ୟାଂଚ ସହସାପ୍ତ ନିବାରଣମ୍। ଭୀମ ଯେତେବେଳେ ହନ୍ତୁ ହେଲେ, ମାରିବା ପାଇଁ ପ୍ରବୃତ୍ତ ହେଲେ, ଦ୍ରୌପଦୀ ନିବାରଣ କଲେ। ଉଭୟ ସମ୍ବରାଣାୟ ଆବିଷ୍କୃତମ ଚତୁର୍ଭୁଜ, ଉଭୟଙ୍କୁ ସମ୍ବରଣ କରିବା ପାଇଁ ଭଗବାନ ସାଙ୍ଗେ ଚାରିଭୁଜ ହେଇଗଲେ, ଭଗବାନ ଦ୍ୱିଭୁଜରେ ରହୁଥିଲେ, ସାଙ୍ଗେ ସାଙ୍ଗେ ଚାରିଭୁଜ ହେଇଗଲେ, ଅଟକେଇ ଦେଲେ। ଅଟକେଇ ଦେଇକି ବର୍ତ୍ତମାନ ପରୀକ୍ଷା କାହା ପ୍ରତି ଆସିଲା? ଅର୍ଜୁନ ପ୍ରତି। କହିଲେ ଅର୍ଜୁନ ବାପା, ତୁ ବାନ୍ଧିକି ଆଣିଛୁ, ବାନ୍ଧିକି ତୁ ଆଣିଛୁ, ତତେ କହୁଥିଲେ ଏଠି ସଫା କରିଦେ, କଲୁନୁ, ବାନ୍ଧିକି ଆଣିଛୁ, ଅଳିଆକୁ ଧରିକି ଆସୁଛୁ ଘରକୁ, ବର୍ତ୍ତମାନ ଅଡ଼ୁଆଟା ତୁ ମେଣ୍ଟା, ବର୍ତ୍ତମାନ ଏମିତି ପରୀକ୍ଷାରେ ପକେଇବେ। ଦେଖ ମୁଁ ପ୍ରଥମ ଦିନ ଆପଣଙ୍କୁ କହିଥିଲି, ଭଗବାନ ଭକ୍ତକୁ ପରୀକ୍ଷାରେ ପକେଇ ପକେଇ ଚାଲିବେ, ଭକ୍ତର ଆଶ୍ରୟ ବଢି ବଢି ଚାଲିବ। ଏ ପରୀକ୍ଷାରେ ଭକ୍ତର କେବେ ହେଲେ ମନୋବଳ ଭାଙ୍ଗେ ନା, ଏ ଆଶ୍ରୟଟା ଆହୁରି ଦୃଢ଼ ହୁଏ। ଭଗବାନ ଉଆଚ, ବ୍ରହ୍ମ ବନ୍ଧୁ ନ ହନ୍ତବ୍ୟମ ଆତତାଈ ବଦାରଣମ୍। ଏ ଅର୍ଜୁନ, ମୁଁ ବେଦ ପୁରାଣରେ ଦୁଇଟା କଥା କହିଛି, ମୟେବ ମୁଁ ହିଁ କହିଛି, ଆମ୍ନାୟ ବେଦରେ କହିଛି, ବ୍ରହ୍ମବନ୍ଧୁକୁ ମାରିବନି, ବ୍ରାହ୍ମଣ ହେଇକି ବ୍ରାହ୍ମଣ କର୍ମ ବି କରୁନି ତାକୁ ବ୍ରହ୍ମବନ୍ଧୁ ବୋଲି କୁହାଯାଏ, ବ୍ରାହ୍ମଣର ଗୁଣ ନାହିଁ କି ତାକୁ ମାରିବନି।
आतताई हंतव्यम जे आतताई छ प्रकार आतताई कोई सुनी थिले ना जे विष दे दउची जे घरे निया लगे दउची जे परर धन को चोरी करुची जे अस्त्र धरी अन्य को मारी दउची जो आतताई सब अच्छा छ जन पर स्त्री की जे हरण करुची छ जन को मारिबो मु बेदरे दीटा कथा कहिछि ब्रह्मबंधु को मारिबनी आतताई के मारिबो मु बेदरे कहिछि किंतु ये केसटा तो भगवान कहना यदि ब्रह्मबंधु आतताई हुए आज्ञा असत्थमा ब्रह्मबंधु कि नाई ब्राह्मण ही ब्राह्मण कर्म करे किंतु आतताई भगवान कहले ब्राह्मण ब्रह्मबंधु को मारिबनी आतताई के मारिबो किंतु असत्थमा जदि ब्रह्मबंधु आतताई तापाई कौन करा तापाई तो नियम कि देने भगवान अर्जुन पहले परीक्षा कहले केवल एतिक नहीं अर्जुन समाधान कर तुम्हें कुरु प्रतिश्रुतम सत्यम जत्तत शांतो यता प्रियम मु बेदरे कहिछि ब्रह्मबंधु को मारिबनी आतताई कि मारिबो किंतु असत्थमा होची ब्रह्मबंधु आ आतताई उभय एटा तुम्हारे गोटे केस रहा तुम्हें कौन कर तुम्हें जान आंचाड़ी पांचाड़ी को तुम्हें सत्य कर मस्तक दवापी तुम प्रतिश्रुति को रक्षा कर द्वितीय भीमसान कथा को रख भीमसान कौन कह मार देख अर्जुन कितनी परीक्षार पका भीमसान कथा को भी रख मो कथा को भी रख तुम कथा को भी रख नकुल सहदेव युधिष्ठिर कथा को रख गोटे काम कर अरे गोटे काम एमती कर मरवानी कि मारवानी तुम एमती भाव में मार सी बंचिक मर अर्जुन भगवान सखाना ज्ञान प्राप्त हो भगवान परीक्षा करिए भक्त को कितना अंतर भी ज्ञान दे जान दे सुतोवाच सहसा सहस अर्जुन सहसा ज्ञाय हरे हार्द थासिन मणि जहार सुमूर्धन दीजस्य सह मूर्धन मूर्धजम अर्जुन कौन कले ना अस्त्र धरले केश को मुंडन करी तार अशोत्थाम जो मणि थी मणि को नहीं आस शीघ्र बाहर करदे समस्त काम सामान है कि नहीं भगवान कही आतताई कि मर जीव ब्रह्म ब्रह्मबंधु को मारवन ये है ब्रह्मबंधु आतताई कौन केस करा भीमसेन कही मार युधिष्ठिर महाराज मारनी तुम्हें पांचाली निकट शपथ कर मार बोली तेना गोटे काम कर जो थे सब समाधान हम ये तार मुंड ब्राह्मण को लंडा करदेवा आतर या संपत्ति काढ़ी नवा हो मृत्यु सहित समान नियम अच्छी परवर्त श्लोक दिगला एतिक ब्राह्मण को साधु को दंड साधु को प्राण दंड दिज साधु को दंड कौन कौन बपनम द्रविण मदानम स्थानम निर्जापनम तथा एस ही ब्रह्म बंधूना बधनो अन्य अस्ति देहिकम बध नो अन्य अस्ति देहिकम देह द्वारा किसी दंड दिजाने साधु को आ ब्राह्मण को देह मरा जाए बाड़ापिटा भी कराव कौन कराव बपनम लंडा करदे आज्ञा गाँ गली आम देखीचु कई अलग जातिर लोक भी यदि खराब काम कला लंडा कर गाँव बुलाओ लंडा करवाटा गोटे खराब काम किंतु साधुर मुंडन हवाटा आम जो साधु मुंडन हवाटा यहाँ शुभ कर प्रश्न करते लोक मैंने कहीं साधु मैंने मुंडन हो ये साधारण लोक को कौन कहते आम आड़े बालेश्वर भी कहते सात भेटिया कर छाड़े से बदमाश कर सात भेटिया सब आड़े खपुआ खपुआ कर लंडा कर छाड़े बुले ये बदमाश कर साधु जदि एम काम करे प्राण दम दि जाए बपन मुंडन कर दे लंडा कर बुला हम कि साधु मान जो मुंडन हमारी तार कारण है साधु मान तो भगवान को भल पाए शरीर भितर सब सुंदर क्यों ये लोक कलीजुग लोक अधा पैसा खाली केसरे जाऊँगी जे पाचिकी धड़ा पड़े जमराज सिग्नल देदेला भी सी जमराज को आखि मारुछन
କହିଲେ କଣ ଧଳା କରୁଛ, ଆମେ କଳା ଅଛୁ ବର୍ତ୍ତମାନ, ସେ ପୁଣି କଳା ଲଗେଇକି ଯମରାଜଙ୍କୁ ଡରୁଛନ୍ତି, କହିଲେ ଏ ମୁଁ ମରିବିନି ମ ଧଳା ହେଇନି, କିନ୍ତୁ ଯମରାଜ ବା ସିଗ୍ନାଲ ଦେଲେଣି, ଟାୱାର ଲାଗିଗଲାଣି ବର୍ତ୍ତମାନ, ଦାନ୍ତ ଖସିଲା, ଚମ ଧୁଡ଼ ଧୁଡ଼ ହେଲା, ଆଖିକି ଦେଖାଗଲାନି, ଚୁଟି ପାଚିଲା, ଯମରାଜଙ୍କ ଟାୱାର ଲାଗିଲା ବର୍ତ୍ତମାନ, ମୃତ୍ୟୁ ଲୋକ ଟାୱାର ଲାଗିଲା, ନା ଆମେ ତାକୁ ସବୁ କାଟୁଛେ, ଦାନ୍ତ ଖସିଲା ଉଠା ଦାନ୍ତ ଲଗା, ଦାନ୍ତ ଖସିଗଲା ଉଠା ଦାନ୍ତ ଲଗେଇ, ଆଖିକି ଦେଖା ହେଲେ ଚଷମା ଲଗେଇବା, ଆଉ କ'ଣ କହିଲି, ହଁ ଚୁଟି ପାଚିଗଲା, ଯମରାଜ ସିଗ୍ନାଲ ଦେଇଗଲେ ବାପା ସଂସାର କର୍ମ ଯାହା କଲୁ କଲୁ ଏବେ ଟିକେ ହରିଭଜନ କର, କଳା ଲଗେଇ ଦେଇକି ଭୁଲିଗଲେ ଯମରାଜଙ୍କୁ, ଯମରାଜ ଠିକ ଅଛି, କେତେ କଳା ଲଗେଇ ମୁଁ ଦେଖିବି, ଏ ମଣିଷର ଗତି ଆଜ୍ଞା ଏହା, ସାଧୁମାନେ ମୁଣ୍ଡନ କାହିଁକି ହୁଅନ୍ତି, ଲାବଣ୍ୟମ କେଶ ଧାରଣମ, କେଶଟା ରହିଲେ ମଣିଷର ତାକୁ ତାର ଗର୍ବ ଆସିବ, ଦେଖନ୍ତୁ ଆପଣ ଏ ବାପା ମରିଗଲେ ଲୋକ ଲଣ୍ଡା ହେଇଗଲେ ଖାଲି ଲୁଚି ଲୁଚି ଖାଲି କ୍ୟାପ୍ ଦେଲେ ବସି, କେହି ନ ଜାଣନ୍ତୁ ମୁଁ ଲଣ୍ଡା ହେଇଯିବି, ଲଣ୍ଡା ହେଇଗଲେ ଲୋକ ସୁନ୍ଦର ଦେଖାହବ, ତାର ଗୋଟେ ଅଭିନିବେଶ, ଯେଉଁ ଶରୀର ଅଭିନିବେଶଟା ଅଛି, ଗର୍ବଟା ଅଛି ମୁଁ ସୁନ୍ଦର, ସେଟା ଚାଲି, କିନ୍ତୁ ଏଇଟା ଓଲଟା, ସାଧୁ ଲଣ୍ଡା ହେଇକି ତିଳକ ମାରିଦେଲେ ସେ ବଡ଼ ସୁନ୍ଦର ଦେଖାହବ, ସାଧୁ ଚୁଟି ପୁଟି ରଖିଲେ ସୁନ୍ଦର ଦେଖାହବ, ଏଇ ସାଧୁମାନେ ଲଣ୍ଡା ହୁଅନ୍ତି ଏଇଥିପାଇଁ, ଏ କେଶରେ ତ ସମ୍ପତ୍ତି ଯିବ ଯିବ, ସମୟ ବି ଯିବ, ଦେଖୁନାହାନ୍ତି ଦିନକୁ 10 ଥର ଖାଲି ଅଇନା ଦେଖିବେ ଲୋକ ଦେଖିଲା, ସେଥିପାଇଁ ବାଥରୁମ୍ରେ ଅଇନା, ଗାଡ଼ିରେ ଅଇନା, ରାସ୍ତାରେ ଅଇନା, ଯୁଆଡ଼େ ଯୁଆ ଅଇନା, ବିରଟା ଗାଡ଼ି ଦେଖ ମୁଁ କେମିତି ସୁନ୍ଦର, ସାଧୁମାନଙ୍କର ସମୟ ନଷ୍ଟ ହେଇଯିବ, ହଁ ଲଣ୍ଡା ହେଇଗଲେ ଗଲା କିଛି ନାହିଁ, ତା ତେଲ ମାରିବାର ନାହିଁ କିଛି ନାହିଁ, ଗଲୁ ଗାଧୋଇ ପଡ଼ିଲୁ ପଳେଇ ଆଇଲୁ, ପୁଣି କେଶ ବଢ଼ିଲା, ପୁଣି ଲଣ୍ଡା ଯା ସର ତେ କୁଣ୍ଡା କୁଣ୍ଡି ଏତେ ଧନ୍ଦା, ତା ପାଇଁ ସାମ୍ପୁ ସାମ୍ପୁ ମାର, ୟା ମାର, ତା ମାର, ଗଲା ଭୋଜନଟା କେତେ ସମୟ ବଞ୍ଚିଗଲା, କେତେ ଦେହ ଦେହ ଅଭିନିବେଶରୁ ବଞ୍ଚିଗଲା, ଭଗବାନ ଭୋଜନ କର, ଆଉ ଯେଉଁମାନେ ବଣ ଜଙ୍ଗଲ ରହୁଥିଲେ ସେମାନେ ତ ଲଣ୍ଡା ହେବାକୁ ବ୍ଲେଡ୍ ଫ୍ଲେଡ୍ କିଛି କେଉଁଠି ମିଳିବ, ସେଠି ସେ କେଶ ଛାଡ଼ି ଦେଉଥିଲେ, ପୁରା ବରା ଛାଡ଼ି ଦେଇକି ପୁରା ବିଶାଳ ବିଶାଳ ଜଟ, ଆଉ କେଶର କିଛି ଯତ୍ନ ନାହିଁ, ସେସବୁ ଜାଜଲ ଋଷି ବୋଲି ଜାଜିଲ ଋଷି ଥିଲେ, ତାଙ୍କ ଋଷିରେ ତାଙ୍କ ଜଟାରେ ପକ୍ଷୀମାନେ ବସା କରୁଥିଲେ, ଏତେ ବଡ଼ ତପସ୍ୟ, ସିଏ ତପସ୍ୟା କରୁଛନ୍ତି ଜଟା, ତାଙ୍କ ଏତେ ବଡ଼ ଜଟା ହେଇଥିଲା କେଶରେ, ଜଟା ଭିତରେ ପକ୍ଷୀମାନେ ଅଣ୍ଡା ଫଣ୍ଡା ଦେଇ ସଂସାର କରିସାରିଲେ, ଦେହ ଅଭିନିବେଶ ନାହିଁ, କହିଲେ ସାଧୁକୁ ଏତିକି ଦଣ୍ଡ, ବପନମ ମୁଣ୍ଡନ କରିଦେବ, ଦ୍ରବିଡ଼ମ ମଦାନମ, ଦେଖିଲେ ଯେଉଁ ସାଧୁ ଠିକ ନାହିଁ ତାକୁ ଧନ ଦେବେ, ବା ଧନ ଯଦି ଥିବ ଛଡ଼େଇକି ରଖିକି ଛାଡ଼ିବେ, ଅସତ୍ଥମକୁ ସେୟା କଲେ ନା ନାହିଁ, ମଣିଟା ତାର ଧନ ଥିଲା ନା, କାଢ଼ିକି ବାହାର କରିଦେଲେ, ଲଣ୍ଡା କରିଦେଇକି ମଣି କାଢ଼ିଦେଲେ, ଏବଂ ଅର୍ଜୁନ ନେଇକି ଶିବିର ବାହାରୁ ପକେଇ ଛାଡ଼ି ଦିଆ, ଯା ଆଉ ସ୍ଥାନାତ୍ ନିର୍ଯାପଣମ ତଥା, ସାଧୁ ଯେଉଁ ସ୍ଥାନରେ ରହୁଛି, ଯେଉଁ ଆଶ୍ରମରେ ରହୁଛି, ଭୁଲ କର୍ମ କଲା ସେ ସ୍ଥାନରୁ ତାକୁ ବାହାର କରିଦେବ, ଏ ସହି ବ୍ରହ୍ମବନ୍ଧୁ ନାମ, ବ୍ରାହ୍ମଣ ବା ବ୍ରହ୍ମବନ୍ଧୁଙ୍କର ଏ ସହି ବ୍ରହ୍ମବନ୍ଧୁ ନାମ ବଧନ ଅସ୍ତି ଦେହିକମ, ଅଲଗା କି ଦଣ୍ଡ ତାଙ୍କୁ ନାହିଁ, ଏଇଟା ବି ଦଣ୍ଡ, ଏ ଅଧ୍ୟାୟ ଏଥିରେ ସରିଯିବ, ଏହାର ପରେ ପଠେଇଦେବେ କାହାକୁ, ଏ ତ ଚାଲିଗଲା ଅଶ୍ୱତ୍ଥାମା, ପାଞ୍ଚ ପୁତ୍ରକୁ ବର୍ତ୍ତମାନ ସଂସ୍କାର କରାଯିବ, ପାଣ୍ଡବମାନେ ସବୁ ଯିବେ, ମହାଭାରତ ଯୁଦ୍ଧ ସରିଗଲା, ଏଣେ କୁଳର ପ୍ରଦୀପ, ଏ ଦୁଷ୍କୁଳ ଦୁଷ୍କୁଳର ପ୍ରଦୀପ ଲିଭିଗଲା, କିଏ ଦୁର୍ଯ୍ୟୋଧନ, ଏଣେ ଏ ପାଞ୍ଚ ପୁତ୍ର ଚାଲିଗଲେ, ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଯାଉଛନ୍ତି ଗଙ୍ଗାରେ ଜଳ ଦେବେ, ସ୍ତ୍ରୀମାନେ ଯାଉଛନ୍ତି ସମସ୍ତେ କ୍ରନ୍ଦନ କରିକରି ଯାଉଛନ୍ତି, ପାଣ୍ଡବମାନଙ୍କର କୌରବମାନଙ୍କର ସ୍ମରଣ ସବୁ ଆସୁଛି, ସମସ୍ତେ ଏମିତି କାନ୍ଦି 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 ଯାଉଛନ୍ତି, ଏବଂ ଧୌମ୍ୟ ବ୍ୟାସ ବଡ଼ ବଡ଼ ମୁନି ଋଷିମାନେ ସବୁ ସମସ୍ତଙ୍କ ନାଁ କହୁଛନ୍ତି, ଏମାନେ ସବୁ ଜଳ ଗଙ୍ଗା ଜଳ ଅର୍ପଣ କରୁଛନ୍ତି, ପିଣ୍ଡ ଅର୍ପଣ କରୁଛନ୍ତି, ଏ ସମୟରେ କୁନ୍ତୀଙ୍କର ସ୍ମରଣ ଆସିଗଲା କାହା ପ୍ରତି, କର୍ଣ୍ଣ, ସେ କର୍ଣ୍ଣ କେବେ ଭୁଲି ପାରିନଥିଲେ, କର୍ଣ୍ଣର ଏତେ ସୁଗୁଣ, ଏତେ ସୁଗୁଣ କର୍ଣ୍ଣ, ଆଉ କୁନ୍ତୀ କାହାକୁ କହିବି ପାରୁନଥିଲେ ଯେ ସୂର୍ଯ୍ୟଙ୍କ ପାଖରୁ ମୁଁ ଏ ପୁତ୍ରଟି ପ୍ରାପ୍ତ ହେଇଛି ବୋଲି, ସେତେବେଳେ ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିର ପୁତ୍ରଟିକୁ ଏ ତୁମେ କର୍ଣ୍ଣଙ୍କ ନାମରେ ଜଳଦାନ କର, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇଗଲେ, କିଏ ଯୁଧିଷ୍ଠିର, କାହିଁକି ସେ ଆମର କ'ଣ, କହିଲେ ଆମ ବଂଶ ତରଫରୁ ତୁମେ ଜଳଦାନ କର, ସିଏ ମୋର ପୁତ୍ର, ସିଏ ମୋର ପୁତ୍ର, ତୁମର ବଡ଼ ଭାଇ, ଯୁଧିଷ୍ଠିର ମହାରାଜ କ୍ରୋଧିତ ହେଇଗଲେ ମାଙ୍କ ଉପରେ, ସେ କେବେ କ୍ରୋଧ ହୁଅନ୍ତିନି, କ୍ରୋଧିତ ହେଇଗଲେ,
କହିଲେ ମା ଆପଣ ଯଦି ପ୍ରଥମରୁ ମୋତେ ଏକଥା କହିଥାନ୍ତେ ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ମୁଁ ବିନା ଯୁଦ୍ଧରେ ମୋର ଭାଇ କର୍ଣ୍ଣଙ୍କୁ ମୁଁ ସିଂହାସନ ଦେଇଥାନ୍ତି, ଦ୍ରୌପଦୀ ତାଙ୍କର ଦାସୀ ହେଇଥାନ୍ତା, ମୁଁ ଦାସ ହେଇଥାନ୍ତି। ମା ଆପଣ ଏ ଅନର୍ଥର ମୂଳ କାରଣ ହେଲେ। ମୁଁ ଆଜିଠୁ ଅଭିଶାପ ଦଉଛି, ନାରୀମାନେ ତାଙ୍କ ଅନ୍ତରର କୌଣସି କଥାକୁ ଲୁଚେଇକି ରଖିପାରିବେନି। ଏଇଟା ଯୁଧିଷ୍ଠିର ମହାରାଜଙ୍କର ଅଭିଶାପ ରହିଲା ନାରୀ ସମାଜ ପ୍ରତି। ସମସ୍ତେ ଏଭଳି ଗଙ୍ଗାରେ ଜଳଦାନ ଦେଇକି ଫେରିବେ, ଫେରିଲା ବେଳେ ପୁଣି ବିପଦ ଆରମ୍ଭ, ପୁଣି ଆଶ୍ରୟ ଦୃଢ଼, ଆଶ୍ରୟ କଥା ପଡିଥିଲା, ପୁଣି ଆସିଲା ବେଳକୁ ସେଇ ଦ୍ରୋଣପତ୍ର ସତ୍ତା ମା କହିବ ଆଚ୍ଛା ମୋ ମୁଣ୍ଡରୁ ମଣି ନେଇଗଲେ ତ, କିନ୍ତୁ ମୁଁ ମୋର ବ୍ରହ୍ମାସ୍ତ୍ର କଣ ଚାଲିଯାଇଛି କି? କହିଲା ଏଇ ପାଣ୍ଡବ ବଂଶର ଆଉ କିଏ ସନ୍ତାନ ରହିଲା? ଅଭିମନୁଙ୍କର ପୁତ୍ର, ଅଭିମନୁଙ୍କର ପତ୍ନୀ ଉତ୍ତରାଙ୍ଗ ଗର୍ଭରେ ଅଛନ୍ତି କିଏ? ପରୀକ୍ଷିତ। ପୁଣି ବ୍ରହ୍ମାସ୍ତ୍ର ଚାଲିଲା। ଦେଖ କିଭଳି ସର୍ପ ସ୍ୱଭାବରେ ଭଗବାନ ପ୍ରସ୍ତୁତ ହେଇଗଲେଣି, ସବୁ କାମ ସରିଗଲାଣି, ଯୁଧିଷ୍ଠିର ମହାରାଜ ରାଜା ହେଲେଣି, ପୁଣି ଭଗବାନ ରଥ ଉପରେ ଅଛନ୍ତି, ପ୍ରବେଶ କଲେ ଉତ୍ତରାର ଗର୍ଭକୁ, ଏଣେ ବିଦ୍ୟମାନ ଅଛନ୍ତି, ଉତ୍ତରାର ଗର୍ଭକୁ ପ୍ରବେଶ କଲେ। ଗୋଟିଏ କନୁଷ୍ଠି ଏଇ କାନିଆଙ୍ଗୁଠି ପରିମାଣ ରହି ଶଙ୍ଖଚକ୍ର ଗଦା ପଦ୍ମ ଧରି ସେ ବ୍ରହ୍ମାସ୍ତ୍ରକୁ ନିଷ୍ଫଳ କଲେ। 9 ମାସ ଜଗିକି ବସିଲେ, କାଳେ ଏ ଦ୍ରୋଣପୁତ୍ର ଅଶ୍ୱତ୍ଥମା ଏଣେ ଦ୍ୱାରକାକୁ ପଳେଇ ଗଲେଣି, ଏଣେ ସଂସାର ସବୁ କାମ ଚାଲିଛି, ଏଣେ ଭଗବାନ ଅଛନ୍ତି। ଇ ତ ଭଗବାନ କୁହାଯାଏ, ଭଗବାନ କିଏ? ଯେମିତି ଆମେ ଏଇଠି, ଆପଣ ଏଇଠି ବସୁଛନ୍ତି, ଯୋଉମାନେ ଆପଣ ଏଇଠି ବସୁଛନ୍ତି ଆପଣ ଘରେ ନାହାନ୍ତି, କିନ୍ତୁ ଭଗବାନ ସବୁଆଡେ ପ୍ରେଜେଣ୍ଟ, ଓମ୍ନି ପ୍ରେଜେଣ୍ଟ। ଗୋଲକେବ ନିବସତି ଅଖିଲାତ୍ମ ଭୂତ, ସେ ବୈକୁଣ୍ଠରେ ଗୋଲକର ରହୁଛନ୍ତି, ସବୁ ଜୀବ ଅନ୍ତର ଅଛନ୍ତି, ସେ ତ ଭଗବାନ। ଆମେ ଆମ ଅଫିସରେ ଥିଲେ ଘରେ ନଥିବା, ଘରେ ଥିଲେ ଅଫିସରେ ନଥିବା, ଭଗବାନ ତାଙ୍କ ଅଫିସ ଡ୍ୟୁଟି କରୁଛନ୍ତି, ଘର ଡ୍ୟୁଟି ବି କରୁଛନ୍ତି, ଏସବୁ ଜୀବ ଅନ୍ତର ରହିଛନ୍ତି, ବୈକୁଣ୍ଠକୁ ଚାଲିଛନ୍ତି। ଏଣେ ଉତ୍ତରାର ଗର୍ଭରେ ବସିଲେ 9 ମାସ ପରୀକ୍ଷିତ ପାଖରେ ରହି ଜଗିକି ରହିଲେ, ଏଣେ ଦରକାର ସବୁ କାର୍ଯ୍ୟ ଚାଲିଛି। କେବଳ ଏତିକି ନାହିଁ, ପୁଣି ପାଣ୍ଡବମାନଙ୍କୁ ଯେଉଁ ସମୟରେ ଉତ୍ତରାର ଗର୍ଭକୁ ମାରିଲେ ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା, ସେହି ସମୟରେ 5ଟି ସ୍ୱର ଛାଡ଼ିଲେ କାହା ପ୍ରତି? ପାଣ୍ଡବମାନଙ୍କୁ। ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ଅର୍ଜୁନଙ୍କ ଦ୍ୱାରା ସେ ଅସ୍ତ୍ରକୁ ସବୁ ନଷ୍ଟ କଲେ, ଉତ୍ତରାର ଗର୍ଭରେ ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ଦେଲେ। ତାପରେ ପୁଣି କୁନ୍ତି ସ୍ତୁତି ଆସିଯିବ, କୁନ୍ତି ମହାରାଣୀ ସ୍ତୁତି କରିବେ, ଭଗବାନ କିଛି ଦିନ ଦ୍ୱାରକାରେ ରହିଯିବେ, ରହିକି ପରେ ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ପୁଣି ଚାଲିବେ, ଦ୍ୱାରକାକୁ ପ୍ରବେଶ କରିବେ। ଅତି ସୁନ୍ଦର, ଦ୍ୱାରକାବାସୀମାନେ ଚାହିଁକି ରହିଛନ୍ତି ଭଗବାନ ଏତେ ଦିନ ହେଲା କାହିଁକି ଆସୁନାହାନ୍ତି, ବହୁତ ସୁନ୍ଦର ସ୍ତୁତି ଆସିବ। ତେବେ କହିବାର ସାର୍, ଏଠି କଥାକୁ ମୁଁ ବିଶ୍ରାମ ଦେବା ପୂର୍ବରୁ 5 ମିନିଟ୍ ଆପଣମାନଙ୍କୁ ଏ ସାର୍ କଥାଟି କହିବି। ପ୍ରଥମ ଦିନ ଯେଉଁ ଆରମ୍ଭ ହେଇଥିଲା, ଯେ ଜଣେ ଧନୀ ମାନୀ ଜ୍ଞାନୀ ବା ସଂସାରରେ ଯେତେ ବଡ଼ ବ୍ୟକ୍ତି ହେଲେ ବି ସେ ଭଗବତ ଆଶ୍ରୟ ନ କଲେ ତାର ଅବସ୍ଥା ଦୁର୍ଯ୍ୟୋଧନ ଭଳି ହେବ। କିନ୍ତୁ ଅନ୍ୟ ପକ୍ଷରେ ଧନ ଜ୍ଞାନ ବା ତଥାକଥିତ ସଂସାରିକ ବସ୍ତୁ ନିକଟରେ ନଥିଲେ ବି ଯେଉଁ ବ୍ୟକ୍ତି ଭଗବତ ଆଶ୍ରୟ କରିଛି, ଯେଉଁମାନେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ଆଶ୍ରୟ କରିଛି, ତାର ଜୀବନରେ ତଥାକଥିତ ଦୁଃଖ ଗୁଡ଼ିକ ପ୍ରତୀୟମାନ ହେଲେ ବି ସେ ଦୁଃଖ ଗୁଡ଼ିକ ବୈକୁଣ୍ଠକୁ ଯିବା ପାଇଁ ପାହାଚ, ସେଥିରେ ସେ ଅଧିକ ଭଗବାନଙ୍କ ପ୍ରତି ତାର ଆସକ୍ତି ବଢ଼େ ଏବଂ ସଫଳତା ସେ ଲାଭ କରେ ଜୀବନରେ। ତାର ଜୀବନ ପାଣ୍ଡବମାନଙ୍କ ଭଳି ବିଜୟର ଜୀବନ ହବ, ଯେତେ ପ୍ରକାର ବିପଦ ଆସିଲେ ବି ସେ ତାକୁ ଫୁତକାରରୁ ଉଡ଼େଇ ଦେବେ, ଭଗବାନ ତାଙ୍କୁ ସୁରକ୍ଷା ଦେବେ। ତେଣୁ ଏଇ 4 ଦିନ ଏଇ ଭଗବାନଙ୍କ ଆଶ୍ରୟ ଉପରେ ହିଁ କୁହାଗଲେ। ଦେଖନ୍ତୁ କେତେ ବିପଦ ଆସୁଛନ୍ତି, କିନ୍ତୁ ପାଣ୍ଡବମାନେ କେବେ ନିଜର ବୁଦ୍ଧି ବଳ ଏଗୁଡ଼ିକୁ ପ୍ରୟୋଗ କରିନାହାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦୁର୍ଯ୍ୟୋଧନ ଭଗବାନଙ୍କ ଉପରେ ଆଶ୍ରୟ ନ କରି ତାର ବୁଦ୍ଧି ବଳକୁ ପ୍ରୟୋଗ କରିଛି, ଯତୁଗ୍ରହ ସ୍ୱତନ୍ତ୍ର ନିର୍ମାଣ କରିଛି ନିଜ ବୁଦ୍ଧିରେ, ବାରଣାବନ୍ଧୁକୁ ପଠେଇ ଯେତେ ପ୍ରକାର ସବୁ କାମ କରିଛି, ଦୁର୍ବାସଙ୍କୁ ଯାହା କୁହନ୍ତି ପ୍ରସନ୍ନ କରିକି, କପଟରେ ପ୍ରସନ୍ନ କରିକି ପଠେଇଛି। କହିଲା ଆମେ ସିନା ମାରିଲେ ଅସ୍ତ୍ରଶସ୍ତ୍ର ଦ୍ୱାରା ତାଙ୍କୁ ଖୋଜି କେଉଁଠି ପାଇବୁ ନ ପାଇବୁ, ଦୁର୍ବାସା ତ ସର୍ବଜ୍ଞ ଋଷି ନା, ସିଏ ସନ୍ତୁଷ୍ଟ ହେଇଗଲା ମାନେ ମୋର ସେବାରେ, ସିଏ ବ୍ରହ୍ମ ଅଭିଶାପରେ ମାରିବେ ପାଣ୍ଡବମାନଙ୍କୁ, ବ୍ରହ୍ମ ଅଭିଶାପ ପାଣ୍ଡବ ପ୍ରତି ଲାଗିବ, ମୁଁ କାହିଁ ମାରିବି? ସାଧୁମାନଙ୍କର ଶକ୍ତି ପରାସ୍ତ ହେଲା ପାଣ୍ଡବମାନଙ୍କ ନିକଟରେ ଦୁର୍ବାସା। ଭଗବାନ ଯାହାକୁ ଆଶ୍ରୟ ହେବେ
তুমি তো মারিবে যারে কে তারে রাখিতে পারে তুমি তো মারিবে যারে কে তারে রাখিতে পারে সব ইচ্ছা ভগবান যাহাকু মারিবা ইচ্ছা করে তাকে সংসারে কে রক্ষা পাই কে রক্ষা করে পারবে আগবান আশ্রয় করে দিয়া ভক্ত কে মারিবা ইচ্ছা কলে সে মারি পারবে আগবান যাহা মারিবা ইচ্ছা করে ভগবান ইচ্ছা দুর্যোধন মৃত্যু হব হল যেকোন উপায় সে মৃত্যু বন্ধ করতে চাইলে বন্ধ করে পারে অন্য পক্ষে দুর্যোধন যেকোন উপায় পাণ্ডব মানুষ মারিবা চাহুলা কিন্তু মারি পার কী না আপনার সবুজীব অন্তর রহিলে বি আপনার স্পেশাল যা স্বতন্ত্র ঘর হচ্ছে তব বাস ভকত অন্তরে ভক্তর অন্তরে আপনার স্বতন্ত্র বাস করেন সবুজীব অন্তরে ভগবান পরমাত্মার উপরে অংশ রূপে রয়েছেন কিন্তু ভক্ত হৃদয়ের ভগবান শ্রীকৃষ্ণ স্বয়ং লীলা করেন সে স্থান ছাড়ি সে যাবে ভগবান আশ্রয় কলে জীবন পূর্ণতা প্রাপ্তি হব জীবনের নলে অপূর্ণতা অপূর্ণতা হি রহিযিব তেণু কলিযুগের আমি ভগবান আশ্রয় কেমতি করা জন প্রশ্ন করে পে কেমতি তো ভগবান কোণ দেখুছি ভগবান কেমনি অনেক ভগবান আর জীব ভিতরে গোটি মাধ্যম অনেক ভগবান ভগবান নাম আশ্রয় ভগবান আর জীব জীব বৈকুণ্ঠক জীব ভগবান অনেক বৈকুণ্ঠে জীব অ সকুণ্ঠ জগতের কিন্তু গোটিয়ে জিনিস গোটিয়ে মাধ্যম এই ভগবান নাম পুঁ নাম এই জুহারে যে জুহা এ পাপ কর্ম করুছে যে জুহা আমি নর্কু নব যে জুহাপাই সংসার আমি কষ্ট পাচ্ছে সংসারের দশা কেবল জুহাপাই হয়েছি কী না সুলভম ভগবত নামম জুহা চ বশবর্তিনী তথাপি নরকম জানি কি আশ্চর্য মতপরম সংসার আশ্চর্য কোণ আছে এটা গোটে বড় আশ্চর্য মনিষ জন্ম তা ভিতরে জুহা পাইছেন আর সুলভম ভগবত নামম কথা কয়া হলে পয়সা দরকার নাম করিয়া পয়সা দরকার আপনার কথা হচ্ছেন বর্তমানে পয়সা দিয়ে কথা হচ্ছেন মোবাইল সংসারের কথা এই জুহা দ্বারা অলগা কিছু কথা কয়া হলে পয়সা দরকার কিন্তু ভগবান নাম করলে পয়সা দরকার না পুরো ভগবান নামটা ন মিলন্তা কি এটা সুলভ সব স্থান সব দেশ সবু স্থান সবু দেশের উচ্চারণ করি হব স্ত্রী হোক পুরুষ হইত নিচ জাতি লোক হইত যে বি হইত বিলের বাড়িতে সবুজ নাম করি হব কিন্তু তথাপি নরকম জানি এ সংসারে বড় আশ্চর্য লোক ভগবান নাম সুলভ জিহারে জিহারে সবু কথা কুমার আলিযুগের নাম হচ্ছে একমাত্র ধর্ম
हरेर नाम हरन नाम केवलम कलौ नास्तेव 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 गति अन्यथा अलग गति किसी ना तथा लोक नरक जा नाम सब अच्छा प्रभु तुमी जीवे रम चिंता करी प्रभु तुमी जीवे रम चिंता करी कली काले नाम संगे स्वयं धर्म प्रचारिल नाम संकीर्तन युग धर्म प्रचारिल नाम संकीर्तन मुख्य पथे जीव पाए कृष्ण प्रेम नामेर स्मरण आर नाम संकीर्तन नामेर स्मरण आर नाम संकीर्तन एई मात्र धर्म जीवा करिवे पालन एई मात्र धर्म जीवा सर्व वेदे बोलेगा हरि नाम सर सर्व वेदे बोलेगा हरि नाम सर पाइबे परमा प्रीति आनंद पार पाइबे आनंद पार सबु वेदर सार है हरिनाम पंड मान नाम को आश्रय कर भगवान को पाई भगवान को आश्रय कर साक्षात आश्रय आम तो पांड भाई सौभाग्यवान नुहति कली युगर नामाश्रय नाम कर प्रभु को दर्शन मिल कली युगर गोटे धर्म सत्य ध्यान त्रेतयारे यज्ञ द्वापर अर्चन कली युगर नाम एकली जुगे नामसार भजन श्रीकृष्ण पयर एबिनु अन्य गति ना उड़िया भागवत शुण सृजने मन दे ब्राह्मण आदि चारि वर्णे तरीबि नाम संकीर्तन चारिवर्णर लोक ये नाम संकीर्तन करके उद्धार है आपको अंध भाव ग्रहण करा दरकार विचार करा दरकार जो शास्त्र आण कली युग नाम छड़ा उद्धार रास्ता किसी ना कली युग केवल नाम आधारा सुमरी सुमरी नर उतर ही पारा तुलसीदास कह केवल नाम नाम महिमा कल आम तो ये पांचटर हम बोधे पांचटर पेंडल प्रोग्राम चार आरंभ हम भजन कीर्तन प्रवचन भी हम नाटक भी हम देखिए कल अजामिल अजामिल कल कि पढ़ते दुई दिन भितर हम नारायण नाम कर बहुत सुंदर नाटक मायापुर आम भक्त मैंने आसुच्च पेंडल प्रोग्राम दुई दिन हम आपण मैंने समस्त डाक आनी देखिए नाम महिमा कि अजाम बेले पापी थी पुत्र नाम नारायण डाक प्रभु को प्राप्त है नाम महिमा दुई दिन काली पर दिन दुई दिन प्रोग्राम हम आपस्ते आसवे आज जो मैंने नाम करने चाहते आमर ये भक्त मान भी रोचे आधा गोविंद भोजनालय से प्रभु रोचे भी माली अच्छी आपली ने नाम करेंगे आम आपन को एम भावतुनि बहुत लोग भय कर गोटे निर्दिष्ट संकीर्ण प्रथाटा नुहे नाम आपण करिए आपण परिवार सुखर रही है आपण सुखर रही है आम जो आप पैसा पत्र नबू आप चेलाइज आज गोटे असुविधार पड़े ना आप प्रभु को प्राप्त हूँ आप जीवन अनुभव करूँ नाम प्रभु केमती आप कृपा कर सत्मार्ग जा समय ना लोक मान पचार गीता पढ़ गीता पढ़ाई मतलब समय ना नाम करने समय ना यदि भगवान कम करने समय ना पाप करने समय आस सत्कर्म करने समय खोजिक पाने कि असत्कर्म कहीं लगे
ଘଣ୍ଟା ଘଣ୍ଟା ସମୟ ଟିଭି ଦେଖିବାରେ ପେପର ପଢ଼ିବାରେ ପର କଥା ଆଲୋଚନା କରିବାରେ ନଷ୍ଟ କରିଦେଉଛି, ଯାହାର ମୂଲ୍ୟ କିଛି ନାହିଁ, ହୃଦୟକୁ ଦୂଷିତ କରୁଛେ। କିନ୍ତୁ କିଛି ସମୟ ତ କାଢ଼ିକି ସକାଳେ ସନ୍ଧ୍ୟାରେ ବସିକି ଟିକେ ନାମ କରିନେବା, ସଂସାର ଲୋକ କେତେବେଳେ କ'ଣ ହବ, ବୁଢ଼ା ହେଲା ପର୍ଯ୍ୟନ୍ତ କିଏ ବଞ୍ଚିଛି କି ସଂସାରରେ, କାହାର ନିଶ୍ଚିତତା ଅଛି? ବୁଢ଼ା ହେଲେ ଯେ ମରିବା ଏମିତି ଯଦି ନିୟମ ଥାନ୍ତା ତାହେଲେ ବୁଢ଼ା ବୟସକୁ ଭଜନ କରନ୍ତୁ। ନିୟମ ଭଗବାନ ବନିନା ଯେ ବୁଢ଼ା ବୟ ହେଲେ ମରିବ ଜଣେ, ନା ଏଠି କିଛି ନିୟମ ନାହିଁ, ବଞ୍ଚିବାର ଏଠି କିଛି ନିୟମ ନାହିଁ। ଏତିକି ଦିନ ବଞ୍ଚିଗଲେ ଏଇଟା ଆଶ୍ଚର୍ଯ୍ୟ, ସଂସାରରେ ମରିବାଟା ଏଠି ଆଶ୍ଚର୍ଯ୍ୟ ନାହିଁ, ବଞ୍ଚିବାଟା ଆଶ୍ଚର୍ଯ୍ୟ, ବଞ୍ଚିବାଟା ଜଗତର ଆଶ୍ଚର୍ଯ୍ୟ। ଜମାଲପୁରରେ ପ୍ରବଚନ ହେଉଛି, ସେ ଲୋକ ଘର ପାଖରେ ପ୍ରବଚନ ହେଉଛି, ସେ ନଡ଼ିଆ ଗଛକୁ କାଟୁଛି, ସେ ଡାଳ ପଡ଼ିଲା, ସେ ସେଇଠି ଗଲା, ସେଇ ସନ୍ଧ୍ୟାବେଳେ ଆମେ ଆଇଲା ସେଠି ପୋଡ଼ା ହେଉଛି ବାପମାର ଗୋଟିଏ ପୁଅ। କ'ଣ ଆପଣ କହିବେ, ଏଠି ବଞ୍ଚିବାଟା ଆଶ୍ଚର୍ଯ୍ୟ ନା ମରିବାଟା ଆଶ୍ଚର୍ଯ୍ୟ? ମରିବାଟା ଆଶ୍ଚର୍ଯ୍ୟ ନାହିଁ, ସମସ୍ତେ ମୃତ୍ୟୁ, ଏଇଟା ମୃତ୍ୟୁ ଜଗତ, ଯେକୌଣସି ସମୟ ମରଣ ହେଇଯିବ, ମରଣକୁ ଆଉ କଳିଯୁଗ ଲୋକ ତ ମରଣକୁ ପକେଟରେ ଧରିକି ବୁଲୁଛନ୍ତି, କେତେବେଳେ ମରଣ ହେଇଯିବ, କାରଣ ପକେଟ କ'ଣ ବୁଝିପାରୁଛନ୍ତି କି, ଗାଡ଼ି ଧରିକି ଚାଲ, କେତେବେଳେ କୁଆଡ଼େ ଆକ୍ସିଡେଣ୍ଟ ହେଇ, କ'ଣ କହିବେ ଆପଣ? ଭଗବାନଙ୍କୁ ଆଶ୍ରୟ କରିଥିଲେ ଆଜ୍ଞା ବିପଦରୁ ବଞ୍ଚିଯିବେ, ପାଣ୍ଡବମାନଙ୍କ ଭଳି ଆଶ୍ରୟ ଦରକାର, ଆହୁରି ନାମ ଯେତିକି ସମୟ ମିଳୁଛି ଟିକେ ସଦାଚର ହେଇ ଆମିଷ ନିଶା ଏଗୁଡ଼ିକ ଖାଆନ୍ତୁ ନା, ପାନ ବିଡ଼ି ସିଗାରେଟ୍ ଏଗୁଡ଼ିକ ଛାଡ଼ି, ହରିଶ୍ଚନ୍ଦ୍ର ଜେନା ସେ ପ୍ରଶ୍ନ କରିଛନ୍ତି, ହଁ ପ୍ରଶ୍ନ ତାଙ୍କର ହେଉଛନ୍ତି, ଆମେ ଚତୁର୍ଭୁଜ ନାରାୟଣଙ୍କୁ ସ୍ମରଣ କରିବା ଅଥବା ବେନିହସ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ ହୃଦୟରେ ସ୍ମରଣ କରିବା? ଭଗବାନ ଆପଣ ଏଇଠି ତ ଶୁଣିଲେ ସାଙ୍ଗେ ସାଙ୍ଗେ, ଭଗବାନ ଦ୍ୱିଭୁଜ ଥିଲେ ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ହେଇଗଲେ, ତେଣୁ ଭଗବାନଙ୍କର ଇଷ୍ଟ ଇଷ୍ଟମାନ ଯେମିତି ହନୁମାନଙ୍କୁ ପଚରାଗଲା, ଭଗବାନ ଡକେଇଲେ ଭୀମସେନ ଦ୍ୱାରା, ଭୀମସେନ ଯାହା ହନୁମାନଙ୍କୁ ଡାକିକି ଆଣିଲେ, ଦରକାର ପଠେଇଲେ ଗରୁଡ଼ଙ୍କୁ ପଠେଇଲେ, ଦୁଇଟା ଲୀଳା ଅଛି, କିଏ ଭୀମସେନ କୁହନ୍ତି କିଏ ଗରୁଡ଼ କୁହନ୍ତି, କହିଲେ ଗରୁଡ଼ ତୁମେ ଯାଅ ହନୁମାନଙ୍କୁ ଡାକିକି ଆଣିବ, ଇଏ ଯାଇକି ଡାକିଲେ, କହିଲେ ଯାହା ଗୋଟେ ବୁଢ଼ା ମାଙ୍କଡ ବସିଛି ସେ ତୁମେ ଡାକିକି ଆଣିବ। ଏ ମହାଭାରତ ଯୁଦ୍ଧର ପୂର୍ବ ଘଟଣା, ନେଲାବେଳକୁ ହନୁମାନ ବସିଛନ୍ତି, ସେ ମୋଟେ ଶୁଣୁନାହାନ୍ତି, ଡାଳ ପତ୍ର ଫୁଲ ସବୁ ଖାଉଛନ୍ତି ବସିଛନ୍ତି, ହେଲେ ଏ ଗରୁଡ଼ଙ୍କର ଭାରି ଗର୍ବ ଅଛି ତ, ଏ ପ୍ରଭୁ ଡାକୁଛନ୍ତି, ନା କିଏସ୍ କୋଉ ପ୍ରଭୁ, ନା କୃଷ୍ଣ ଡାକୁଛନ୍ତି, ମୋଟେ ଶୁଣିଲାନି, ଲାଞ୍ଜରେ ଗୋଟେ ପାର ପିଟିଲା ଆଜି ପଡ଼ିଲେ ଗରୁଡ଼ ଦରକାର, ଭଗବାନ କହିଲେ କିରେ କ'ଣ କିରେ ଡାକିଲୁନୁ, ଏହାର ଗର୍ବ ଥିଲା ତ ଗର୍ବକୁ ଭାଙ୍ଗିଲେ, କହିଲେ ଡାକିଲୁନୁ ହନୁମାନଙ୍କୁ, କହିଲେ ଆଜ୍ଞା ଡାକିମି କ'ଣ, ମୁଁ କହିଲି ପ୍ରଭୁ ଡାକୁଛନ୍ତି ଆଉ କୃଷ୍ଣ ଡାକୁଛନ୍ତି ବୋଲି କହିଲା ବେଳେ ଗୋଟିଏ ପାର ପିଟିଲେ ଏଠି ଆସି ପଡ଼ିଛି, ରେ ହୁଣ୍ଡା ତୁ କୃଷ୍ଣ କହିଲେ କ'ଣ ସେ ବୁଝିବ କି, ଆରେ ତୁ ଯାହା କହିବୁ ଯା ରାମ ଡାକୁଛୁ ଯାହା କହିବୁ, ନାଇଁ କହିଲେ ଆଜ୍ଞା ପ୍ରଭୁ ଶ୍ରୀ ରାମ ଡାକ, କହିଲେ କ'ଣ ରାମ ଡାକୁଛନ୍ତି, ଗରୁଡ଼ ଆସିବା ପୂର୍ବରୁ ଆସିକି ପହଞ୍ଚିଗଲେଣି, ଭଗବାନ ଜାଣିଦେଇଛନ୍ତି ଇଏ ମୋର କୃଷ୍ଣ ରୂପ ଫୃଷ୍ଣ ରୂପ କିଛି ମାନିବନି, ମୁଁ ସେଇ ରାମ, ଭଗବାନ ରୁକ୍ମିଣୀଙ୍କୁ ସାଙ୍ଗେ ସାଙ୍ଗେ କରିଦେଲେ, କହିଲେ ଏ ସୀତା ହୁଅ ବର୍ତ୍ତମାନ ଆଉ ସମୟ ନାହିଁ, ସୀତା ହୁଅ, ବଳରାମଙ୍କୁ କରିଦେଲେ ଲକ୍ଷ୍ମଣ ବସିଗଲେ, ଦେଖିଦେଲା ପ୍ରଣାମ, ଶ୍ରୀନାଥ ଜାନକୀ ନାଥ ଭେଦ ପରମାତ୍ମନି ମମ ଜୀବସ୍ୟ ଜୀବନମ ରାମ ରାଜୀବ ଲୋଚନ, ପ୍ରଭୁ କାହିଁକି ଯଦି ଅଲଗା କେହି ବାନର ମାନେ ନାହାନ୍ତି, କାରଣ ବିଭୀଷଣ ନାହାନ୍ତି, ଏଇଟା ବୋଧେ ଅଯୋଧ୍ୟାପୁରୀ ନୁହେଁ, ଇଏ ଅଯୋଧ୍ୟାପୁରୀ ନୁହେଁ ତ, ଦେଖିଲେ ଆରେ ଇଏ ଦ୍ୱାରକାପୁରୀ, ଇଏ ଦ୍ୱାରା ଇଏ ଅଯୋଧ୍ୟା, କାହିଁ କପି ମାନେ କେହି ନାହାନ୍ତି, ବିଭୀଷଣ ନାହାନ୍ତି, କାହିଁ ତ ଏଇ ମୋତେ ଦରବାର ରାମ ଦରବାର ଭଳି ଲାଗୁନି, କହିଲେ ଓ ଇଏ ଅଯୋଧ୍ୟା ଦରବାର, ଇଏ ଦ୍ୱାରକା ଦରବାର, କହିଲେ ପ୍ରଭୁ ଆପଣ ହିଁ ଭଗବାନ, ଶ୍ରୀନାଥ ଜାନକୀ ନାଥ ଅଭିର ପରମାତ୍ମାନି, ଶ୍ରୀଙ୍କର ନାଥ, ଲକ୍ଷ୍ମୀଙ୍କର ନାଥ, ସତ୍ୟମହାଙ୍କର ନାଥ ଯିଏ, ଜାନକୀଙ୍କର ନାଥ ସିଏ, କିନ୍ତୁ ଅଭିର ପରମାତ୍ମାନି ଉଭୟ ପରମାତ୍ମା, କିନ୍ତୁ ପ୍ରଭୁ ମୋତେ କ୍ଷମା କରିବେ, ମମ ଜୀବସ୍ୟ ଜୀବନ ରାମର ଆଜୀବ ଲୋଚନ, ମୋ ଜୀବନରେ ଜୀବନ ହେଉଛନ୍ତି ରାମ, ଆପଣଙ୍କର କ'ଣ ଆଦେଶ କୁହନ୍ତୁ, କହିଲେ ହନୁମାନ ବା ରାମ ଅବତାର ତୁମକୁ ଦେଖେଇଲି, ଏଥିପାଇଁ ମୁଁ ରାମ ଅବତାର ତୁମର ଋଣକୁ ଶୁଝିନି, ଅର୍ଜୁନଙ୍କ ପ୍ରତିକାର ରହିବ, କହିଲା ରହିବା ପ୍ରଭୁ କିଛି ଅସୁବିଧା ନାହିଁ, ଆପଣ ତ ସେଇ ରାମ ଆଉ, କିନ୍ତୁ ମୋତେ ଆପଣ ଯେଉଁ କ୍ଷମା କରିବେ, ଯେଉଁ ବାଡ଼େଇଲେ ଗୋଟେ ପାହାଡ଼ ଯେଉଁ ଗରୁଡ଼କୁ, ଏଇଥିପାଇଁ ମୋତେ କହିଲାନି ରାମ କଥା, ଆପଣଙ୍କ ନାଁ କହିଲା, ମୁଁ କ'ଣ ରାମଙ୍କ ଛଡ଼ା କିଛି ଜାଣେ କି, ଭଗବାନ ନେ କିନ୍ତୁ ନିଷ୍ଠା, ଯେ ଦ୍ୱିଭୁଜ ମୁରଲୀଧାରୀ କୃଷ୍ଣଙ୍କୁ ହୃଦୟରେ ଚିନ୍ତା କରିବ, ସେ ଗୋପଲୀଳାରେ ପ୍ରବେଶ କରିବ, ନିଷ୍ଠା, ସେଇ କୃଷ୍ଣ ଚତୁର୍ଭୁଜ ହେଇଛନ୍ତି, କିଏ ବିଶ୍ୱ ରୂପରେ ପୂଜା କରୁଛି କୃଷ୍ଣ, କିଏ ବାଲ ଗୋପାଳ ମୁକୁନ୍ଦ ରୂପରେ ଦେଖୁଛନ୍ତି, ନା ଭକ୍ତମାନେ ଆମର ବାଳ ଗୋପାଳ ରଖିଛନ୍ତି, କିଏ ରାଧାକୃଷ୍ଣ ରଖିଛନ୍ତି, ନିଷ୍ଠାରେ
ছেনা দিয়ে মিঠা মিশি গলা বেলু সেটা হচ্ছে কোণ রসগোল্লা আগে গোলাপজামু সে সব ছেনা চিনি পাগ ছেনা গজা টেস্ট অলগা কিন্তু জিনিস এক যে যার যা কল তার তৈরি কল পাইলা ভগবান সে ভজন করা যার যে নিষ্ঠা প্রভু মু চতুর্ভুজ রূপে রহলে আপনার চতুর্ভুজ রূপে পূজা কলে মতো ভালো লাগুচি সেইটি রয়ে তার সে নিষ্ঠা স্থির হবে সেটা চিন্তা করি যে মুড়ি ঋষি মানে বিদুর মৈত্রী যে সম্বাদ সব আছে তা স্ব স্ব নিষ্ঠা হিসাবে সে কেছেন যে রামকু ভজন করে পারা জগন্নাথ ডাকিলা সে তো বিষ্ণু না তেমন এতে কিছু মতভেদ না আপনার অনুরোধ আপনার কালি দুই দিন আসবে চারিটা সময় আমার প্রোগ্রাম আরম্ভ বহু ভক্ত মানে শহে উপরে ভক্ত মানে আসছেন আর প্রবচন হব নাটক হব বিভিন্ন চলচ্চিত্র মাধ্যমে দেখা যাবে বিশ্বের কেমনি প্রচার করা যাচ্ছে আপনার যে চাহিবে গীতা ভাগবত নিয়ে টিকি অভ্যাস করুন পড়ুন গীতা টিকি পড়ুন ভাগবত পড়ুন ন বুঝি পারুন পড়ুন কামর লাগবে জীবনের বুঝি পারিবে পরে এর মূল্য কন শাস্ত্র পড়িবার মূল্য কন ভক্ত হলে বুঝি পারিবা হ্যাঁ আজ গীতা পড়িলি বলে প্রভু দয়ার কিছু বুঝি পারুছি জাঁ পারুছি প্রভু মতো সুরক্ষা দেলে আতিদিন কিন্তু নাম নিশ্চিত ভাবে গোটে মেলা দুই মেলা চারি মেলা পাঁচ মেলা যেতে অধিক নাম করি কারণ কলিযুগের নামরে হি তরিবা আছে উপায় না আর সদাচারী হয়ে নাম কলে অন্তর শুদ্ধ হব ভগবান প্রতি ভক্তি বড়ি তেমন এইটি কথা বিশ্রাম দেছি যদি মানে দোষ ত্রুটি কিছু থাকে আপনার আপনার সাধুগুণের ক্ষমা করবে প্রভু এই চারিদিন সুযোগ দেলে আমি ভগবান বিষয়ে শ্রবণ কলে জয় গ্রন্থর শ্রীমদ ভাগবতম কি প্রভুপাদজি মহারাজ কি জয় গৌর গোবিন্দ গোস্বামী শ্রীল গুরুদেব কি গৌর নিত্যানন্দ প্রভু কি অনন্ত কোটি বৈষ্ণব ভক্ত বৃন্দ কি সমবেত বৈষ্ণব ভক্ত বৃন্দ কি সমস্ত মঙ্গল আনন্দে একবার হরি হরি বল দুই মিনিট নাম কীর্তন হবে নাম কীর্তন পরে আপনার সমস্ত প্রসাদ নিয়ে যাবে।